I am thy portion here, charged with thy work. As thou myself, seated forever above, speak to my depths, O great and deathless voice. Command, for I am here to do thy will. The voice replied, remember why thou camest. Find out thy soul. Recover thy head self. In silence, seek God's meaning in thy depths. Then mortal nature change to the divine. Open God's door. Enter into his trance. Cast thought from thee, that nimble ape of light, in his tremendous hush, stilling thy brain. His vast truth wake within, and know and see. Cast from thee sense that veils thy spirit's sight. In the enormous emptiness of thy mind, thou shalt see the Eternal's body in the world. Know him in every voice heard by thy soul. In the world's contacts, meet his single touch. All things shall fold thee into his embrace. Conquer thy heart's throbs. Let thy heart beat in God. Thy nature shall be the engine of his works. Thy voice shall house the mightiness of his word. Then shalt thou harbor my force and conquer death. अनंत रूप धारिणी चराचरे विहारिणी स्मिते सदात्महारिणी नमामि मातृ देवतां नमामि मातृ देवतां सुमं Shankarim
ଆଜି ସନ୍ଧ୍ୟାର ବିଷୟବସ୍ତୁ ରହିଛି ଦି ରୋଲ୍ ଅଫ୍ ଇଣ୍ଡିଆ ଆଜ୍ ଗୁରୁ ଅଫ୍ ଦି ୱାର୍ଲ୍ଡ, ପୃଥିବୀର ବା ଜଗତର ଗୁରୁ ହିସାବରେ ଭାରତର ଭୂମିକା। ଗୁରୁଙ୍କର କାର୍ଯ୍ୟ ହେଉଛି ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ଜୀବନ ଚରାଚରମ ତତ୍ପଦଂ ଦର୍ଶିତଂ ଦିନ ତସ୍ମୈ ସୁଗୁରୁବେ ନମଃ। ଯେ ରିଏଲିଟି ଯେଉଁ ଆମେ ଯାହା ଦେଖୁଛୁ ୟା ପଶ୍ଚାତରେ ଏକ ବିରାଟ ଉପସ୍ଥିତି ରହିଛି, ଏକ ମହାନ ଉପସ୍ଥିତି ରହିଛି। ଆମ ଦୃଷ୍ଟିକୁ ଯିଏ ସେଆଡ଼କୁ ନେଇଯାଆନ୍ତି ତାଙ୍କୁ ଆମେ ଗୁରୁ ବୋଲି କହୁ, ତାଙ୍କୁ ହିଁ ଆମେ ପ୍ରଣାମ କରୁ। ଏଇଠି ଦୁଇଟା ବିଷୟ ହେଲା, ଗୁରୁଙ୍କୁ ଚିହ୍ନିବା, ତାଙ୍କ ଶରଣ ନେବା। ଦ୍ୱିତୀୟ କଥା ହେଉଛି ସେ ଆମକୁ ଏ ପଥରେ ନେଇଯିବେ। ମା ଟ୍ୱେଲ୍ଥ ଫେଲ୍ରେ ଗୋଟେ ଏଜୁକେସନ୍ରେ କହିଛନ୍ତି ଯେ ଆଶ୍ରମର ଯେଉଁ ସ୍କୁଲ୍ ଅଛି, ଯେଉଁ ଅନୁଷ୍ଠାନ ଅଛି, ସେ ଏଇ ଉଦ୍ଦେଶ୍ୟରେ କହିଛନ୍ତି ଯେ ସେ ଅନୁଷ୍ଠାନ ଆଶ୍ରମ ଯେଉଁ ସ୍କୁଲ ଯେଉଁ ବିଦ୍ୟାଳୟ ରହିଛି ସିଏ ଏମିତି କିଛି ବିଷୟ ଜାଣିଛି ଯାହା ଅନ୍ୟମାନେ ଜାଣନ୍ତିନି। ଏ ଅଦ୍ଭୁତ କଥା କହିଲେ କହିଲେ ମୁଁ ଏକଦମ ସିଓର ଆମର ଏଇଟା ଜ୍ଞାନର ଏକ ବିଶାଳ ଭଣ୍ଡାର, ଏଭଳି କିଛି ଚାବି ରହିଛି, ଏଭଳି କିଛି ଚମତ୍କାରିତା ରହିଛି ଏ ବିଦ୍ୟାଳୟରେ ଯେଉଁଟା ଅନ୍ୟ ଜାଗାରେ ନାହିଁ। ତାହେଲେ କ'ଣ ସେଇଟା? ଅନ୍ୟମାନେ ଅନ୍ୟ ବିଷୟରେ କହିପାରନ୍ତି, କିନ୍ତୁ ମଣିଷ ସମାଜର ଭବିଷ୍ୟତ କ'ଣ ହେବ, କେଉଁ ପଥ ଅନୁସରଣ କଲେ ସେଇ ମହାନ ଜ୍ୟୋତିର୍ମୟ ପଥରେ ଯାଇ ଆଣି ପହଞ୍ଚିପାରିବ, ତାହାର ଚାବି ଆଶ୍ରମର ଥିବା ବିଦ୍ୟାଳୟ ପାଖରେ ବା ମାଆଙ୍କ ଦ୍ୱାରା ଅନୁପ୍ରାଣିତ ହୋଇଥିବା ବିଦ୍ୟାଳୟ ପାଖରେ ରହିଛି। କ'ଣ ହେବ ଏ ପରବର୍ତ୍ତୀ ଅବସ୍ଥା? ପରବର୍ତ୍ତୀ ଅବସ୍ଥା ଏହା ହେବ, ମଣିଷ ଆଉ ଏକ ସ୍ତରକୁ ଉଠିଯିବ। ତାକୁ ଆମେ ଯେଉଁ ଭାଷା ବ୍ୟବହାର କରୁ, ଅତିମାନୁଭବ ବା ଯାହା ହେଉ, ସେ ଯେମିତି ଯୁକ୍ତି ବୁଦ୍ଧି ବିଚାର ଦ୍ୱାରା ପରିଚାଳିତ ହେଉଛି ତା ନ ହୋଇକରି ସେ ପରିଚାଳିତ ହେବ ଆଉ ଏକ ଅନ୍ତର୍ଚେତନା ଦ୍ୱାରା। ଯେମିତି ଆମେ ମା ବହୁତ ଭଳି ପିଲାଙ୍କୁ କହିଛନ୍ତି, ଆଶ୍ରମ ଷ୍ଟୁଡେଣ୍ଟସ୍ ମାନଙ୍କୁ କହିଛନ୍ତି, ପଶୁ ସାଙ୍ଗରେ ମନୁଷ୍ୟର ଯେଉଁ ତଫାତ, ମନୁଷ୍ୟ ସାଙ୍ଗରେ ଏଭଳି ଏକ ଜୀବର ସେତିକି ତଫାତ ରହିବ। ମଜାରେ ମା କହୁଛନ୍ତି, ସମୟ ଆସିବ ଲୋକ କହିବେ ଆରେ ହେ ଏଇଟା ମଣିଷଟାଏ, ମଣିଷଟାଏ ମାନେ ଯେତେ ଘୋଡ଼େଇ ହେଲେ ମଧ୍ୟ ମଣିଷ ଭଳିଆ ବ୍ୟବହାର କରୁଛି। ମଣିଷ ଆକ୍ଚୁଆଲି କ'ଣ? ଗୋଟେ କମ୍ପ୍ରମାଇଜ୍ ବିଟୁଇନ୍ ଦ ଗଡ୍ ଆଣ୍ଡ ଦି ବିଷ୍ଟ, ଦେବତା ଆଉ ପଶୁର ଏକ କମ୍ପ୍ରମାଇଜ୍ ହେଉଛି ମଣିଷ। ଯେତେ ଘୋଡ଼େଇଲେ ମଧ୍ୟ ଯଦି କ'ଣ ହେବ, ଶୃଗାଳ ସିଂହ ଚମଡ଼ା ପିନ୍ଧିକିରି ବାହାରିବ, ତା ଭିତରେ ଶୃଗାଳ ତ ବାହାରି ଆସିବ। ଯେତେ ବଡ଼ ବଡ଼ କଥା କହିଲେ ମଧ୍ୟ, ଯେତେ ମହାନ କଥାର କ'ଣ ଖୋଳ ପିନ୍ଧିଲେ ମଧ୍ୟ ଆମ ଭିତରେ ଥିବା ସେଇ ଅଂଶ ବାହାରକୁ ବାହାରି ଆସିବ। ଆମକୁ ଚିହ୍ନି ହେବ ଯେ ଇଏ ଲୋକ ହେଉଛି ପ୍ରକୃତରେ ମଣିଷ। ଏହାରି ଏ ବିଷୟ ଯେଉଁ ଏଇ ଯେଉଁ ଜ୍ଞାନ ଯେ ମଣିଷ ମଣିଷତ୍ୱରେ ସୀମାବଦ୍ଧ ରହିବନି, ଆଉ କିଛି ହେଇଯିବ,
ଏଇ ଜ୍ଞାନ କେବଳ ଭାରତର ରହିଛି। ଅନ୍ୟମାନେ ଚିନ୍ତା କରିଛନ୍ତି, ନିଟ୍ସେଙ୍କର ଅତିମାନବତ୍ୱ ଚିନ୍ତା କରିଛି, କିନ୍ତୁ ଏ ଚିନ୍ତା ଅଲଗା ଧାରାରେ ଯାଇଛି। ଚେତନାର ପରିବର୍ତ୍ତନ ଦ୍ୱାରା ହିଁ ଏ ଜୀବନ ପରିବର୍ତ୍ତନ ହୋଇଯିବ। ଏ ସୂତ୍ର ମଣି କେବଳ ଭାରତ ପାଖରେ ରହିଛି। ତାହେଲେ ଯେଉଁ ବିଷୟ ରହିଛି ବହୁତ କଠିନ ବିଷୟ, ରୋଲ୍ ଅଫ୍ ଦି ଇଣ୍ଡିଆ ଆଜ୍ ଗୁରୁ ଅଫ୍ ଦି ୱାର୍ଲଡ, ଜଣେ ଲୋକ କୌଣସି ବ୍ୟକ୍ତି ଯେତେବେଳେ ତା'ର ଆଧ୍ୟାତ୍ମିକ ଜୀବନ ପ୍ରତି ଆକୃଷ୍ଟ ହୁଏ, ଅଥାହତୁ ବ୍ରହ୍ମ ଜିଜ୍ଞାସା, ଯେତେବେଳେ ତା ଭିତରେ ଭଗବାନଙ୍କ ପ୍ରତି ଆଶା ଆସେ, ଆକାଂକ୍ଷା ଆସେ, ଆସ୍ପୃହା ଆସେ, ଖୋଜିବାକୁ ଆରମ୍ଭ କରେ, ତା ପୂର୍ବରୁ ଅନେକ ଜିନିଷ ସେ ପାର ହେଇକି ଆସିଥାଏ। ଠିକ୍ ସେହିଭଳି ପୃଥିବୀ ଏବଂ ସେ ଦେଶ ସକାଳ ବହୁ ଅନୁଭୂତି ଦେଇ ପାର ହେବେ, ପରେ ଚିହ୍ନିବେ ଯେ ଇଏ ହେଉଛି ଭାରତ, ଏହା ପାଖରେ ହିଁ ଆମ ପ୍ରୋବ୍ଲେମ୍ର ଯଥାର୍ଥ ସଲ୍ୟୁସନ୍ ରହିଛି। ଇଏ ନିଶ୍ଚୟ କିଛି ଏମିତି ଜାଣିଛି ଯାହା ଆମେ ପାଖରେ ଜାଣିନୁ। ତଦ୍ଭିଦ କେମିତି ଗୁରୁଙ୍କୁ ବ୍ୟବହାର କରିବ, ତଦ୍ଭିଦ ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେଖ୍ୟନ୍ତି ତେ ଜ୍ଞାନମ ଜ୍ଞାନୀନ ତତ୍ତ୍ୱଦର୍ଶିନ, ତାଙ୍କୁ ସମ୍ମାନ ଜଣେଇବ, ତାଙ୍କୁ ପ୍ରଶ୍ନ ପଚାରିବ, ତାଙ୍କର ସର୍ଭିସରେ ରହିବା ପାଇଁ ଚେଷ୍ଟା କରିବ, ତାହେଲେ ସେ ଯେଉଁ ତତ୍ତ୍ୱ ଜାଣିଛନ୍ତି ସେ କହିଦେବେ। ଏହାର ଅନେକ ପୂର୍ବରୁ ମାଆଙ୍କୁ ପଚରା ହେଇଛି, ଅନେକ ପୂର୍ବରୁ ଭାରତ ନିଜେ ଅର୍ଗାନାଇଜ୍ ହେବା ଦରକାର, ନିଜେ ସଂଗଠିତ ହେବା ଦରକାର, ଏବଂ ମାଆଙ୍କର ଅସୀମ କୃପା ମନେ ହେଉଛି ଧୀରେ ଧୀରେ ଭାରତ ସେଇ ଦିଗରେ ଯାଉଛି। ତା ପାଖରେ ଯେଉଁ ମହାନ ବିଷୟ ରହିଛି ସେ ତାକୁ ଜୀବନରେ ପରିପୁଷ୍ଟ କରିବା ଦରକାର, ସେ ଦେଖାଇଦେବା ଦରକାର ଯେ ଏଇଭଳି ଭାବରେ ଜୀବନଯାପନ ମଧ୍ୟ କରିବେ। ଏବଂ ଏହା ହିଁ ପ୍ରକୃତରେ ଏହି ଦୃଷ୍ଟାନ୍ତ ପ୍ରକୃତରେ ସମଗ୍ର ଜଗତରେ ବିଭିନ୍ନ ଦେଶ ସମ୍ମୁଖୀନ ହେଉଥିବା ସମସ୍ୟାର ସମାଧାନ ଏହି ଦୃଷ୍ଟାନ୍ତ ହେବ। ତେଣୁ ଭାରତ ପ୍ରଥମେ କ'ଣ କରିବ, ରୋଲ୍ ଅଫ୍ ଇଣ୍ଡିଆ କ'ଣ ହେବ, ନିଜକୁ ଅର୍ଗାନାଇଜ୍ କରିବା, ନିଜକୁ ସଂଗଠିତ କରିବା, ଏଇଟା ହେଉଛି ପ୍ରଥମ କାର୍ଯ୍ୟ। ତା'ର ଦୃଷ୍ଟାନ୍ତ ହୋଇଥିବା ତା'ପରେ ଅନ୍ୟମାନେ ସ୍ୱାଭାବିକ ରୂପେ ତା ଆଡ଼କୁ ମୁଁ ଫେରାଇବେ। ମଲ୍ଲି ଫୁଲ ଫୁଟିଲେ ବାସ୍ନା ହୁଏ, ମଲ୍ଲି ଫୁଲ ଯାଇ କହିଲେ ପ୍ରଚାର କରେନି ଯେ ବାସ୍ନା ହେଇଛି ବୋଲି, ଲୋକ ସ୍ୱାଭାବିକ ରୂପେ ଆକୃଷ୍ଟ ହୁଅନ୍ତି। ଠିକ୍ ସେହି ଭାବରେ ଭାରତ ଯେତେବେଳେ ଏକ ମହତ ଚେତନାର ଅଧିଷ୍ଠିତ ହେବ ବା ତା'ର ଯେଉଁ ତତ୍ତ୍ୱ ରହିଛି, ଯେଉଁ ମହାନତା ରହିଛି, ତାଦ୍ୱାରା ଭାରତ ନିଜ ସମସ୍ୟାର ସମାଧାନ କରିପାରିବ, ସେତେବେଳେ ତା'ର ଭୂମିକା ଯଥାର୍ଥ ଆବଶ୍ୟକ ତୁଲାଇ ପାରିବ। ଏ ସମ୍ପର୍କରେ ଆଜି ଆଲୋଚକ ଅଛନ୍ତି ଡକ୍ଟର ଆଲୋକ ପାଣ୍ଡେ, ଡକ୍ଟର ବିରଞ୍ଚି ନାରାୟଣ ମହାପାତ୍ର ଓ ଡକ୍ଟର ସରୋଜ କାନ୍ତ ମିଶ୍ର। ମୁଁ ସେମାନଙ୍କୁ ଅନୁରୋଧ କରୁଛି ତାଙ୍କ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ। ନମସ୍ତେ। आज का विषय है रोल ऑफ इंडिया एज द गुरु ऑफ द वर्ल्ड। इसको हम इस प्रकार से समझें कि जैसे मानव शरीर एक है किंतु उसके प्रत्येक अंग प्रत्यंग का अपना एक कार्य है और उस संपूर्णता में उसका अपना योगदान है। यदि कोई एक अंग कार्य नहीं करता है ठीक से तो उसका प्रभाव केवल उस अंग तक सीमित नहीं रहता है, उसका प्रभाव पूरे शरीर पर होता है, पूरे व्यक्तित्व पर होता है। व्यक्ति को अगर थोड़ा सा बुखार हो जाए तो मेडिटेशन करना मुश्किल हो जाता है, अनलेस किसी ने अपने आप को शरीर से अलग करना सीख लिया है। तो ये सारे संसार में एक परस्परता है, एक इंटरडिपेंडेंस है। उसी प्रकार से अगर हम एक राष्ट्र के अंदर देखें, भारतवर्ष को देखें, भारतवर्ष के अंदर अनेकों अनेकों स्टेट्स हैं, अनेकों अनेकों मानव ह्यूमन टाइप्स हैं और प्रत्येक ह्यूमन टाइप अपने आप में भारत की टोटैलिटी को, अगर हम भारत के मानचित्र को देखें तो वो कोई ना कोई एक अंग, कोई भाग रिप्रेजेंट करता है। और उसी प्रकार यदि हम विश्व को देखें तो प्रत्येक राष्ट्र वो संसार का कोई अंग प्रत्यंग सांकेतिक रूप से रिप्रेजेंट करता है। अब यहाँ पे एक सोच है, एक विचारधारा है जो कहती है कि राष्ट्र का अपने आप में कोई व्यक्तित्व नहीं होता, वो एक भूमि है, सब भूमि एक बराबर है। ये एक सोच है जिसमें राष्ट्रवाद,
राष्ट्र का कोई विशेष, सब राष्ट्र बेसिकली एक जैसे हैं क्योंकि मनुष्य एक जैसा है, ये एक सोच वास्तव में ना हमारे ज्योग्राफिकल फैक्ट से उसका संबंध है, मेल खाती है, और ना ही उसका मनुष्य के अगर हम डिफरेंट टाइप्स देखें तो उससे मेल खाती है। हम इसको अगर इंटेलेक्चुअली छोड़ भी दें तो केवल हम अगर पूरे विश्व को देखें तो हम देखेंगे कि उसमें अलग अलग भूखंड हैं जिसकी पहचान अलग है। आप कहीं कहीं जाइए, जैसे यूरोप के एरियाज़ हैं जहाँ आपको बहुत ही फिज़िकल ब्यूटी मिलेगी, अमेरिका में भी है काफ़ी हद तक, जापान में जाइए तो अलग प्रकार की चीज़ मिलेगी, ऊर्जा मिलेगी, रूस में जाइए तो एक अलग ऊर्जा मिलेगी, भारतवर्ष में आइए तो एक अलग ऊर्जा है। तो ये डिस्टिंक्टनेस है राष्ट्रों के अंदर, हम इसको कितना भी नकार दें वो एक ऐसा सत्य है जिसको हम हमें आज नहीं तो कल स्वीकार करना है। और ये इसके पीछे एक प्रयोजन है, वो भागवत प्रयोजन है, और श्री अरविंद स्पष्ट रूप से कहते हैं कि प्रत्येक राष्ट्र एक वो यूनिट है जो आप उसको एबॉलिश नहीं कर सकते, उसको ये तीन यूनिट जो हैं हमारी कलेक्टिव लाइफ की, पहला है परिवार, दूसरा है राष्ट्र, और तीसरा है पूरा विश्व। आप इसमें से एक कड़ी को हटा करके दूसरी में छलांग नहीं लगा सकते। तो राष्ट्र का अपना महत्व है, और प्रत्येक राष्ट्र किसी ना किसी टोटैलिटी में किसी ना किसी भाग को, किसी ना किसी ऊर्जा को, किसी ना किसी गति को रिप्रेजेंट करता है। तो यहाँ पर अब प्रश्न उठता है कि भारतवर्ष क्या रिप्रेजेंट करता है, बाकी राष्ट्रों में अभी हम ना जाएं। जैसे आप फ्रांस में देख लीजिए, तो फ्रांस में आप देखें कि एक बहुत हाई और सटल इंटेलेक्चुअलिटी, पता नहीं आपने फ्रेंच फिल्म्स देखी हैं कि नहीं। मैंने तो जितने भी फिल्म्स देखी हैं, काफ़ी देखी हैं वैसे, तो उसमें फ्रेंच फिल्म्स में जो भावना और इंटेलेक्ट दोनों की इतनी अधिक सूक्ष्म गतियाँ हैं कि वो देखने को नहीं मिलती हैं, इंडियन फिल्म से भी नहीं मिलती है। भावनाओं के कितने सूक्ष्म रूप हो सकते हैं, एक ही भावना है। अक्सर आप लोगों से पूछो तो एक सिंपल भावना को ले लें, इमोशन, लव, तो लोग समझते हैं लव इज़ वन थिंग। बट अगर आप फ्रेंच फिल्म्स देखोगे तो, मैं ये आई एम नॉट एडवर्टाइजिंग ऑन बिहाफ ऑफ फ्रेंच फिल्म, लेकिन आप देखें कि उसकी अनेक सूक्ष्मताएँ हैं, वो एक समान चीज़ नहीं है कि जो हम लोग जैसे डिस्क्राइब कर देते हैं। तो फ्रांस रिप्रेजेंट करता है इस प्रकार के इंटेलेक्चुअल लेवल पे सूक्ष्मता को, सटल इंटेलिजेंस को। इसी कारण माताजी का जन्म अगर हम देखते हैं कि यदि भारतवर्ष में, विश्व में अगर भारत के अलावा कोई लीडर हो सकता है, इंटेलेक्चुअल लीडर ऑफ द वर्ल्ड, इट इज़ फ्रांस, इसमें कोई दो राय नहीं है। रूस में अगर आप जाएं तो उसमें देखें कि एक अलग प्रकार की मिस्टिक इंटेलिजेंस है, और वहीं अमेरिका में जाएं तो आप देखेंगे हार्ड प्रैग्मेटिक इंटेलिजेंस है, जो एकदम सीधा प्रैक्टिकल ज़मीनी इंटेलिजेंस है। और इन दोनों का जो कोल्ड वार के समय होता था, बड़ा इंटरेस्टिंग था। रूस की इंटेलिजेंस बड़ी मिस्टिक है, वो किसी चीज़ का समाधान एक इंट्यूटिव सेंस से पहुंचते हैं, और अमेरिका में उसका बहुत कैलकुलेशन, प्रैग्मेटिक, उसमें जाकर के उसका समाधान ढूंढेंगे। और दोनों का जो युद्ध चला एक समय, वास्तव में वो युद्ध नहीं है, वो दोनों पूरक हैं एक दूसरे के, दे मस्ट कम टुगेदर टू कॉम्प्लीमेंट। एंड तो इस प्रकार से हम देखते हैं कि प्रत्येक राष्ट्र का अपना एक प्रभाव है, अपना एक योगदान, और तभी पूरा विश्व समुचित रूप से विकसित हो सकता है। यदि कोई एक राष्ट्र विकसित होता है और दूसरे राष्ट्र में एक विनाश लीला चल रही है, तो इसका प्रभाव सारे विश्व पर आज नहीं तो कल पड़ेगा। ये अभी वुहान वायरस ने बहुत सारी बातें बताई, उसमें से एक ये था कि संसार को आप आइसोलेट नहीं कर सकते, एक राष्ट्र में जो होता है उसका प्रभाव सब जगह पड़ता है। अब इस तरह से जब हम आते हैं भारतवर्ष के ऊपर, तो भारतवर्ष क्या रिप्रेजेंट करता है, अगेन इसके लिए हमको कोई किताब पढ़ने की ज़रूरत नहीं है, किसी भी चीज़ को मानने की ना मानने ना मानने से परे ये चीज़ है, ये एक ऐसा प्रत्यक्ष सत्य है। कई लोग इसको डिनाई करना चाहते हैं, लेकिन जो चीज़ प्रत्यक्ष प्रमाण होती है उसको आप डिनाई नहीं कर सकते। अगर भारतवर्ष का पूरा इतिहास देखें तब से आज तक, तो उसमें कौन सी चीज़ जो प्रोमिनेंट है, वो है एक आध्यात्मिक धारा, जस्ट कांट डिनाई, वेदों के समय से आज तक एक आध्यात्मिक धारा है जो भारत में निरंतर बहती रही है। तो ये निश्चित है, क्योंकि अध्यात्म वास्तव में शीर्ष है मनुष्य का, एक शीर्ष संभावना है मनुष्य में। तीन चरण होते हैं जिनके थ्रू विकसित होता है मनुष्य, एक होता है भौतिक, फिर होता है प्राणवंत होता है,
वो एक लंबी यात्रा चलती है, फिर वो मनोमय होता है, जो अभी मनुष्य की जो प्रेजेंट इवोल्यूशन की स्टेट है, लार्जली मन प्राण शरीर नेता, माइंड इज द लीडर प्रेजेंटली। लेकिन इसके आगे एक और चीज़ आनी है, वो है आध्यात्मिक मानव, यानी आध्यात्मिक विकास। जैसे ही हम आध्यात्मिक विकास की बात करते हैं तो सबकी दृष्टि भारत की ओर मुड़ती है, क्योंकि भारत इसका प्रणेता रहा है। लेकिन और इसलिए उसका गुरु होना स्वाभाविक है, नेचुरल है, इसके लिए कुछ प्रयास करने की ज़रूरत नहीं है। लेकिन इसके पहले कि भारत गुरु बने विश्व का, ये समझ लेना जरूरी है कि इसका अर्थ क्या है। क्योंकि पहले एक गुरु हैज़ टू रिकवर द नॉलेज विद इन हिमसेल्फ। श्री अरविंद सिंथेसिस ऑफ योग में बड़े सुंदर ढंग से कहते हैं कि संसार की बहुत सारी, ये संसार को अगर हम देखें तो एक मीडिया, कॉल्ड्रॉन ऑफ मीडिया, कॉल्ड्रॉन एक पात्र है और मीडिया एक जादूगरनी थी। वो क्या करती थी, खिचड़ी बनाती थी, इधर से उधर से सब चीज़ लेके डालती थी और आग में डाल के एक नया एक पोशन बनाती थी, मैजिक पोशन। तो उसी प्रकार से सारे संसार को अगर हम देखें तो एक एक पात्र है जिसके अंदर प्रत्येक राष्ट्र, प्रत्येक मनुष्य अपनी अपनी ऊर्जाएं डाल रहा है, और जो परम जादूगरनी है भगवान स्वयं या उनकी महामाया, वो उसमें से कोई चीज़ निकाल रही है। और उस दृष्टि से जब हम देखते हैं तो श्री अरविंद कहते हैं इन्हीं सारी चीज़ों में से जो उस कॉल्ड्रॉन ऑफ मीडिया में डाली जा रही हैं, एक बहुत महत्वपूर्ण चीज़ जो है वो है इंडियन योगा। और इंडियन योग को इस संसार में आगत समय में भी एक बहुत महत्वपूर्ण रोल निभाना है। योग पुराना नहीं है, पुराना है, पुराने से भी पुराना है। अगर आप लिटरेचर देखो तो वेस्टर्न लिटरेचर कहाँ पे ख़त्म होती है, समाप्त होती है, प्रारंभ होती है, आदि मानव से। आदि मानव कौन थे, प्रिमिटिव लोग थे, नरभक्षी थे, ये थे वो थे है ना। अगर आप वेस्टर्न लिटरेचर के मूल में चले जाओ, अगर आप इस्लामिक लिटरेचर देखो तो वहाँ पे कहाँ समाप्त हो जाती है वो, या प्रारंभ होती है, वो एक बारबेरिक नेशन जो आइडल्स को वर्शिप करते थे, बड़े इट वाज अ वेरी बारबेरिक टाइम। तो वो तो ज़्यादा बात ही नहीं करते हैं इसकी, वो तो सीधा कहते हैं कि बर्बर सभ्यता थी जिसमें उनके गुरुजी ने आकर के वहाँ पर थोड़ी उसमें एक मानवता जगाई। ये दोनों लिटरेचर। तीसरी बची चाइनीज़, एक रूट रेस। चाइनीज़ बड़ी इंटरेस्टिंग है, अगर आप इनके ओरिजिन में जाओ तो विलुप्त हो जाती है, आपको ओरिजिन नहीं मिलेगा एक्चुअली इसको आगे। इफ़ यू ट्राई टू लुक एट दी ओरिजिन ऑफ चाइनीज, तो अचानक एक माउंटेन के ऊपर प्रकट हो गए। अब माता जी बताती कि दे आर लूनर रेसेस, डिसेंडेंट्स फ्रॉम द मून। एक्चुअली ये माना जाता है उनके जो फेस फीचर्स सब अगर देखे जाएँ, कोल्ड, लाइक इमोशनली कोल्ड, लेकिन इंटेलेक्ट उनका सटल नहीं है लेकिन डेवलप्ड है। जैसे फ्रांस का इंटेलेक्ट बहुत सूक्ष्म है, वो ग्रैस्प करता है सूक्ष्म चीज़ों को, चाइनीज इंटेलेक्ट इज़ लाइक गोइंग लाइक दिस, लेकिन सूक्ष्मता नहीं है उसमें। एक ऐसी इंटेलिजेंस है जो चीज़ों को डिवाइस, जिसको कहते हैं ना कि इन्वेंटिव इंटेलेक्ट, लेकिन प्योरली फॉर कमर्स या अपने लाभ के लिए इस तरह से। मतलब अगर कॉपिंग की आर्ट का परफेक्शन है तो आप देख सकते हैं कि चीन के अंदर है। भारत के इतिहास में जाइए तो भारत का अपना इतिहास क्या कहता है, वो नहीं जो हम लोगों को सिखाया पढ़ाया गया वेस्टर्न लिटरेचर से। भारत का इतिहास कहता है हम कहाँ से ओरिजिन हुई, वेदों से प्रारंभ हुआ। कहीं पर आप ये नहीं देखेंगे, इवन अगर आप बाइबल की जेनेसिस में जाएं तो वो बिल्कुल भिन्न है। आप देखिए कि हमारा ओरिजिन कहाँ से, वहाँ से। और ये केवल ओरिजिन नहीं है, ये इतिहास में पूरी एक वंशावली है। आप महाभारत अगर पढ़ेंगे तो उसमें आपको वंशावली मिलेगी 24 राजाओं की, और एक से एक राजा उनका वर्णन है। भरत कैसे राजा थे, रामायण में पढ़ेंगे तो रघु कैसे राजा थे, दिलीप कैसे राजा थे, भागीरथ कैसे राजा थे, कितनी सेना थी, कितना भूखंड था, ये सब आपको पढ़ने को मिलेगा। तो हम अगर अपने इतिहास को ट्रेस करें तो प्रारंभ से ही इसके अंदर एक आध्यात्मिक धारा चलती आ रही है। तो अब एक चीज़ तो निश्चित है कि भारतवर्ष को ये विरासत में मिला है सनातन धर्म, और उसको पूरे विश्व में भारत का योगदान ये होगा, चैत्य ऊर्जा। माता जी एक जगह कहती हैं इंडिया इज़ द ओनली प्लेस वेयर द साइकिक लॉ कैन एंड मस्ट प्रिवेल। तो यहाँ अगर आप पुराने जो नियम और जो विधान और उसमें जब कहानियाँ पढ़ें तो आप देखें कि इसमें एक चैत्य भाव से चीज़ों को समझने की चेष्टा। इवन ए होल सीरीज ऑफ विक्रम बेताल, तो वो जब प्रश्न करता है कि ये उसने ऐसा क्यों किया, तो अगर आप उसको ध्यान से देखेंगे, सूक्ष्मता से, तो आप देखेंगे कि इसमें एक कहानी में एक ट्विस्ट है, लेकिन वो ट्विस्ट बड़ा इंटरेस्टिंग है। वो इंटेलेक्चुअल ट्विस्ट नहीं है, उसके अंदर एक अलग भाव जुड़ा हुआ है। तो एक चीज़ निश्चित है कि जो भारतवर्ष की जो मूल ऊर्जा है वो आध्यात्मिक है, और इसलिए अगर आगत काल में जैसे जैसे विकास होगा
तो भारत का उठना निश्चित है, क्योंकि अगर संसार का आध्यात्मिकीकरण होना है, यदि मन के आगे आध्यात्मिक क्षेत्र में मनुष्य को प्रवेश करना है, तो उसका स्टॉक भारतवर्ष के पास है। यानी अभी तक अगर हम देखें तो एक लंबे अंतराल के बाद अन्य अन्य राष्ट्र, वो अपने अपने लेबोरेटरी में चीज़ें बनती हैं, जैसे आप कार बनती है तो एक कहीं पर उसका डोर बनता है, कहीं इंजन बनता है, कहीं ये बनता है। अब जब बात ये आती है कि अब ये तो कार अब बन गई, तो इसका यूज़ कैसे होगा, यूज़र कौन होगा, तो वहाँ पर भारतवर्ष की बात आती है। तो भारतवर्ष की ऊर्जा हमेशा एक और हल्के स्ट्रीम अंदर चलती रहती है, पोषित करती पूरी मानवता को, लेकिन वो लास्ट में सामने आती है। जब आपने फिजिकल वाइटल मेंटल पे काम कर लिया है तो आध्यात्मिक ऊर्जा का विस्फोट होता है, लेकिन एक्सट्रीम की तरह चलती रहती है। अगर आप भारतवर्ष को देखो तो बड़ा इंटरेस्टिंग है कि चाहे वो मुगल काल हो या ब्रिटिश काल हो, ग्रीक इन्वेजन्स हुए, लेकिन हर समय आप एक सेंट्स की लीनियस देखेंगे, इट इज़ अमेजिंग, और एक से एक बढ़कर एक। तो वो एक स्ट्रीम में चलती रहती है, लेकिन जब स्पिरिचुअलाइजेशन का टाइम आता है, जब मानव जाति को या पूरी विश्व को आध्यात्मिक ऊर्जा की ओर जाना है, तो भारतवर्ष को प्रोमिनेंट बनाया जाता है। और इसी कारण है कि विश्व प्लान के अंतर्गत अब ये भारतवर्ष का आने वाला समय होने वाला है, क्योंकि अब मनुष्य मन की उन सीमाओं का अतिक्रमण कर गया है जिसके आगे अब उसको कुछ नहीं समझ आ रहा है, वो एक वास्ट नथिंगनेस को देख रहा है। मेटीरियल वर्ल्ड में भी अब वास्ट नथिंगनेस के आगे ऊर्जा है, ऊर्जा के आगे चेतना है, उसके आगे शेयर स्पिरिट है। तो अब उसके लिए इट हैज़ टू टर्न टू इंडिया फॉर दैट नॉलेज। तो उस सेंस में इंडिया हैज़ टू बिकम, ये उसकी नियति है, और जो नियति होती है आप कितना भी प्रयास कर लें नियति को आप रोक नहीं सकते, प्रत्येक राष्ट्र की और कुछ हद तक प्रत्येक व्यक्ति की नियति है। और ये कहा जाता है कि नियति अपना रास्ता ढूंढ लेती है, उसमें आप कुछ भी कर लें, कितने भी घटनाक्रम होंगे वो अल्टीमेटली उसको उस नियति की ओर ले जाएंगे। मानव समूह की भी ये नियति है, चाहे वो एक ग्रुप लाइफ हो कहीं की, उन सब की अपनी अपनी नियति है। तो भारतवर्ष की यदि ये नियति है, तो ये हमें पहले अपने आप को रीडिस्कवर करना है कि व्हाट इट मीन्स टू बी स्पिरिचुअल। इंडिया को अपना रोल प्ले करना है एज द गुरु ऑफ द वर्ल्ड, लेकिन पहले उसको अपने अंदर, गुरु अगर अपने ही अंदर प्रकाश को नहीं अर्जित करता है तो वो किसी को क्या देगा, ये किताबी ज्ञान की तो बात है नहीं। तो वो क्या है अध्यात्म जिसके द्वारा भारत को गुरु बनना है संसार का। तो एक जो अध्यात्म है, जो मायावादी धारा है, वो तो निश्चित रूप से विश्व का गुरु नहीं बन सकती है, क्योंकि वो तो फिर मनुष्य को संसार को छोड़ के कहीं चले जाओ, और वो समय अब चला गया है। और हालांकि अंधकार में शायद ज़रूरी था, उस समय भी बुद्धिज़्म ने और इस तरह की चीज़ों ने संसार में अपना जो भी उस ऊर्जा का संचार किया, क्योंकि जब बहुत ही डिज़ायर्स में मनुष्य धंसे होते हैं तो उनको शायद इसी चीज़ की आवश्यकता होती है। लेकिन यदि भारत को गुरु बनना है, खासकर आध्यात्मिक गुरु, तो उसको तीन चीज़ें संसार को देनी है। पहली चीज़ ये कि ये संसार में विविधताओं के पीछे एक ऐसा सत्य है जो इम्पेरिशेबल है, जो परमानेंट है, अच्युत है, जो विनाश नहीं होता, अक्षय है। और ये एक ऐसा सत्य है जिसका रहस्य, जिसकी सीक्रेट किसी के पास नहीं है। हर जगह आप देखिए, तो आप अगर लिटरेचर को देखें तो या तो गॉड है, अब गॉड एक कंसेप्ट, एक बिलीफ सिस्टम में चला गया कि एक भगवान है जो, लेकिन संसार की हर एक गति के पीछे एक चिरंतन सत्य है, ये दृष्टि केवल भारतवर्ष की रही है। तो पहले टू डिस्कवर द वन, नॉट वन जो गॉड की तरह वहाँ बैठा हुआ है, जिसके एक हाथ में COE की तरह, CEO की तरह एक हाथ में दंडा है, एक हाथ में गाजर है, और वो आपने पुण्य किया आप गाजर खाने चले जाओ, आपने पाप किया आप उस नरक में चले जाओ, ये तो एक भारत की अवधारणा नहीं रही है। भगवान की, भारत की अवधारणा शुरू से है कि कण कण में भगवान बसे हैं। तो प्रथम ये जो बहुत बड़ा सत्य है जो आने वाले समय में ऐसा विस्फोट करेगा, और कुछ कुछ हद तक लोग इसको पकड़ने लगे हैं, भारतवर्ष में अभी नहीं पकड़ रहे, क्योंकि अभी भी हमने भगवान को मंदिरों में घंटा चलो प्रणाम करो मेरा रिजल्ट ठीक हो जाए वहाँ तक चढ़ावा दे रहा हूँ मैं, देख लेना भगवान मेरे बच्चे को एग्ज़ाम में पास करा देना, अभी तक हम यही कर रहे हैं। लेकिन वास्तव में भारतवर्ष की जो अवधारणा है डिवाइन की, माता जी एक जगह बताती हैं कि जब मैंने वेस्टर्न कंसेप्ट पढ़ा गॉड का, तो मैंने कहा ये तो मॉन्स्टर है, ऐसा संसार बना दिया है उसने,
और फिर दंड दे रहा है, पुरस्कार दे रहा है, ये कौन, ऐसे भगवान की कौन पूजा करेगा? तो माँ शेरविंद की तरह, माँ सी सेड आई डोंट वांट टू बिलीव इन सच ए गॉड. फिर माँ कहती है उस समय तक मैं भारतवर्ष के भगवान के चिंतन के प्रति मैं अनभिज्ञ थी. शी डिड नॉट नो कि भारतवर्ष में इमिनेंट डिवाइन की बात की गई है. तो ये कह देना कि सब जगह भगवान है, ये अलग बात है. भारतवर्ष में एक ऐसा भाव है, एक ऐसा अनुभव है, एक ऐसी संसिद्धि है भगवान के प्रति जो सारे विश्व को बदल सकती है. और वो इतना, उसमें इतनी शक्ति है, केवल ये जानना कि एक एक गति के पीछे वो एक है. अब देखिए इससे क्या प्रकट होता है, मतलब हमारे जीवन. अब आप ये मान करके अगर चलेंगे कि चाहे मेरी वाणी हो या मेरे हाथों से कोई कर्म हो या मैं भोजन कर रहा हूँ या मैं स्नान कर रहा हूँ, हर चीज़ के पीछे भगवान है. अब जब इस तरह से हम जीवन जीना शुरू करते हैं तो हम हर चीज़ को भगवान के कर्ण से टच करने लगते हैं और फिर उसमें रूपांतरण का रहस्य अपने आप छिपा हुआ है. यानी ये जो जीवन है उसको चेंज किया जा सकता है. ये जो सीक्रेट, दूसरी सीक्रेट है भारतवर्ष के पास जो उसको विश्व को देनी है. सारे विश्व में हम मानते हैं कि संसार को बदलना चाहिए, लेकिन कैसे? बाहर से, टेक्नोलॉजी के द्वारा, विज्ञान के द्वारा, पॉलिटिक्स के द्वारा, सिस्टम्स ऑफ गवर्नेंस के द्वारा. यही है ना, आप डिफरेंट सिस्टम्स हैं, पॉलिटिकल सिस्टम्स हैं, आइडियोलॉजिकल सिस्टम्स हैं, बिलीफ सिस्टम्स हैं, और उनका आपस में टकराव होता है, उसके अनुसार मनुष्य जिए. भारतवर्ष क्या कहता है? कहते हैं बाहरी माध्यम से आप संसार को नहीं बदल सकते, अंदर से आप स्वयं को बदलिए. आप स्वयं को बदलेंगे तो संसार बदलेगा. ये बहुत बड़ा, देखने में बहुत सरल लगता है, लेकिन इट इज़ दी सीक्रेट. क्योंकि यदि हम नहीं बदलेंगे, मनुष्य नहीं बदलेगा, तो सच में सब कुछ व्यर्थ है. फिर आप कुछ भी कर रहे हैं एक्टिविटीज, इफ मैन डजेंट चेंज. इसीलिए माता जी अपने आई थिंक 57 का उनका ये 57 का ही है एक टॉक है जिसमें कहती हैं इफ ओनली मैन कंसेंट्स टू चेंज ही कंसेंट्स टू बी स्पिरिचुअलाइज्ड. ये सीक्रेट कि मनुष्य अपग्रेड हो सकता है. वेस्टर्न कंटेक्स्ट में मनुष्य कैसे बदल सकता है? बिहेवियर. एक व्यक्ति जो व्यवहार से बड़ा सांप जैसा दिखता था, हर बात में डसने की बात करता था, अब आप उसको ऐसे मॉडिफाई कर सकते हैं आर्टिफिशियल इंटेलिजेंस के माध्यम से कि वो दिखेगा आपको गौ जैसा, लेकिन है अंदर में सांप. अब ये बड़ी भयानक चीज़ हो गई. अब सांप सांप जैसा दिखाई दे तो कोई समस्या नहीं है, आप सचेत हो जाएंगे, उसको देखेंगे कि फन उठा रहा है, हिस कर रहा है, आप कहेंगे वहाँ पर रैटल स्नेक, बड़ा शरीफ स्नेक है बेचारा. आप उसके करीब जाएंगे ना, वो रैटल के द्वारा आपको बता देते, देख मैं यहाँ पर हूँ, मेरे और करीब मत आ. कोबरा बड़ा अच्छा है, फन उठा करके आपको कॉशन कर देता है, हिस करता है, मेरी टेरिटरी में मत आना. लेकिन मनुष्य अंदर में उसके वही विष दंत हैं, ना रैटल कर रहा है, दबे पाँव आ रहा है, मुस्कान के साथ आपको मीठी छुरी से पूरा. तो ये जो मनुष्य को चेंज करने का जो तरीका वेस्ट ने अपनाया, उसमें क्या थे? मैनर्स. आप देखिए, पढ़िए मॉरल साइंस की किताबें. बचपन में सबसे बोरिंग चीज होती थी ना, ऐसे करना, ऐसे आप बोलोगे, उस तरह से बोलोगे, प्लीज, थैंक यू, सॉरी, ये सब हम लोगों सीख लिया. और क्या सीखा हमने? प्लीज कह के मूर्ख बनाना, सॉरी कह के फिर वही करना, थैंक यू करके बुद्धू बनाना, ये हम लोगों ने सीख लिया. भारतवर्ष में ये नहीं था. भारतवर्ष में ये था पश्चाताप. सॉरी का कंसेप्ट नहीं है. पश्चाताप क्या है? ताप, तपस्या है. पश्च, कर्म करने के बाद जो आप तप करते हो वो पश्चाताप है. उसका इससे मतलब नहीं कि आप बैठ करके, आपने कर्म किया, अब कर्म किया आपको, आपने रियलाइज किया, पहले तो रियलाइज करें कि भाई आपने जो किया वो उचित नहीं था. अब आप उसके बाद क्या करेंगे? तप करेंगे. वो कोई बाहर की चीज़ नहीं है, अंदर की. कैसे तप करेंगे? माता जी इसका बड़ा सुंदर उदाहरण देती है. व्हेन यू डिस्कवर दैट यू मेड ए मिस्टेक, यू डोंट हैव टू से सॉरी. माँ कहती हैं ये सब कहने की ज़रूरत नहीं है. तो आप क्या करोगे? आप अपने अंदर देखोगे कि वो जो मिस्टेक हुई है वो क्यों हुई है, किस वृत्ति के कारण हुई है, और आप उसको चेंज करोगे. तो वो क्या हो गया? पश्चाताप. कितना सुंदर है ये, भारतवर्ष का कंसेप्ट है. अब ग्रैटिट्यूड का भी यही कंसेप्ट है. तो हर चीज़ में अगर आप देखते हैं भारतवर्ष के अंदर, तो ये एक जीवन को देखने की नई दृष्टि है. यानी कहने का अर्थ ये कि भारतवर्ष का अध्यात्म
इसलिए वो संसार का गुरु बन सकता है क्योंकि उसमें हर एक्टिविटी को गति को एक नई दृष्टि से देखने का उसके अंदर सामर्थ्य है। अब इसका एक और उदाहरण ले लें कि जब सूर्य चमकता है आकाश में उगता है तो क्या वो केवल रिलीजियस लोगों के घर में जाके कहता है मैं आ गया हूँ बाकी सब लोग अंधकार में रहो, वो सबके लिए उगता है। हर एक्टिविटी में चाहे किसान हल चला रहा हो चाहे वैज्ञानिक अपनी लेबोरेटरी में जा रहा है चाहे कोई माँ अपने बच्चे को उठा रही है पाठशाला जा रहा है सब में उसका प्रकाश है। तो ये आध्यात्मिक प्रकाश ही कैसा प्रकाश है ये हम लोगों को सीखना है। अभी भी हम इसको नहीं मैं तो कितने स्कूल में गया हूँ जो श्री अरविंद के नाम से भी चलते हैं तो मैंने कभी कभी मजाक में पूछा भी है कि आप तो नाम तो श्री अरविंद के नाम से है पर गॉस्पल तो हिरण्यकश्यप की पढ़ाई जा रही है, क्या डिफरेंस है हिरण्यकश्यप की गॉस्पल और प्रहलाद की गॉस्पल। इसको मैं दो तरह से, हिरण्यकश्यप की गॉस्पल है डिवीजन वाली गॉस्पल, कैसे ये अलग है वो अलग है तो वो कहता है ना मैं इससे ना मरूं उससे ना मरूं इससे ना मरूं उससे ना मरूं, ये डिवीजन वाली गॉस्पल है। आपने सारे जोड़ घटाव कर लिए और सब जोड़ घटा के आपने सोचा कि अब आप अमर हो गए। भारतवर्ष की गॉस्पल कौन सी है, प्रहलाद की गॉस्पल है, यहाँ भी एक है वहाँ भी एक है इसमें भी एक है सब जगह हरि हैं। तो अब जब आप इस भाव से जीते हो तो जीवन डिफरेंट है। तो हर एक्टिविटी में विज्ञान के अंदर अध्यात्म है। माता जी से जब किसी ने पूछा था कि हम बच्चों को कैसे स्पिरिचुअल लाइफ के बारे में पढ़ाएं, अलग से उनकी एक वैल्यू क्लासेस करें या जैसे टिपिकली मॉरल साइंस क्लासेस होती हैं कि अब बच्चों तुम्हें हम आध्यात्मिक कोर्स सिखाएंगे, क्या सिखाएंगे, सदा सत्य बोलो, उसमें जो रियल अच्छा बच्चा होगा वो होगा जो कहेगा मैं ये नहीं प्रॉमिस कर सकता हूं, लेकिन उसके साथ प्रॉब्लम होगी क्योंकि उसको लोग कहेंगे ये देखो कितना ये बदमाश बच्चा है सुनता नहीं है हमारी बात, नहीं हमें जनेऊ पहनाया था ना तो ऐसे ही हुआ था, यही प्रॉब्लम हुई थी, गायत्री मंत्र दे के पंडित जी ने हल्का सा कहा सदा सत्य बोलो, मैंने कहा ये मैं आपको वचन नहीं दे सकता हूँ, मैं अभी तक सच बोलता हूँ कोशिश करता हूँ लेकिन मैं हमेशा सच बोलूँगा इसका कोई गारंटी, बहुत बहस करता है आपका बच्चा तो हमने कहा अब हम मुझे झूठ बोलने को कह रहे हैं कि सदा सच बोलो प्रॉमिस दे दो, मेरे लिए तो बहुत आसान है प्रॉमिस दे देना। तो अब ये देख युधिष्ठिर की कहानी है ना कि वहाँ जाके खा फल को जो जहाँ कोई ना देख रहा हो, तो युधिष्ठिर घूम फिर के खाते मैंने तो खाए ही नहीं, क्यों सब जगह भगवान है, बाकी सब खा के आए कि झाड़ी के पीछे गया वहाँ गया यहाँ गया, वहाँ पशु नहीं था यहाँ पक्षी नहीं था यहाँ मनुष्य नहीं था, युधिष्ठिर क्या देखो इस जगह मिली नहीं जहाँ भगवान ना देख रहा हो। तो अब हर चीज़ में आपको उस एक की दृष्टि देखना है। अब आप विज्ञान के क्षेत्र में हार्डकोर विज्ञान के क्षेत्र में वन कैसे लाओगे, विज्ञान के क्षेत्र में वन लाओगे जब आप देखोगे कि हमारी फिजिक्स केमिस्ट्री बायोलॉजी ये सब चीज़ें इंटरकनेक्टेड हैं, साइकोलॉजी और स्पिरिचुअल कॉन्शियसनेस ये इंटरकनेक्टेड है। और अलग कैसे करते हो भाई, ये तो वायरस है वो स्पिरिचुअलिटी है, मेडिटेशन करो तो वो स्पिरिचुअल चीज़ है, वायरस तो वायरस है उसका स्पिरिचुअलिटी से क्या लेना देना, ये क्या है, ये हिरण्यकश्यप की गॉस्पेल है। हम इसको ये नाम नहीं देते हैं क्योंकि सुनने में ऑड लगता है ना, लेकिन प्रहलाद कैसे बचते थे हर चीज़ से, प्रहलाद कहते थे इसमें भी हरी उसमें भी हरी। अब ये केवल विश्वास की चीज़ नहीं है, इट इज़ ए होल अप्रोच टुवर्ड्स लाइफ जहाँ आप इन चीज़ों की इंटरकनेक्टेडनेस, अब इसको इंटरकनेक्टेडनेस को भी समझना है कि कौन सी कंडीशन है जिसमें एक स्पिरिचुअल कॉन्शियसनेस वाले व्यक्ति पे वायरस हावी हो जाता है, यू हैव टू अंडरस्टैंड इट, ये कोई एक मैजिक नहीं है। अब वो टेक्नोलॉजी है कि आपकी कौन सी अवस्था है जिसमें एक वायरस आके आपके अंदर आपको गिरा सकता है और कौन सी अवस्था है जिसमें आप भयानक से भयानक एपिडेमिक के बीच चले जाओगे लेकिन आपको कुछ नहीं होगा, तो वहाँ आपको स्टडी करनी है। वो एक पूरा विज्ञान है कि आपके शरीर की ओपनिंग रिसेप्टिविटी, शरीर कैसे ऑपरेट करता है, शरीर के आध्यात्मिक ऊर्जा के अंतर्गत है, क्या ऐसे अवसर हैं जब आध्यात्मिक ऊर्जा होती है इंसान के अंदर लेकिन शरीर से स्प्लिट हो जाती है, दैट इज़ हाउ साइंस हैज़ टू बी टॉट। मैं तो केवल एक एस्पेक्ट की बात कर रहा हूँ, हर चीज़ अब चाहे वो मेडिकल साइंस हो, सुषेण वैद्य जब मंगाते हैं हनुमान जी लाते हैं संजीवनी बूटी तो वो ऐसे नहीं कि इसको तोड़ के खिला दो, कहते नहीं इन्वोक करो उसके अंदर हीलिंग प्रॉपर्टीज़ को। तो बहुत सारे उदाहरण हैं, आप पानी को पी रहे हैं तो जल के पीछे अगर भगवान है तो आप पानी को ऐसे आ पानी आ गया चलो कोका कोला पी लें बड़ा अच्छा लग रहा है स्वाद, अब क्या करोगे, आप पानी आपके पास रखा है अंदर ही अंदर कहोगे कन्हैया आ जाओ इसके अंदर भी,
चरणामृत बन जाए, थोड़ा आपका मजा आ जाए पानी का। तो अब आपने क्या किया, उस पानी के अंदर आपने एक नई चीज़ डाल दी, एक नई ऊर्जा। तो वो ऊर्जा आप तभी डालोगे जब आपके अंदर है। सो इसीलिए भारतवर्ष में एक भोजन करना, मिलना एक दूसरे से, हर चीज़ के पीछे एवरी काइंड ऑफ साइंसेस, 64 प्रकार की विद्याएं, लेकिन उनको एक से जोड़कर ही वो संपूर्ण बनती है। स्टोरी है ना नारद ऋषि की, कि सब 64 विद्याएं जान के भी अनहैप्पी हैं, तो उनसे पूछते सनत कुमार दुखी क्यों, कहते पता नहीं इतनी मेरी डिग्रीज हैं, कहते कौन सी डिग्रीज हैं, सब दिखा देते हैं, 64 विद्याओं के मास्टर हैं, एक आध हार्वर्ड से भी ली हुई है, यहाँ से भी ली हुई है। तो कहते हैं कि आपकी प्रॉब्लम यह है कि ये सब विद्याएं आपकी आधी अधूरी हैं। क्यों? क्योंकि आपके पास वह ज्ञान नहीं है जिसको जान के सब कुछ जाना जा सकता है। वो मास्टरी जिसके द्वारा हम आंतरिक ऊर्जा से बाहर की घटनाएं, बाहर के जीवन, बाहर की परिस्थितियां, ये केवल एक अंदर की चीज़ नहीं है स्पिरिचुअलिटी। श्री अरविंद के उसमें बताती माँ कि कैसे स्टॉर्म आ रहा है बाहर लेकिन खिड़की के अंदर प्रवेश नहीं करता है। इट्स ए मास्टरी ओवर आउटर बाय द इनर, यहाँ तक कि भाग्य के ऊपर मास्टरी। तो भाग्य का मतलब क्या है? ऑल द वर्ल्ड फोर्सेस। तो ये एक दृष्टि है विज्ञान की, अभी हम लोगों ने इसका प्रारंभ भी नहीं किया है। इवन स्कूल्स बेयरिंग शोरबिंदोज नेम, हम वही साइंस फिजिक्स मैथमेटिक्स वही वैसे ही पढ़ा रहे हैं, क्योंकि इसके लिए ओरिजिनल बुक्स चाहिए। माता जी से जब किसी ने पूछा कि माता जी ऐसे तो किताबें नहीं, कहती हाँ हमें लिखनी चाहिए। कौन लिखेगा ये किताबें? वे लोग जो हु आर वांटे, आप फिजिक्स पढ़ा रहे हैं तो आप लिखिए, आपका मेडिकल फील्ड है तो आप उसमें लिखिए, अगर आपका फील्ड ज्योग्राफी है तो राइट इट लाइक दैट। अब केवल इससे तो नहीं काम चलेगा कि मैं बैठ के मेडिटेशन कर रहा हूँ इस समय कलेक्टिव मेडिटेशन, इट वॉन्ट वर्क लाइक दैट। बहुत बड़ा काम है और बहुत हर एक सब्जेक्ट में। आर्ट, आर्ट के बारे में माता जी क्या कहती हैं, आर्ट का लक्ष्य क्या है? आर्ट का अर्थ ये नहीं, एक तो मॉडर्न आर्ट सिंबॉलिक, हाथ का हाथी का सर वहाँ है और घोड़े का पांव यहाँ है और मनुष्य की आंख नीचे है, मैंने सब डिस्टॉर्टेड करके, ये मॉडर्न आर्ट है, आप इंटरप्रेट कीजिए। तो ये आर्ट नहीं है। आर्ट, आर्ट कभी भी किसी चीज़ को विभत्स नहीं कराती करती, क्योंकि आर्ट तो परम सौंदर्य में है। अब देखिए इस ज्ञान का फायदा क्या है, आपने देखा होगा व्हाट्सएप में एक नया सॉफ्टवेयर आया है जिसमें आप लोगों के चेहरे को बदल सकते हो। तो उसमें दो संभावनाएं हैं, आप चेहरे को सुंदर बना सकते हो, आप चेहरे को विभत्स बना सकते हो। अब देखिए, अब एक चेतना चेहरे को विभत्स बनाएगी और एक चेतना चेहरे को सुंदर बनाएगी। तो आप टॉय से खेल रहे हो लेकिन दोनों का डिफरेंस है। तो उसी प्रकार से आर्ट का पर्पस होता है टू मेक विजिबल व्हाट इज इनविजिबल, सौंदर्य जो आपको नहीं दिख रहा है। आप गुजर गए वृक्ष के पास से लेकिन आपने उसके सौंदर्य को कैप्चर नहीं किया। तो आर्ट क्या करेगी, आर्टिस्ट का क्या काम होता है, वो उसके अंदर छिपी स्पिरिट को बाहर लाता है। और वो ये नहीं कि एक स्पिरिट बना के अलग से दिखा रहा है, एक हेलो बना रहा है, लेकिन वो आप देखिए सम ऑफ दी पेंटिंग जो पुराने आर्टिस्ट की यहाँ पर हैं अभी भी हैं, उसमें आपको एक महसूस होगा कि एक ऐसा सत्य सामने लाया जा रहा है जो आप अदरवाइज नहीं महसूस कर पा रहे। आर्ट का पर्पस ही यही है। म्यूजिक है, म्यूजिक का पर्पस क्या है? इट्स नॉट कि लाइक बॉलीवुड गाने, ये गाने हम बड़ा एंजॉय करके थिरक के चले आए, वो पर्पस नहीं। म्यूजिक वो है जो आपको म्यूजिक के माध्यम से जोड़ देता है अध्यात्म से। अब रागास का पर्पस क्या था, आप भारतवर्ष की राग और वेस्टर्न कंटेक्स्ट में भी म्यूजिक को आप सुनेंगे तो, हालांकि वेस्ट में उसको इस तरह से कहा नहीं जाता है, समझा नहीं जाता है। अब मॉडर्न म्यूजिक की बात नहीं कर रहा हूँ मैं, लेकिन उसमें क्या होता था, वेस्टर्न म्यूजिक आप सुनेंगे, बीथोवेन की सुनिए, मोजार्ट की, तो आपको लगेगा कि ऊपर से कोई चीज़ आती जा रही है, बड़ी पावरफुल सी चीज़ एकदम गिरती जा रही, कभी कभी उसमें बहुत वाइटल उड़ जाए, जैसे मोजार्ट बहुत वाइटल उड़ जाए। अगर आप बीथोवेन तो उसमें एक स्पिरिचुअल कैस्केडिंग है, लेकिन भारतवर्ष की क्लासिकल राग तो लगे कोई आपको गहराई में खींचता चला जा रहा है साइकिक बींग के पास, इजंट इट, एकदम इसे एक्सपीरियंस। तो म्यूजिक का ये पर्पस है, पेंटिंग म्यूजिक सिनेमा हर चीज़ का। यानी अब हमें वो आध्यात्मिकता सिखानी है, लानी है संसार में, जिसमें आप हर चीज़ को एक के साथ जोड़ें और एक से हर चीज़ को अभिव्यक्त, जो हर चीज़ जो एक को अभिव्यक्त करे।
तो जब ये इस प्रकार की, अब उस एक को अभिव्यक्त करना इस तरह से नहीं जैसे हम करते हैं इंटरफेथ डायलॉग, इट इज नॉट लाइक दैट। इट इज कि एक मनुष्यता के अंदर कोई भी गति जो सौंदर्य की ओर सत्य की ओर जा रही है, इट डजेंट मैटर वो रिलीजियस है, ये रिलीजियस है, वो सेकुलर है, इट इज नॉट इम्पॉर्टेंट, वो वास्तव में भगवान की ओर जा रही है। अब उस दृष्टि से जब आप देखते हैं संसार को तो बिल्कुल अलग चीज नजर आती है। कुछ देर पहले डिस्कशन हो रहा था कि मनुष्य के नाना प्रकार के संबंध हैं, कोई पिता का संबंध है, अब ये संसार की समस्या है, सबसे बड़ी समस्या है रिलेशनशिप्स साधारण नहीं है, कोई संतुष्ट नहीं होता है और हर कोई व्यक्ति संतुष्ट कराने की चेष्टा कर रहा है, एक असंभव प्रयास कर रहा है। लेकिन रिलेशनशिप का मूल क्या है, भगवान कैसे देखते होंगे, मनुष्य कैसे देखता होगा। भगवान मनुष्य देखता है कि इसने यहाँ पे पिता के रूप में ये रोल पूरा किया कि नहीं, इसने पत्नी का रोल पूरा किया कि नहीं, रोल के हिसाब से मन ने सबके लिए एक रोल फिक्स कर दिए और उस हिसाब से वो चीज़ों को देखता है। भगवान कैसे देखते हैं, भगवान देखते हैं कि इस पूरे रिलेशनशिप में उसके अंदर की गति क्या थी। एक उदाहरण दे देता हूँ पति और पत्नी का, दोनों साथ रहे हैप्पीली एवर आफ्टर मिथिकल, दे वर मैरिड एंड दे लिव्ड हैप्पीली एवर आफ्टर एंड दे लिव्ड वेल हैप्पीली और अनहैप्पीली। लेकिन अब देख रहा है कोई बाहर से कहते हैं वाह कमाल है, क्या जोड़ा है भगवान ने बनाया, लेकिन अंदर से भगवान क्या देख रहे हैं, इस पूरे जीवन में वो मोमेंट्स कौन थे जब पति ने या पत्नी ने सच्चाई से अपने आप को दिया था, सच्चाई से प्रेम को प्रकट किया था। हो सकता है कि पत्नी ने रोज खाना बनाया हो पूरे जीवन और रोज सोचती हो कि ये बूढ़ा कब, या मेरी क्या किस्मत है इसके साथ ब्याह गई, या पति ऐसे सोच रहा हो कि मैं तो बहुत कोई शाहरुख खान हूं। तो आपका क्या है, आप साथ में रहे पूरे जीवन लेकिन आपके जीवन में एक भी मोमेंट नहीं था जो ट्रू मोमेंट था। लेकिन वही ऐसा संभव है कि आपके जीवन में, अब भगवान ऐसे फ्रेम्स में नहीं डालता है चीज़ों को, ये फ्रेम्स में हम डालते हैं और हमारे लिए जरूरी है, लेकिन भगवान देखता है कि उसमें ट्रुथ क्या है। अब इसका अर्थ क्या हुआ कि आप चाहे कोई भी रोल में हैं या बिना रोल के, जहाँ भी प्रेम है, चाहे वो आप माता पिता बच्चा हस्बैंड वाइफ शिक्षक पशु पक्षी प्लांट जड़ तत्व, आपके अंदर प्रेम की ऊर्जा किस तरह से ऑपरेट कर रही है, क्या वो स्पिरिचुअल कॉन्शियसनेस से जुड़ी है, क्या उसके अंदर आत्म त्याग का भाव है, क्या उसके अंदर शुद्धता है, क्या उसके अंदर डिजायर्स का प्रकोप चल रहा है, ये चीज डिटरमाइन करती है कि उसकी वैल्यू क्या है। तो ह्यूमन वैल्यू अलग है इन चीजों की, लेकिन डिवाइन वैल्यू अलग है। जुडिशरी, एक जुडिशरी है दंड करो दंड करके ये सीखेगा, दूसरी जुडिशरी है जो अब नया भाव आ रहा है रिफॉर्म करो, क्योंकि हर मनुष्य के अंदर एक संभावना है। अब जब आप प्रिजन्स को रिफॉर्मेटरी बनाएंगे तो इसका बहुत बड़ा डिफरेंस होता है। आप चाहे व्यक्ति 20 साल के लिए अंदर है, लेकिन अब आप वहाँ पे एक, अब एक व्यक्ति अगर चेंज हो गया तो उसका प्रभाव उस सारे उस पर पड़ेगा। तो कैपिटल पनिशमेंट आप नहीं उसमें विश्वास करोगे, आप प्रॉपर 20 ईयर्स गिव ए टाइम, और प्रिजन्स का अरेंजमेंट हो, अभी तो जाके लोग और ख़राब हो जाते हैं, तो आपका ऐसा अरेंजमेंट होगा कि वो प्रिजन्स वैसे नहीं होंगे जहाँ आप जबरदस्ती पीड़ा कष्ट दे रहे हैं, ऑफकोर्स सिंपल लिविंग, बट इट शुड बिकम लाइक एन आश्रम जहाँ आपको बेयर मिनिमम चीज़ें दी जा रही हैं, लेकिन आप तप करो, तप के द्वारा अपने आप को चेंज करो। इसीलिए आप देखिए सिम्बॉलिक रूप में शेरविंद का पहला आश्रम कहाँ था, अलीपुर जेल में। तो वो एक संकेत है कि जीवन कैसा हो सकता है। तो जीवन के हर क्षेत्र में जितनी भी समस्याएं हैं, अब एक लास्ट समस्या हम लोग लेके ले लें, समय की सीमा है। तो अब एक समस्या होती है जैसे भारतवर्ष में हिंदू मुस्लिम यूनिटी, इसका इसकी बहुत सारी बात होती है, जगह जगह इसकी चर्चा होती है। अब कैसे करते हैं, एक तरीका कहते हैं इनको अपीज कर दो, माइनॉरिटीज अपीजमेंट। श्री अरविंद बहुत पहले कह गए दिस विल नॉट वर्क, क्योंकि ये जीवन का नियम है कि किसी को आप अपीज करोगे तो वो क्या कहेगा, कहेगा मुझे और दो, अभी भी तुम्हारे पास रोटी का बड़ा वाला टुकड़ा है। कहानी है ना, शिवजी आकर के कोई गरीब झोपड़ी में बैठा है बेचारा, बड़ा तकलीफ में है,
तो शिव जी तो ध्यान में है, माता पार्वती कहती हैं जाइए आपका भक्त इस अवस्था में, शिव जी देखते कहते हैं फिर ट्रांस में, फिर उठाती हैं जाइए, भोलेनाथ पुकार रहा है, कहते हैं ठीक है चले जाते हैं। कहते क्या समस्या है तेरी, धन नहीं है, देखो आपको क्या बताने की ज़रूरत है, अपनी उंगली लगाते हैं और वो मटका सोने का हो जाता है, कहते हैं हो गया, इस मटके से पूरा जीवन गुजर जाएगा, मुड़ने ही वाले हैं कि वो कहते नाथ, भोलेनाथ मटके नहीं खाट भी है। अच्छा ठीक है चल, भोलेनाथ है खाट भी हो गई, सर कैसा लगेगा मटका और खाट तो सोने की घर झोपड़ी के, ओ ये भी तुझे सोने का चाहिए, चल ठीक है भोलेनाथ है ना आशुतोष। मुड़े हैं, अचानक लालच की दृष्टि से देख रहा है, शिव जी कहते हैं अब क्या चाहिए तुझे, आप जाओ वो उंगली छोड़ के चले जाओ। माता पार्वती रश करती कहते चलो चलो वापस। ये एक कहानी है, एक कहावत है ना, उंगली पकड़ के पहुंचे तक पहुंचना, मतलब यही है, आप अपीस करके नहीं ला सकते सेंस ऑफ यूनिटी। तो फिर दूसरा तरीका क्या है, श्री अरविंद बताते हैं कि जब आप पूरे राष्ट्र का आपका विजन होगा एज ए मदर, किस सेंस में मदर, रिलीजियस मदर नहीं है ठीक है कोई बात नहीं, पर आप सन ऑफ द सॉइल हो ना, इसी भूमि पे जन्मे हो ना, भूमि जा हो, आप मुसलमान हो हिंदू हो तुर्क हो कहीं से आए हो, खैर तुर्क तो अलग हो गया वो तो एक राष्ट्र का हो गया, आप सिख हो ईसाई हो जन्मे कहाँ हो, यहीं पर देखिए नेशन यूनिट की अब बात हो रही है ना, नेशन यूनिट का पर्पस क्या है, आप अलग अलग रिलीजन को मानते हो या नहीं मानते हो जो भी है, कैन यू डिनाई कि आपका जन्म इसी भूमि में हुआ है, नहीं हम नहीं डिनाई कर सकते, तो क्या आप डिनाई कर सकते हो इस भूमि के इतिहास को, नहीं कर सकते हैं, क्या वेद के ऋषि आपके पूर्वज नहीं थे, हाँ थे, आप क्रिश्चियन होंगे पर पूर्वज आपके वेदों के ऋषि हैं, समस्या क्या है फिर आप एक ही माँ की संतान हो, आपका इतिहास कल्चर सब एक है, आप रिलीजन अलग अलग मानिए उसमें क्या समस्या है, भगवान की एक अलग अप्रोच है, भारतवर्ष में तो नाना पंथ हैं, उसमें एक ये भी है, भारतवर्ष इस दृष्टि से देखता है, और यदि ये विजन आ जाए सबके अंदर कि हमारी एक कॉमन माँ है, और कॉमन माँ जब आप मानते हो तो आपका फिर इतिहास 5000 साल या 2000 साल पहले से नहीं शुरू होता है, आपका इतिहास वहां से शुरू हुआ है जहां से भारत के पूर्वज, भरत आपके भी पूर्वज हैं, आप भी भरतवंशी हो, यू कांट डिनाई दिस फैक्ट, तो जब आप इस तरह से देखते हो आपके डीएनए में भी है, यू कैन डू ए स्टडी एंड यू विल डिस्कवर इट, तो जब आप इस तरह से देखते हो और ये एक भाव है जो मनुष्य के अंदर जागना है, अब उसको कौन ये भाव लाएगा, हम ही लोग लाएंगे, लेकिन यदि हम ये करते रहेंगे ये अपीजमेंट ये अलग हो हम अलग हैं ये दिस इज नॉट द वे, लेकिन जिस दिन हम ये जानेंगे कि हम सबका ओरिजिन एक है, जब माता जी से किसी ने कहा हाउ कैन ह्यूमैनिटी बिकम वन, तो माँ कहती है बाई बिकमिंग कॉन्शियस ऑफ द ओरिजिन, वन से निकले एक से उपजे तो एक में एक है, तो ये एक कुछ उदाहरण दिए कि भारतवर्ष में जब ये कहा जाता है कि भारतवर्ष को आध्यात्मिक गुरु बनना है, तो इसका अर्थ ये नहीं कि भारत के गुरु जाके एक मेडिटेशन टेक्निक सिखा के आ जाते हैं कि ये टेक्निक हमने सिखा दी, हमने ज्ञान दिया आप धन दो, और ये नहीं है इसका मतलब, दैट इज ओके, दैट इज वन स्मॉल लिटिल एस्पेक्ट, किंतु भारतवर्ष को पूरे संसार में प्रत्येक डिपार्टमेंट ऑफ लाइफ में कॉमर्स साइंस आर्ट और प्रत्येक जीवन के क्षेत्र में रिलेशनशिप्स वर्क स्टडीज हर क्षेत्र में एक नई दृष्टि और नई दृष्टि के साथ नई सृष्टि का प्रारंभ करना है, और इस आध्यात्मिक रिवॉल्यूशन में जिसका भारत प्रणेता होगा हो चुका है, श्री अरविंद माता जी के डिवोटीज़ का बच्चों का बहुत बड़ा रोल है, क्योंकि वो दृष्टि जो भारतवर्ष के पास थी वो विलुप्त हो गई, अभी आप स्पिरिचुअल लाइफ से यही लोग समझते हैं जो जीवन से अलग है, जैसे ही आप किसी को बोलोगे स्पिरिचुअल लाइफ बोलेंगे अच्छा आप कितने घंटे मेडिटेशन करते हैं, कौन सी टेक्निक है, कौन सा मंत्र है, पूछते लोग ऐसे, अच्छा आप योगा करते हैं, अच्छा कितने घंटे कौन सा आसन करते हैं, ये भारतवर्ष में ये मानसिकता है,
लेकिन हम सबका इतना परम सौभाग्य है कि माताजी श्री अरविंद ने हम सबको फिर से कि योग क्या है, अध्यात्म क्या है, उसको जीवन से कैसे जोड़ना है, ऑल लाइफ इज योगा, तो हमें उसको अपने जीवन में जीना है और फिर उसको सारे संसार में स्वाभाविक गति से प्रसारित होना है। ये कोई ये नहीं कि जाके कोई इंटेलेक्चुअली बताना है। जब आप किसी चीज़ को जियोगे तो अपने आप उस ऊर्जा का प्रभाव पड़ेगा। हो सकता है लोग नहीं समझ पाए क्योंकि बाहर से लोग तो बाहर की गति देखते हैं, लेकिन उसका स्वभाव, उसका प्रभाव पड़ेगा जीवन के प्रत्येक क्षेत्र में। और जैसे जैसे भारतवासी यह करने लगेंगे, वैसे वैसे हम ये कह सकते हैं कि भारतवर्ष अपना ट्रू प्लेस संसार में प्राप्त करेगा और उस वो जगह है, स्थान है, टू बिकम दी स्पिरिचुअल गुरु ऑफ द वर्ल्ड। भारतवर्ष का स्थान है सारे विश्व का आध्यात्मिक गुरु बनना, लेकिन पहले हम अध्यात्म को सही ढंग से अपने ही अंदर उसको प्राप्त करें, उस ऊर्जा में उठें और उस ऊर्जा से अपने पूरे जीवन को रूपांतरित करें। वंदे मातरम, जय माँ। श्री माँ एवं श्री अरविंदो, माँकर प्रिय संतान मैंने, आमे एक विशेष असुविधार भीतर दे गति करुचे। गत वर्ष भी एप्रिल कन्फरेन्स आमर हो पार नथिला, ए वर्ष भी कोविड जोगु इसे कार्यटी भी समापन हो पारला ना। यह सत्वे भी आम समस्त प्रचेषार ऑनलाइन माध्यम रे आम जो माँ श्रीमंदर वार्ता विषय आलोचना करुचे, यार जो प्रयास करा जाएची उद्योक्ता मानंकु, मातृप्रेमी मानंकु एवं सर्वोपरि माँ एवं श्री अरविंद पाखरे आम मैंने कृतज्ञ। बंधुगण, ये जो विषय टी आम मानंकु आज दि जाएची जे आम मैंने आलोचना करिबा, पृथ्वीर गुरु सेवा पाई भारतर जो दायित्व, भारतर कौन कार्य अच्छी, पृथ्वीर गुरु होवा पाई भारत को कौन करिबा को पड़िबा, से विषय ही आम आलोचना करिबा। ए आलोचना कला बेले आम मानक मन रखा पड़ो जे भारत को पृथ्वीर गुरु हिसाब से ग्रहण करा जाए। किए ग्रहण करचंती ना श्री अरविंद एवं माँ दिजन जाके ही कहचंती जे पृथ्वीर गुरु होची भारत। वर्तमान देखंतु पृथ्वीर गुरु कौन, आम देखंतु विज्ञान देखंतु, साहित्य देखंतु, आमर विभिन्न प्रकार इंडस्ट्री देखंतु, टेक्नोलॉजी देखंतु, गुरु किए, भारत गुरु हेनी। ये सबु भीतर भी प्राचुर्य देखंतु, ये सबु भीतर भी माँ श्रीमंद कहले पृथ्वीर गुरु होची भारत। खाली से नहीं, भारतर स्वाधीनता पाई एवं भारत पाई माँ गोटे जगह लिखिदेले जे श्री अरविंद तांकर जीवन ये भारत पाई देचंती एवं से भी भारत पाई जीवन देवा प्रस्तुत। कहीं सी तो दिव्य जननी, से तो निजे कहते जे मुँ कौन देशर नुहे, कौन जातिर नुहे, तेब यह स्टेटमेंट माँ कहीं दे। पृथ्वीर जो बिवर्तन अच्छी एवं पृथ्वीर जो इवल्यूशन पृथ्वीर होश्व जगत एभरी कौन ग्रह नाई जो ए कार्य होवल पृथ्वी हो समग्र विश्व रे पृथ्वीर एक विशेष स्थान अच्छे। कहीं एठारे परिवर्तन अच्छी, एठारे इवल्यूशन अच्छी, अन्य कौटी ना इटी कहीं ना पृथ्वी रे चैत्य सत्ता अच्छी, अन्य कौन सी ग्रह रे सीटा ना। आप मंगल कह आम मंगल ग्रह को जीव, आम बुध ग्रह को जीव, आम शनि ग्रह को जातु आड़े जातु कि कथा नहीं, किंतु कहीं भी पृथ्वी पर परिस्थिति रे नहांती। कहीं ना पृथ्वी रे अच्छी चैत्य सत्ता एवं भगवान कर एक विशेष निर्वाचित ग्रह हिसाब रे पृथ्वी।
ଏବଂ ଏଇ ପୃଥିବୀରେ ଏକ ବିଶେଷ ସ୍ଥାନ ହେଉଛି ଭାରତ। ଆପଣ କହିବେ କାହିଁକି କାହିଁକି ଆମେରିକା ହେଲାନି, କାହିଁ ୟୁରୋପ ହେଲାନି, ଅନ୍ୟାନ୍ୟ ଦେଶ କାହିଁକି ଭାରତକୁ କାହିଁ କହିଲେ? ଏହାର ପଶ୍ଚାତରେ ଆପଣ ଦେଖନ୍ତୁ, ଗୋଟେ ହେଉଛି ଅନ୍ତଃ ଅଗ୍ରଗତି ଏବଂ ବାହ୍ୟ ଅଗ୍ରଗତି, ଗୋଟିଏ ହେଉଛି ମନ ପ୍ରାଣ ଶରୀରର ଅଗ୍ରଗତି, ଆଉ ଗୋଟିଏ ହେଉଛି ଅନ୍ତରାତ୍ମାର ଆବିଷ୍କାର। ଗୋଟିଏ ହେଉଛି ସମଗ୍ର ଜୀବନକୁ ବାହ୍ୟ ଚେତନା ଦ୍ୱାରା ପରିଚାଳିତ କରିବା, ଏବଂ ଆଉ ଗୋଟିଏ ଯେ ହେଉଛି ଅନ୍ତଃ ଚେତନା ଦ୍ୱାରା ପରିଚାଳିତ କରିବା। ପୃଥିବୀରେ କୌଣସି ସଭ୍ୟତା ଆଗେ ଯାହା ଥିଲା ଏବେ ସେୟା ଅଛି, କେବଳ ଭାରତୀୟ ସଭ୍ୟତା ଦୀର୍ଘ 5000 ବର୍ଷ ଧରି ପୃଥିବୀରେ ସୁରକ୍ଷିତ ଅଛି। ଦେଖନ୍ତୁ, ଗ୍ରୀକ୍ ସଭ୍ୟତା ନାହିଁ, ମେସୋପଟାମିଆ ସଭ୍ୟତା ନାହିଁ, ଆପଣ ଯେତେ ଯେତେ ବଡ଼ ବଡ଼ ସଭ୍ୟତା ଆପଣ ଦେଖିବେ, କୌଣସି ସଭ୍ୟତା ଏବେ ନାହିଁ, ସମସ୍ତେ ବିଲୁପ୍ତ। ଭାରତର ଦୀର୍ଘ ଦିନ ଧରି ବୈଦେଶିକ ଅଧିକାର ଥିବା ସତ୍ତ୍ୱେ ବି ଭାରତରେ ତାର ଯେଉଁ ଅନ୍ତର୍ନିହିତ ସତ୍ୟ ଅଛି, ତାହା ଏବେ ବି ଭାରତର ସଭ୍ୟତା, ଭାରତୀୟ ସଂସ୍କୃତି ଦୀର୍ଘ 5000 ବର୍ଷ ଧରି ସୁରକ୍ଷିତ ଅଛି। କାହିଁକି? ଏବଂ କାହିଁକି ଭଗବାନ ଏ ପ୍ରକାର ବ୍ୟବସ୍ଥା କଲେ? ଏପରିକି ଯେତେବେଳେ ମ୍ୟାକ୍ଲେବୋଲିକା ଜଣେ ବିଶିଷ୍ଟ ଇଂରେଜୀ ଐତିହାସିକ ଏ ବିଷୟରେ ଗବେଷଣା କଲେ, କହିଲେ ଭାରତୀୟମାନଙ୍କୁ ଆପଣମାନେ ଯଦି ଜିଣିବାକୁ ଚାହୁଁଛନ୍ତି, ତାହେଲେ ଆଗ ତାଙ୍କ ମନ ଭିତରେ ପ୍ରବେଶ କରାଇ ଦିଅନ୍ତୁ ଯେ ଭାରତୀୟ ସଂସ୍କୃତି ହେଉଛି ଆମମାନଙ୍କ ସଂସ୍କୃତି ଠାରୁ ନିମ୍ନତର। ଯେପର୍ଯ୍ୟନ୍ତ ଆପଣମାନେ ତାଙ୍କ ମନରେ ଏଇ କଥା ପୁରେଇ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଜାଣିଥାନ୍ତୁ ଆପଣ ଭାରତକୁ ଅକ୍ତିଆର କରିପାରିବେ ନାହିଁ। ଆପଣ ଯେତେ ବର୍ଷ ଶାସନ କରୁଥାନ୍ତୁ, ଯାହା ବି କରୁଥାନ୍ତୁ, ସିଏ ତାଙ୍କ ଭିତରେ ରହିବ। ଭାରତ ଏଭଳି ଏକ ଦେଶ, ପୃଥିବୀର ସମସ୍ତ ଧର୍ମ ଏଇଠୁ ବାହାରିଛି, ସମସ୍ତ ଧର୍ମର ସମନ୍ୱୟ ଏଇଠି ଅଛି, ଏବଂ ଏ ସଭ୍ୟତା ଆଜି ପର୍ଯ୍ୟନ୍ତ ବଞ୍ଚି ରହିଛି। ପୃଥିବୀରେ କୌଣସି ଦେଶରେ ଏ ପ୍ରକାର ଜିନିଷ ସମ୍ଭାବନା ହୋଇପାରିନା। ପୃଥିବୀର ବିଭିନ୍ନ ଦେଶର ପଶ୍ଚାତରେ ଭଗବତ ଜନନୀଙ୍କର ଏକ ବିଶେଷ ଅଂଶ ପ୍ରକାଶିତ ହୋଇଛି ବିଭିନ୍ନ ଦେଶରେ, ଏବଂ ଭାରତରେ ବି ଏକ ମହାଶକ୍ତିଙ୍କର ବିଶେଷ ଅଂଶ ରୂପେ ଭାରତ ପ୍ରକାଶିତ। ବିଭିନ୍ନ ଦେଶର ଭଗବାନଙ୍କର ବିଶେଷ ଗୁଣର ପ୍ରକାଶ ପାଇଁ ସେମାନେ ସୃଷ୍ଟି ହୋଇଛନ୍ତି। ବିଭିନ୍ନ ଦେଶ ସମସ୍ତଙ୍କର ଏକ ବିଶେଷ ଗୁଣ ଅଛି, ଯେଉଁ ଗୁଣ କି ଅନ୍ୟମାନଙ୍କ ପାଖରେ ନାହିଁ, ଏବଂ ଭଗବାନଙ୍କର ସେହି ବିଶେଷ ଗୁଣର ପ୍ରକାଶ କରିବା ପାଇଁ ବିଭିନ୍ନ ଦେଶ ଅଛନ୍ତି। ସେଥିପାଇଁ ମା ଶ୍ରୀରେନ୍ଦ୍ର ସବୁବେଳେ କହିଛନ୍ତି ଯେ ଛୋଟ ଦେଶ ହେଉ ବଡ଼ ଦେଶ ହେଉ, ସମସ୍ତଙ୍କର ପୃଥିବୀରେ ସମାନ ଅଧିକାର ଅଛି। ଭାରତରେ ଏମିତି କ'ଣ ଅଛି ନା, ଭାରତ ହେଉଛି ଆଧ୍ୟାତ୍ମିକ ସତ୍ୟର ସ୍ଥାନ, ଆଉ କେଉଁ ଦେଶ ସୌନ୍ଦର୍ଯ୍ୟର ସ୍ଥାନ, ଆଉ କେଉଁ ଦେଶ ଖେଳ କସରତର ସ୍ଥାନ, ଆଉ କେଉଁ ଦେଶ ଲିଟରେଚରର ସ୍ଥାନ, କିନ୍ତୁ ଭାରତ ହେଉଛି ଆଧ୍ୟାତ୍ମିକର ସତ୍ୟର ସ୍ଥାନ। ଭାରତର ଅନ୍ତର୍ନିହିତ ସତ୍ତା ହେଉଛି ଆଧ୍ୟାତ୍ମିକତା, ଏବଂ ଭାରତ ମାତା ଜଣେ ସାଧାରଣ ଇନର୍ ବସ୍ତୁ ନୁହେଁ। ଯେମିତି ଭାବରେ ଭଗବାନ ଶିବ ଅଛନ୍ତି, ସେମିତି ଭାବରେ ଭଗବାନ ଶିବ ଯେମିତି ଜଣେ ଦେବତା, ଦେବଦେବ ମହାଦେବ, ସେହିଭଳି ଭାବରେ ଭାରତ ବି ମାତା ଅଛନ୍ତି, ଏକ ମହାଶକ୍ତି ଅଛନ୍ତି, ଏକ ମହାଶକ୍ତିଙ୍କର ସେ ଅଂଶ ବିଶେଷ, ଏବଂ ସିଏ ଯଦି ଚାହିଁବେ ତେବେ ସିଏ ଯେକୌଣସି ରୂପ ନେଇପାରିବେ, ଏପରିକି ମନୁଷ୍ୟ ଶରୀର ବି ନେଇପାରିବେ। ଅତେ ଭାରତ ଏକ ଜୀବନ୍ତ ସତ୍ତା, ଭାରତ ଏକ ଜୀବନ୍ତ ସତ୍ତା, ଏବଂ ପ୍ରତ୍ୟେକ ଦେଶ ପଶ୍ଚାତରେ ଏହିଭଳି ଭାବରେ ଜୀବନ୍ତ ସତ୍ତାମାନେ ଅଛନ୍ତି, ଏବଂ ସେ ଦେଶ ସେପର୍ଯ୍ୟନ୍ତ ବିକଶିତ ହେବ ଯେପର୍ଯ୍ୟନ୍ତ ତାର ପଶ୍ଚାତରେ ଥିବା ଅନ୍ତର୍ନିହିତ ସତ୍ତାର
ପରିସ୍ଫୁଟନ ସେ ଦେଶ କରୁଥିବ। ପୃଥିବୀରେ ଯେକୌଣସି ସଭ୍ୟତା ଭାଙ୍ଗିଗଲେ ବି ଆପଣ ଦେଖନ୍ତୁ ପୁଣି ସେଇ ଭଙ୍ଗା ଯାଇଥିବା ସଭ୍ୟତାରୁ ପୁଣି ଆଉ ଗୋଟେ ସଭ୍ୟତା ଆସୁଛି। ପୃଥିବୀରେ ଆପଣ ଦେଖନ୍ତୁ ୟୁରୋପ, ୟୁରୋପରେ ସେମାନଙ୍କର ମୂଳ କଥା ହେଲା ସେମାନେ ଭାବନ୍ତି ଯେ ଅନ୍ତରାତ୍ମା ବୋଲି କିଛି ଜିନିଷ ନାହିଁ, ଯାହା ଆମେ ଦେଖୁଛେ ଯାହା ଦୃଶ୍ୟମାନ ଅତେ, ସେଇ ଦୃଶ୍ୟମାନ ବସ୍ତୁର ଉନ୍ନତି ସାଧନ ହିଁ ଆମମାନଙ୍କୁ ଆନନ୍ଦ ଆଣିଦେବ। ସେଥିପାଇଁ ସେମାନେ ମନ ପ୍ରାଣ ଶରୀରର ବିକାଶ କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟ କଲେ, ଇଣ୍ଡଷ୍ଟ୍ରି କଲେ, ପାଠ କଲେ, ସବୁ ପ୍ରକାର ଖେଳ କସରତ, ସବୁର ଲକ୍ଷ୍ୟ ରହିଲା କ'ଣ ନା ମନ ପ୍ରାଣ ଶରୀରକୁ ନେଇକି ଗୋଟେ ଆନନ୍ଦର ବିକାଶ ସେମାନେ କରିବେ। ଏବଂ ସେମାନେ ଭାବିଲେ ଯେ ଯେ ଆମେ ଗୋଟେ ସ୍ୱାଧୀନତା ଆଣିଦେବା, ଯଦି ଯଦି ଆମର ଚିନ୍ତାଧାରାରେ ଗୋଟେ ସ୍ୱାଧୀନତା ଆଣିଦେବା ତେବେ ଆମମାନଙ୍କର ଆହୁରି ଆନନ୍ଦ, ଜୀବନଟା ଆହୁରି ଆନନ୍ଦମୟ ହେବ, କେହି ଆଉ ପରାଧୀନ ହେଇ ରହିବେନି। ଏହି ସତ୍ୟକୁ ସେମାନେ ଯେତେବେଳେ ଫ୍ରାନ୍ସରେ ପ୍ରକାଶ କଲେ, ଲିବର୍ଟି, ଫ୍ରେଟର୍ନିଟି, ଆପଣ ଦେଖିବେ ଇକ୍ୱାଲିଟି, ତିନିଟା ଜିନିଷକୁ ୟୁରୋପରେ ସେମାନେ ପ୍ରାଧାନ୍ୟ ଦେଲେ। ଏବଂ ସେମାନେ ମନ ଭିତରେ ବିଚାର କଲେ ଯେ ଏଇ ତିନୋଟି ଜିନିଷ ଯଦି ଆମେ ଆଚିଭ୍ କରିଯିବା ତେବେ ମନୁଷ୍ୟର ଏକ ବିଶେଷ ଆନନ୍ଦର ପରିସ୍ଥିତି ଆସିବ ଏବଂ ସମସ୍ତଙ୍କ ଭିତରେ ଗୋଟେ ସଂହତି ରହିବ, ସମସ୍ତଙ୍କ ଭିତରେ ଶାନ୍ତି ସ୍ଥାପନ ହୋଇପାରିବ। ଅତେ ଇଏ ଏକ ଭଲ ଜିନିଷ, ଆକୁ ସମସ୍ତେ ପ୍ରଚେଷ୍ଟା କରିବା ଦରକାର। କ'ଣ ନା ଲିବର୍ଟି, ଇକ୍ୱାଲିଟି ଆଣ୍ଡ ଫ୍ରାଟର୍ନିଟି, ସମସ୍ତଙ୍କ ଭିତରେ ସମତା ରହିବ, ସମସ୍ତଙ୍କ ଭିତରେ ସ୍ୱାଧୀନତା ରହିବ, ସମସ୍ତଙ୍କ ଭିତରେ ଭ୍ରାତୃତ୍ୱ ରହିବ। ଏବଂ ତାକୁ କରିବାକୁ ଯାଇ ସେମାନେ କ'ଣ କଲେ ନା ବିଭିନ୍ନ ପ୍ରକାର ସିଷ୍ଟମ୍ କଲେ, ବିଭିନ୍ନ ପ୍ରକାର ସିଷ୍ଟମ୍ କରିକି କ'ଣ କଲେ ନା ନିଜ ରାଜ୍ୟ ଭିତରେ ବିଭିନ୍ନ ପ୍ରକାର ଆଡ଼ମିନିଷ୍ଟ୍ରେସନ୍ କରେଇଲେ, କେଉଁଠି କମ୍ୟୁନିଜିମ୍ ହେଲା, କେଉଁଠି ଡେମୋକ୍ରାସି ହେଲା, ସମସ୍ତଙ୍କୁ ପଚାରିବେ ନା ଆମେ ଆମେ ଲିବର୍ଟି ଆଉ ଇକ୍ୱାଲିଟି ଆଉ ଫ୍ରାଟର୍ନିଟି କରୁଛୁ। ଆପଣ ଦେଖନ୍ତୁ ମନୁଷ୍ୟର ଲକ୍ଷ୍ୟ କ'ଣ ଥିଲା ଏବଂ କ'ଣ ହେଇଛି। ଆପଣ ଡେମୋକ୍ରାସିରେ ଡେମୋକ୍ରାଟିକ୍ ଲୋକମାନଙ୍କୁ ପଚାରନ୍ତୁ, ସେମାନେ କହିବେ ଆମର ଏଇ ତିନିଟା ଜିନିଷ ଅଛି। କମ୍ୟୁନିଜିମ୍ ବାଲାଙ୍କୁ କହିବେ, ସିଏ କହିବେ ଆମର ଏଇ ତିନିଟା ଜିନିଷ ଅଛି। ଏବଂ ଅଟୋକ୍ରାଟିକ୍ ଲୋକଙ୍କୁ କହିବେ, ସିଏ ବି କହିବେ ଆମର ଏଇ ତିନିଟା ଜିନିଷ ଅଛି। ଆପଣ ଉତ୍ତର କୋରିଆରେ ଦେଖନ୍ତୁ ଡିକ୍ଟେଟରସିପ୍ ଅଛି, ଆହୁରି ଏବେ ଏବେ ନୂଆ ଡିକ୍ଟେଟରସିପ୍ ବିଭିନ୍ନ ଦେଶରେ ହେଉଛି। ତାଙ୍କୁ ପଚାରିବେ କ'ଣ ପାଇଁ ଆପଣ ଏଇଟା କଲେ, ନା ଏଇଟା ଆମେ ଲିବର୍ଟି ପାଇଁ କରୁଛୁ, ଆମେ ଲୋକଙ୍କ ଭିତରେ ସମତା ଆଣିବାକୁ, ଆମେ ଭ୍ରାତୃତ୍ୱ ଆଣିବା ପାଇଁ କରୁଛୁ। ଆପଣ ଦେଖିବେ ପରସ୍ପର ଭିତରେ ମାଡ଼ପିଟ ହେଉଛନ୍ତି ଏବଂ ସେମାନେ ଗୋଟେ ଗୋଟେ ଗ୍ରୁପ୍ କରିଦେଉଛନ୍ତି, ଇଣ୍ଟରନ୍ୟାସନାଲି ଗୋଟେ ଗୋଟେ ଗ୍ରୁପ୍ କରୁଛନ୍ତି ଏବଂ ଗ୍ରୁପ୍ କରିକି କ'ଣ କରୁଛନ୍ତି ନା ଆମ ଭିତରେ ଭ୍ରାତୃତ୍ୱ ଅଛି ବୋଲି କହୁଛନ୍ତି। କ'ଣ ଭ୍ରାତୃତ୍ୱ ଅଛି ନା ସେମାନେ ଗୋଟେ ଗ୍ରୁପ୍ କରିକି ଅନ୍ୟ ଉପରେ ନିଜର ପ୍ରଭୁତ୍ୱ ଜାହିର କରିବା ପାଇଁ ଚେଷ୍ଟା କରୁଛନ୍ତି, ଗୋଟେ ସତ୍ୟର ପ୍ରକାଶ କରିବା ପାଇଁ କହୁନାହାନ୍ତି। ଆପଣ ଦେଖିବେ ଗୋଟେ ସମୟ ଥିଲା ଯେଉଁ ସମୟରେ କି ଆମେରିକା ଏବଂ ରଷିଆ ସେମାନେ ତାଙ୍କର ଗୋଟେ ଗୋଟେ ଗ୍ରୁପ୍ କରିଥିଲେ, ଯେତେବେଳେ ଗ୍ରୁପ୍ କରିଥାନ୍ତି ସେ ଗ୍ରୁପ୍ର ଯାହା ଭୁଲ ଥିଲେ ବି ତାକୁ ସେମାନେ କହନ୍ତି ଠିକ୍, ଏବଂ ନିଜର ଆଧିପତ୍ୟ ବିସ୍ତାର କରିବା ପାଇଁ ସବୁ ପ୍ରକାର ଭୁଲ କାମ କରନ୍ତି, ସବୁ ପ୍ରକାର କାର୍ଯ୍ୟ ଯାହା ଲିବର୍ଟିର ବିରୋଧୀ, ଯାହା ଇକ୍ୱାଲିଟିର ବିରୋଧୀ, ଯାହା ଭ୍ରାତୃତ୍ୱର, ସେ କାର୍ଯ୍ୟ କରିବେ। କିନ୍ତୁ ସେ ଗ୍ରୁପ୍ରେ ସମସ୍ତେ କହିବେ ନା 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 ଆମେ ତାରି ପାଇଁ ହିଁ କରୁଛୁ, ଅର୍ଥାତ୍ ଆମମାନଙ୍କର ଆମେ ଉପରେ ଗୋଟେ କଥା କରୁଛେ ଏବଂ ଭିତରେ ଗୋଟେ କଥା କରୁଛେ, ଅର୍ଥାତ୍ ଆମର ଇନର୍ ଆଟିଚ୍ୟୁଡ଼୍ ଠିକ୍ ନାହିଁ। ଆମେ ଯେଉଁ ବି କାମ କରୁଛୁ ଆମେ ଦେଖାଉଛୁ ଯେ ଆମେ ଏଇଥିପାଇଁ କରୁଛୁ, କିନ୍ତୁ ପ୍ରକୃତରେ ତା ନୁହେଁ। ତା ପ୍ରକୃତ ପଶ୍ଚାତରେ କ'ଣ ରହିଛି ନା ଗ୍ରିଡ୍, ସେଲ୍ଫିସନେସ୍, ଆମମାନଙ୍କ ଭିତରେ ଯେଉଁ ପ୍ରକାର ରହିଛି ସ୍ୱାର୍ଥପରତା, ଯେଉଁ ଲୋଭ, ଅନ୍ୟ ଉପରେ ପ୍ରଭୁତ୍ୱ ବିସ୍ତାର କରିବାର ଯେଉଁ ଇଚ୍ଛା, ଯେଉଁ ଅହଂକାର, ଏବଂ ଅନ୍ୟଠାରୁ ଅଧିକ ସୁବିଧାରେ ରହିବା ପାଇଁ ଯେଉଁ ଅନ୍ତର୍ନିହିତ ଡିଜାୟର ଅଛି ଯେ ମୁଁ ବେଶୀ ସୁଖରେ ରହିବି, ମୁଁ ବେଶୀ ଆନନ୍ଦରେ ରହିବି, ଆମ ଦେଶରେ ବହୁତ ପ୍ରକାରର ଆମେ ବହୁତ ପଇସା ରୋଜଗାର କରିବୁ ଏବଂ ଅନ୍ୟ ଦେଶ ତୁଳନାରେ, ୟାକୁ ସେମାନେ ପାଳନ କରିବା ପାଇଁ କ'ଣ କରୁଛନ୍ତି ନା ଏମାନେ କହୁଛନ୍ତି ଆମେ ଭ୍ରାତୃତ୍ୱ ଉପରେ, ଭ୍ରାତୃତ୍ୱ
ଭିତରେ ତାଙ୍କର ଆଟିଚ୍ୟୁଡ଼୍ ଡିଫରେଣ୍ଟ। ଏଇଟା ଆପଣ ଯେକୌଣସି ଗୋଟେ ସମୟରେ ଦେଖନ୍ତୁ, ଯେକୌଣସି କଣ୍ଟ୍ରି ବିଷୟରେ ଦେଖନ୍ତୁ, ଭିତରେ ଗୋଟେ କଥା, ବାହାରେ ଗୋଟେ କଥା। ଇନର ଆଟିଚ୍ୟୁଡ଼୍ ଡିଫରେଣ୍ଟ, ବାହାର କାର୍ଯ୍ୟାବଳୀ ଡିଫରେଣ୍ଟ। ଅର୍ଥାତ୍ ଇଏ ପ୍ରକାରର ଯେଉଁ ସିଷ୍ଟମ୍ ଚାଲିଛି, ସେଥିରେ ଆପଣ କେମିତି ଭାବୁଛନ୍ତି ଯେ ପୃଥିବୀରେ ଲିବର୍ଟି, ଇକ୍ୱାଲିଟି ଆଣ୍ଡ ଫ୍ରାଟର୍ନିଟି ରହିବ? ଆପଣ ଦେଖନ୍ତୁ, ଡେମୋକ୍ରାଟିକ୍ କଣ୍ଟ୍ରିରେ ବି ଲିବର୍ଟି ନାହିଁ। ଆପଣ କହିବେ କ'ଣ ଡିପର୍ଟି ନାହିଁ? ଆପଣ ଦେଖନ୍ତୁ, ଗୋଟେ ଗୋଟେ ପାର୍ଟିର ନିୟମ ଅଛି, ଗୋଟେ ଗୋଟେ ରାଜ୍ୟର ନିୟମ ଅଛି, ଗୋଟେ ଗୋଟେ ଦେଶର ନିୟମ ଅଛି। ଆପଣ କେମିତି କହୁଛନ୍ତି ଫ୍ରିଡମ୍ ଅଛି ବୋଲି? କାହିଁକି ଫ୍ରିଡମ୍ ନାହିଁ ଏବଂ କେଉଁଠି ଫ୍ରିଡମ୍ ଅଛି? ନା, ଫ୍ରିଡମ୍ଟା କେବଳ ଭଗବାନଙ୍କ ପାଖରେ ଅଛି। ଓନ୍ଲି ଡିଭାଇନ୍ ହାଜ୍ ଦି ଫ୍ରିଡମ୍। ଆମେ ଯଦି କହୁଛୁ, ଜଣେ ଗୋଟେ ମିଟିଂ ଚାଲିଥିଲା, ସେ ଗୀତାର ଆପଣମାନେ ଜାଣିଛନ୍ତି, ସର୍ବଧର୍ମ ପରିତ୍ୟଜ ମାମି କିଂ ଶରଣଂ ବ୍ରଜ, ଜଣେ ତାଙ୍କୁ ବୁଝାଉଥାନ୍ତି। ଜାଣିଲେ, ଆଜ୍ଞା ଏଇଟା ତ ସବୁଠୁ ଅସୁବିଧା ହେଇଛି ଆଉ। ଆଜ୍ଞା, ଆପଣ ତ ଆପଣଙ୍କର ଲିବର୍ଟି ନେଇଯାଉଛନ୍ତି, ଆଉ ଆପଣ କ'ଣ କହୁଛନ୍ତି ଏଇଟା ଭଲ ବୋଲିକି? ଆମର ତ ମୂଳ ଯେଉଁ ଜିନିଷ ଅଛି ଲିବର୍ଟି, ଆପଣ ଆରମ୍ଭରୁ କହିଦେଉଛନ୍ତି କ'ଣ ନା, ମୁଁ ଆପଣଙ୍କର ସମର୍ପଣ କଲି, ତାହେଲେ ଆପଣ ଲିବର୍ଟି କେଉଁଠି ରହିଲା? ଆପଣଙ୍କ ଇକ୍ୱାଲିଟି କେଉଁଠି ରହିଲା? ସିଏ ତ ବଡ଼ ହେଲେ, ଆପଣ ତ ସାନ ହେଲେ, ଆପଣଙ୍କ ପାଖେ ଇକ୍ୱାଲିଟି କେଉଁଠି ରହିଲା? ଆପଣଙ୍କ ଫ୍ରାଟର୍ନିଟି କେଉଁଠି ରହିଲା? ଇ କହିଲେ, ଆପଣ ଗତକାଲି ତ ଆସିନଥିଲେ। ନା ନା ନା, ଆପଣ କାହିଁକି ଆସିଲେନି? ନା, ଆସିଲିନି ଆଉ, କାଲି ମିଟିଂକୁ ଆସିପାରିନଥିଲି ଆଉ। କାଲି ମିଟିଂ ଆସିପାରିନଥିଲି କାହିଁକି ନା, ଘରେ ପରିବାରର ଲୋକମାନେ କହିଲେ ଆଜି କୁଆଡ଼େ ଯାଇପାରିବନି, ଆଜି ରୁହ। ନା, ସେଇଟା ପୁରା ଫ୍ରିଡମ୍, ସେଇଟା ପୁରା ଲିବର୍ଟି ଥିଲା? ନା, ସେଇଟା ଲିବର୍ଟି ନଥିଲା, ସେଇଠି ଘଡ଼ଘଡ଼ି ହେଇଗଲେ। ନା, ଆପଣ ଦେଖନ୍ତୁ, ସମସ୍ତେ କାହାର ଲିବର୍ଟି ନାହିଁ? ଘରେ ଲିବର୍ଟି ନାହିଁ, ଦେଶରେ ଲିବର୍ଟି ନାହିଁ, ପାର୍ଟିରେ ଲିବର୍ଟି ନାହିଁ, କିଛି ଲିବର୍ଟି ନାହିଁ। ସମସ୍ତେ କହୁଛନ୍ତି କିନ୍ତୁ ଆମେ ଲିବର୍ଟିରେ କାମ କରୁଛୁ। କାହିଁକି ନା, ଇନର ଆଟିଚ୍ୟୁଡ଼୍ ସମସ୍ତଙ୍କର ଖରାପ। ଇନର ଆଟିଚ୍ୟୁଡ଼୍ କିଏ ଗାଇଡ୍ କରିଛି? ନା, ଅହଂକାର ଗାଇଡ୍ କରିଛି। ଏବଂ ଇନର ଆଟିଚ୍ୟୁଡ଼୍ ଖରାପ ଥିବା ଯୋଗୁଁ ଇଏ ବାହ୍ୟର ଜିନିଷକୁ କିଛି ଲାଷ୍ଟିଂ କରିବନି। ଆପଣ ତାଙ୍କୁ ଯେତେ କହନ୍ତୁ, ତୁମେ ମୋର ବନ୍ଧୁ, କିଛି ନାହିଁ। ଆମର ଲକ୍ଷ୍ୟ ଗୋଟିଏ, ଆମେ ଯେମିତି ତୁମଠୁ ଧନୀ ହେବୁ, ତୁମଠୁ ସୁଖୀରେ ରହିବୁ, ତୁମଠୁ ଅଧିକ ପାୱାରଫୁଲ୍ ହେବୁ, ଏବଂ ତୁମେ ଆମକୁ ଆଜ୍ଞା ଆଜ୍ଞା କହିକି ଚଳିବ। ଏଇ ଯେପର୍ଯ୍ୟନ୍ତ ଚାଲିଥିବ ପୃଥିବୀରେ, ସେ ପର୍ଯ୍ୟନ୍ତ ବଡ଼ ବଡ଼ ପାୱାରଫୁଲ୍ କଣ୍ଟ୍ରିମାନେ ଖୁସି, ଏବଂ ଯଦି କିଛି ଗଡ଼ବଡ଼ ହେଲା, ଆମେ ଆକ୍ସନ୍ ଦେବୁ, ଆମେ ଇକୋନୋମିକ୍ ବ୍ୟାରିୟର୍ ଲଗେଇଦେବୁ, ଆମେ ତା ବିରୁଦ୍ଧରେ ଚକ୍ରାନ୍ତ କରିବୁ, ତା'ର ବିରୋଧୀମାନଙ୍କୁ ସାହାଯ୍ୟ କରିବୁ। କାହିଁକି ନା, ଏଥିରେ ଇନର ଆଟିଚ୍ୟୁଡ଼୍ କିଛି ପରିବର୍ତ୍ତନ ହେଇନି। ଆଚ୍ଛା, ଏଇ ଯେଉଁ ପରିସ୍ଥିତି ରହିଲା, ଯେ ଆପଣ ଦେଖନ୍ତୁ, ଯେ ଲାଷ୍ଟ 5000 ବର୍ଷରେ ବି ଦେଖନ୍ତୁ, ସବଳର ଦୁର୍ବଳ ଉପରେ ଅତ୍ୟାଚାର, ଧନୀର ନିର୍ଦ୍ଧନ ଉପରେ ଅତ୍ୟାଚାର, ଯେଉଁମାନେ ଭଲରେ ଅଛନ୍ତି ସେମାନଙ୍କର ଦୁର୍ବଳ ଲୋକଙ୍କ ଉପରେ ଅତ୍ୟାଚାର। ଆଜ୍ଞା, ଏଇଟା ଆଗେ 5000 ବର୍ଷ ତଳେ ଥିଲା, ଏବେ ବି ଅଛି, କିଛି ବଦଳିନି। ସେ ଡେମୋକ୍ରାସି, ସେ କମ୍ୟୁନିଜିମ୍, କିଛି ବଦଳିନି ଆଜ୍ଞା। ସେଠି ସିଷ୍ଟମ୍ ଯାହା ଥିଲା, କମ୍ୟୁନିଜିମ୍ରେ ଯେଉଁ ଯେମିତି ଅତ୍ୟାଚାର, ଆଜ୍ଞା ଡେମୋକ୍ରାସିରେ ସେଇ ଅତ୍ୟାଚାର। ଆପଣ ଭାବୁଛନ୍ତି ଡେମୋକ୍ରାସି ଖୁବ୍ ବଦଳିଗଲା? ବର୍ତ୍ତମାନ ଡେମୋକ୍ରାସି କ'ଣ ନା, ବର୍ତ୍ତମାନ ଗୋଟେ ଗୋଟେ ଗାଁକୁ ସେମାନେ ଜବରଦଖଲ କରିନେବେ। ତୁମେ ଯଦି ଆକୁ ଭୋଟ୍ ଦେବ, ପଇସା ନିଅ, ଭୋଟ୍ ଦିଅ, ଯଦି ଭୋଟ୍ ନ ଯଦି ପଇସା ନେଇନ, ଭୋଟ୍ ଦେଇନ, ତାକୁ ଭୋଟ୍ ଦେବେନି, ଭୋଟ୍ ଯଦି ଦେବ, ମୃତ୍ୟୁ ହେଲେ ଦାୟୀ ନାହିଁ। ଆପଣ ପୁରାପୁରି ଦେଶ କଥା ଛାଡ଼ି ଦିଅନ୍ତୁ, ଗୋଟେ ଛୋଟ ଛୋଟ ଡେମୋକ୍ରାଟିକ୍ କନ୍ଷ୍ଟିଚୁଏନ୍ସି ଦେଖନ୍ତୁ, ଆମର ଡାକ୍ତରମାନଙ୍କର ସବୁ ଗୋଟେ ଗୋଟେ ସବୁ ଇଲେକ୍ସନ୍ ହୁଏ। ଏବେ କ'ଣ ହେଉଛି ନା, ଜଣେ ଡାକ୍ତରମାନଙ୍କ ଭୋଟ୍ କାଗଜ ଗୁଡ଼ାକ ସବୁ ନେଇଯାଉଛନ୍ତି, ତ ଅନ୍ୟ ଯେଉଁମାନଙ୍କ ସାଙ୍ଗେ ନିଗୋସିଏସନ୍ କରିକି ସମସ୍ତେ ତାଙ୍କୁ ଭୋଟ୍ କାଗଜ ଦେଇଦେଉଛନ୍ତି। କାହିଁକି ନା, ଭୋଟ୍ କାଗଜ ତାଙ୍କୁ ଦେଇଦେଲେ ଭଲ, କାହିଁକିନା ତା'ପରେ ଯେତେବେଳେ ଆମର ଯେତେବେଳେ ଆସୋସିଏସନ୍ ହେବ, ସିଏ ତୁମକୁ ଟିକିଏ ବେଶୀ ସମ୍ମାନ ଦେବେ, ଆଉ ତୁମକୁ କେଉଁଠି କେଉଁଠି ପୋଷ୍ଟ କ'ଣ କରିଦେବେ। ଅତ ତୁମେ କ'ଣ କଲ ନା, ନିଜର ଭୋଟିଂ ରାଇଟ୍ଟା ତୁମେ ନିଜେ ନ ଦେଇକିରି ଜଣଙ୍କୁ ଦେଇଦେବ, କହିଲେ ତୁମେ ଦେଖିକିରି ଦେବ। ଇଏ ହେଲା ପାଠଶାଠ ପଢ଼ିବା ଏବଂ ସମ୍ଭ୍ରାନ୍ତ ଶ୍ରେଣୀ ବ୍ୟକ୍ତିମାନଙ୍କ ଭିତରେ ଡେମୋକ୍ରାଟିକ୍ର ଲକ୍ଷ୍ୟ। ତ ଆପଣମାନେ ଗାଁ ଗଣ୍ଡାରେ ଲୋକମାନେ ପଇସା ନେଇକିରି ପାର୍ଟିକି ଭୋଟ୍ ଦେଉଛନ୍ତି କହିବାର କିଛି ମାନେ ନାହିଁ। ଏଇ ଇଣ୍ଡାସ ଉପରେ ବି ରହିଛି ଖୁବ୍ ବଡ଼ ବଡ଼ ଅଫିସରମାନେ ଅଛନ୍ତି, ଯେଉଁମାନେ କି ତାଙ୍କର ବସ୍ମାନଙ୍କର, ତାଙ୍କର ଯିଏ ମୁଖ୍ୟ ଅଛନ୍ତି, ତାଙ୍କ କଥା ହିଁ ଶୁଣନ୍ତି, ଆଉ କାହା କଥା କହନ୍ତିନି। ସେମାନେ ସବୁ ଜାଣିଥିବେ ଯେ ଏଇଟା ଭୁଲ ବୋଲିଆ, କିନ୍ତୁ ସେମାନେ କହିବେ ଏଇଟା ଠିକ୍।
କାହିଁକି ନା ଲିବର୍ଟିଟା କେଉଁଠି ନାହିଁ, ଏକଥାଟା କିଏ କହିପାରିବ, କିଏ ଠିକ୍ କଥା କହିପାରିବ? ଯିଏ ଅନ୍ତରାତ୍ମା ସାଙ୍ଗରେ ସଂଶ୍ଳିଷ୍ଟ ହୋଇଥିବ, ଯିଏ ନିଜର ଚୈତସତ୍ତାକୁ ଜାଣିଥିବ, ସେଇ କେବଳ ଲିବର୍ଟି ପାଇପାରିବ, ଅନ୍ୟ କେହି ଲିବର୍ଟି ପାଇପାରିବେନି। ସେଇ କେବଳ ଇକ୍ୱାଲିଟି ଆଣିପାରିବ, ସେଇ କେବଳ ଫ୍ରାଟର୍ନିଟି ଆଣିପାରିବ। କାହିଁକି ଯେଉଁ ବ୍ୟକ୍ତି ଅନ୍ତରାତ୍ମା ସାଙ୍ଗରେ ସଂଯୋଗ ହେବ, ପ୍ରତ୍ୟେକ ଲୋକଙ୍କର, ଖାଲି ଲୋକ ନୁହେଁ, ପ୍ରତ୍ୟେକ ସଜୀବ ଏବଂ ନିର୍ଜୀବ ସମସ୍ତଙ୍କ ଭିତରେ ସ୍ୱୟଂ ଦିବ୍ୟସତା ଉପସ୍ଥିତ, କେଉଁଠି ସୂକ୍ଷ୍ମ ଭାବରେ, କେଉଁଠି, ଏବଂ ବ୍ୟକ୍ତି ଯେତେବେଳେ ନିଜ ଭିତରେ ଥିବା ଅନ୍ତରାତ୍ମାକୁ ଆବିଷ୍କାର କରେ, ସେ ସାଙ୍ଗେ ସାଙ୍ଗେ କ'ଣ କରେ ନା ସମସ୍ତଙ୍କ ଭିତରେ ଥିବା ଅନ୍ତରାତ୍ମା ସାଙ୍ଗରେ ତା'ର ଗୋଟେ ସମଭାବ ଆସିଯାଏ। ସେଠି ବୁଝିବାକୁ ପଡ଼େନି, ବୁଝିବାକୁ ପଡ଼େନି ଯେ ମୁଁ ସେ କେବେ ବି କହିପାରିବେନି ସେ ଲୋକ ଯେ ମୁଁ ସୁଖରେ ରହିବି, ମୋ ଦେଶ ସୁଖରେ ରହିବ ଏବଂ ଏମାନଙ୍କୁ, ଅନ୍ୟମାନଙ୍କୁ ମୁଁ ପଦାନତ କରିବି, ସେ କେବେ କହିପାରିବେନି। କାହିଁ କହିପାରିବେନି ନା କାହିଁକି ନା ସେ ଇମିଡ଼ିଏଟଲି ଜାଣିଲା ସେମାନେ ହେଉଛନ୍ତି ପାର୍ଟ ଆଣ୍ଡ ପାର୍ସଲ ଅଫ୍ ଦି ଲାଇଫ। ବର୍ତ୍ତମାନ ପୃଥିବୀର ପରିସ୍ଥିତି କ'ଣ ନା ପୃଥିବୀର ପରିସ୍ଥିତି ହେଉଛି, ରାଜନୀତି ଏଭଳି ଏକ ପରିସ୍ଥିତି ଅଛି, ରାଜ୍ୟ ଶାସନ ଏଭଳି ପରିସ୍ଥିତି ଅଛି, ସେଠି ଆଧ୍ୟାତ୍ମିକତା ଏପର୍ଯ୍ୟନ୍ତ ସ୍ପର୍ଶ କରିନି। ଅଥତ ସେଇମାନେ ପୃଥିବୀକୁ ଶାସନ କରୁଛନ୍ତି ଏବଂ ପୃଥିବୀର ଅଧିକାଂଶ ଜାଗାରେ, ପର୍ଟିକୁଲାରଲି ୱେଷ୍ଟର୍ଣ୍ଣ ସାଇଟ୍ସ, ଏବଂ ଚୀନ କଥା ତ କହିବେନି, କାରଣ ଚୀନ କଥାରେ ତ ଗୋଟେ ଜାଗାରେ ମା କହିଛନ୍ତି ତାଙ୍କର ଚୈତସତ୍ତା ନାହିଁ, ଏବଂ ଯାହାର ଚୈତସତ୍ତା ନାହିଁ ସେମାନେ ଯେ କିଭଳି ଭୟଙ୍କର ପୃଥିବୀ ପାଇଁ, ସେ କଥା ମୁଁ କହିବା ଦରକାର ନାହିଁ। କିନ୍ତୁ ଯଦି ଜଣେ ଚୈତସତ୍ତାକୁ ଆବିଷ୍କାର, ଯଦି ଜଣେ ନିଜର ଅନ୍ତରାତ୍ମା ଅଛି ବୋଲି ବିଶ୍ୱାସ କରେନି, ବହୁତ ଲୋକ ବିଶ୍ୱାସ କରନ୍ତି ନାହିଁ ଯେ ଭିତରେ ଗୋଟେ ଅନ୍ତରାତ୍ମା ଅଛନ୍ତି, ସେମାନେ ଜାଣିଛନ୍ତି ମନ ପ୍ରାଣ ଶରୀର ହେଉଛି ଆମେ, ଆମର ଗୋଟେ ଶରୀର ଅଛି, ଆମର ଗୋଟେ ମନ ଅଛି, ଆମର ପ୍ରାଣ ଅଛି। ଅନେକ ଭାବନ୍ତି ଅନ୍ତରାତ୍ମା ଗୋଟେ ମିଛ କଥା, ତା ପଛରେ ଦୌଡ଼ିବାର କିଛି ଆବଶ୍ୟକତା ନାହିଁ। କିନ୍ତୁ ଯେଉଁମାନେ ଅନ୍ତରାତ୍ମା ସାଙ୍ଗରେ ସଂସ୍ପର୍ଶରେ ଆସିଛନ୍ତି ସେମାନେ ଜାଣିଛନ୍ତି ଏଇଠି ସତ୍ୟ, ଏବଂ ମନପ୍ରାଣ ଶରୀର ଯେତେ ବିକାଶ ହେଲା, ଆପଣ ଦେଖିବେ ୟୁରୋପରେ ସବୁ ମନପ୍ରାଣ ଶରୀରର ବିକାଶ ହେଇଯାଇଛି ଏବଂ ହେଇ ଚାଲିଛି। ଅଲ୍ଟିମେଟଲି କ'ଣ ହେବ, ଯେହେତୁ ତାଙ୍କର ଆଟିଚ୍ୟୁଡ଼ରେ କିଛି ପରିବର୍ତ୍ତନ ହେଇନାହିଁ, 5000 ବର୍ଷ ତଳେ ଯେଉଁ ଆଟିଚ୍ୟୁଡ଼ ଥିଲା ଏବେ ବି ସେଇ ଆଟିଚ୍ୟୁଡ଼ ଅଛି, ତାହା ହେଲା ଯେ ନିଜେ କେମିତି ସୁବିଧାରେ ରହିବେ, ନିଜେ କେମିତି ଅନ୍ୟକୁ ରୁଲ୍ କରିବେ। ଏହା ବ୍ୟକ୍ତିଗତ ସ୍ତରରେ ହେଇପାରେ, ସାମାଜିକ ସ୍ତରରେ ହେଇପାରେ, ଦେଶ ସ୍ତରରେ ହେଇପାରିବ। ଏବଂ ଯେପର୍ଯ୍ୟନ୍ତ ସେମାନେ ଅନ୍ତରାତ୍ମାକୁ ସ୍ୱୀକାର ବି କରିନାହାନ୍ତି, ଅନ୍ତରାତ୍ମା ବିଷୟରେ ଜ୍ଞାତ ହେବେ କ'ଣ, ଅନେକଙ୍କର ବିଶ୍ୱାସ ଯେ ଅନ୍ତରାତ୍ମା ହିଁ ନାହିଁ। ଆପଣ ଦେଖିବେ ଯେଉଁ ଆମର ଭାରତ ବାହାରେ, ପର୍ଟିକୁଲାରଲି ୱେଷ୍ଟର୍ଣ୍ଣ ସାଇଟ୍ସ ଗୁଡ଼ାକରେ, ସେମାନେ ବିଶ୍ୱାସ କରନ୍ତି ଯେ ଗୋଟେ ଅନ୍ତରାତ୍ମା ଅଛି ବୋଲିକା। ଭାରତୀୟ ସତ୍ୟରେ କ'ଣ, ଭାରତୀୟ ଚିନ୍ତାଧାରାରେ କ'ଣ ଅଛି ନା ପ୍ରତ୍ୟେକ ବସ୍ତୁ, ପ୍ରତ୍ୟେକ ଦୃଶ୍ୟମାନ ବସ୍ତୁ ସବୁଠାରେ ଭଗବାନ ସ୍ୱୟଂ ବିଦ୍ୟମାନ। ଅତେ ଆମେ ଯେତେବେଳେ ପଶୁକୁ ମାରିବାକୁ ଯାଉଛୁ, ଆମେ ଜାଣିଛୁ ପଶୁ ଭିତରେ ଗୋଟିଏ ଭଗବାନଙ୍କ ଏକ ସତ୍ତା ଅଛି, ଆମେ କହୁ ଆହା। ସେଥିପାଇଁ ଆମର ଆଧ୍ୟାତ୍ମିକତାରେ ଜୀବେ ଦୟାକୁ ବହୁତ, କାହିଁକି ଏଇ ପ୍ରକାର ଅନୁଭବ କାହିଁକି ଆସିଲା ନା, ବ୍ୟକ୍ତି ଯେତେବେଳେ ଅନ୍ତରାତ୍ମା ଆବିଷ୍କାର କରିବ ସେ ପଶୁ ଭିତରେ ଥିବା ଅନ୍ତରାତ୍ମାକୁ ଆବିଷ୍କାର କରିବ। ସେଥିପାଇଁ ଗୀତାରେ ଲେଖା ହେଲା ସର୍ବଭୂତେ ହିତେ ରତାହା, ଯେଉଁମାନେ ମୋର ପ୍ରିୟ ସେମାନେ ସମସ୍ତେ, ଯେତେ କ୍ରିଏସନ୍ ଅଛନ୍ତି ସମସ୍ତଙ୍କ ହିତରେ ସେ ଲାଗେ। କାହିଁକି ନା ସେ ଆଇଡେଣ୍ଟିଫାଏ କରିପାରେ ସମସ୍ତଙ୍କ ସାଙ୍ଗରେ। ଆପଣ କହିବେ ଜଡ଼ ବସ୍ତୁ, ମା କହିଲେ ଜଡ଼ ବସ୍ତୁରେ ବି ଗୋଟେ ଚେତନା ଅଛି, ଏବଂ ଯେଉଁମାନେ ମନୁଷ୍ୟ ଭିତରେ ଚେତନା କହୁଛନ୍ତି ନାହିଁ କିଛି ମନପ୍ରାଣ ଶରୀର ଅଛି, ସେମାନେ ଜଡ଼କୁ କ'ଣ କହିବେ, ଜଡ଼କୁ କହିବେ ଜଡ଼ରେ କ'ଣ ତା'ର କ'ଣ ମନପ୍ରାଣ ଶରୀର ଅଛି, ତାକୁ ଗୋଡ଼ରେ ମାରିଦେବେ। କିନ୍ତୁ ଭାରତୀୟ ସଂସ୍କୃତିରେ କ'ଣ ଅଛି ନା ବସ୍ତୁକୁ ଗୋଇଠା ମାରନ୍ତି ନାହିଁ, ଭାରତୀୟ ସଂସ୍କୃତିରେ ଅଛି, କାହିଁକି ଗୋଇଠା ମାରନ୍ତି ନାହିଁ, ସେଟା ତ ଜଡ଼ ବସ୍ତୁ, ସେ ତ କିଛି ପ୍ରତ୍ୟୁତ୍ତର ଦେଉନି, କାହିଁକି ନା ତା ଭିତରେ ଏକ ଚେତନା ଅଛି। ଏବଂ ଏଇ ଯେଉଁ ଚିନ୍ତାଧାରା ଭାରତ ଏବଂ ଭାରତ ବାହାରେ, ଏହାର ଗୋଟେ ବ୍ୟାପକ, ଅଲ୍ଟିମେଟ୍ ଗୋଟେ ବ୍ୟାପକ ସ୍ଥିତି ଅଛି। କ'ଣ ବ୍ୟାପକ ସ୍ଥିତି ଅଛି ନା ଯେଉଁମାନେ ଅନ୍ତରାତ୍ମାର ଆବିଷ୍କାର କରିନାହାନ୍ତି ସେମାନେ ବର୍ତ୍ତମାନର ଯେଉଁ ସ୍ଥିତି ଅଛି ତା'ର ସ୍ଥିତି ହେଲା ଧ୍ୱଂସ। କାହିଁକି ଧ୍ୱଂସ,
ନା ଯଦି ସମସ୍ତେ ନିଜର ଅହଂକାରର ବଶବର୍ତ୍ତୀ ହେବେ, ଯଦି ସମସ୍ତଙ୍କର ଆଟିଚ୍ୟୁଡ଼ ଅନ୍ତରାତ୍ମାର ଆଟିଚ୍ୟୁଡ଼ ହେବ ନାହିଁ ଏବଂ ସମସ୍ତେ ଚାହିଁବେ ଯେ ଆମେ ଅନ୍ୟକୁ ଅନ୍ୟର କ୍ଷତି ସାଧନ କରିବା ଏବଂ ନିଜେ ଲାଭବାନ ହେବୁ, ଯଦି ସମସ୍ତେ ଚାଲିବେ ଅଲ୍ଟିମେଟଲି କ'ଣ ହେବ ନା ଅଲ୍ଟିମେଟଲି ୱାର୍ ହେବ। ସେଥିପାଇଁକି କେତେକ ଫିଲୋସଫର ଫିଲୋସଫର ଆଉ ଆଧ୍ୟାତ୍ମିକତା ଏକା ଜିନିଷ ନୁହେଁ। କେତେକ ଫିଲୋସଫର କଷିତ ପାଇଁ ଭାବନ୍ତି ଯେ ଇଏ ମନୁଷ୍ୟମାନେ ଗୋଟେ ଯୁଦ୍ଧକର ପ୍ରାଣୀ। କାହିଁକି ଯୁଦ୍ଧକର ପ୍ରାଣୀ ନା ସେମାନେ ନିଜେ ବେନିଫିଟ୍ ପାଇବା ପାଇଁ ଅନ୍ୟମାନଙ୍କୁ ଧ୍ୱଂସ କରିବାକୁ ଚାହାନ୍ତି। ବାହାରେ ଯାହା କହିଲେ ବି ତାଙ୍କର ଇନର୍ ଆଟିଚ୍ୟୁଡ଼ ସେଇଆ। କାହିଁକି ନା ସେମାନେ ଇନର୍ ଭିତରେ କିଛି ପ୍ରବେଶ କରିନାହାନ୍ତି, ଭିତରେ ଯେ ଗୋଟେ ଅନ୍ତରାତ୍ମା ଅଛି ସେମାନେ ଜାଣିନାହାନ୍ତି। ଅତେ ବର୍ତ୍ତମାନ ପୃଥିବୀରେ ଯାହା ସ୍ଥିତି ଅଛି, ଯଦି ସେମାନଙ୍କୁ ତାଙ୍କର ଅନ୍ତରାତ୍ମା ଭିତରେ ପୃଥିବୀକି କେହି ନିଜର ଅନ୍ତରାତ୍ମା ବିଷୟରେ ଶିକ୍ଷା ନ ଦିଏ, ତାର ଅଲ୍ଟିମେଟ୍ କ'ଣ? ଅଲ୍ଟିମେଟ୍ ହେଲା ପୃଥିବୀ ଧ୍ୱଂସ। ଏଇ ପ୍ରୋବ୍ଲେମ୍ ଯୋଗୁଁ ଆପଣ ଦେଖିବେ ଯେ ଆଜିକାଲି ଯେଉଁ ଟେରୋରିଜିମ୍ ହେଉଛି, ମୂର୍ଖ ଲୋକ ଟେରୋରିଜିମ୍ କରୁନାହାନ୍ତି। ଆମେ ଭାବିବା ଯେ ମୂର୍ଖ ଲୋକ ଜାଣିପାରୁନାହାନ୍ତି ଅନ୍ୟ ଭାଓଲେନ୍ସ କରିଛନ୍ତି, ନାହିଁ। ଯେଉଁମାନେ ପାଠ ସାଠ ପଢ଼ିଛନ୍ତି, କମ୍ପ୍ୟୁଟର ପଢ଼ିଛନ୍ତି, ଟ୍ରେନିଂ ନେଇଛନ୍ତି, ବହୁତ ପାଠ ପଢ଼ୁଛନ୍ତି, କିଏ PhD କରୁଛି, ଆପଣ ଦେଖିବେ ସେଇମାନେ କହୁଛନ୍ତି ଆମେ ଧ୍ୱଂସ କରିବୁ। କାହିଁକି ଧ୍ୱଂସ କରିବୁ? ଯିଏ କହୁଛନ୍ତି ଆମେ ଧ୍ୱଂସ ହେବୁନି ଏବଂ ଯିଏ କହୁଛନ୍ତି ଆମେ ଧ୍ୱଂସ ହେବୁ, ଏ ଦୁଇ ଜଣଙ୍କ ଭିତରେ ସମାନ ଜିନିଷ ଅଛି। ଯିଏ ଧ୍ୱଂସ ହେବେ ଚାହୁଁନାହାନ୍ତି ତାଙ୍କ ଭିତରେ ଲକ୍ଷ୍ୟ କ'ଣ ହେଉଛି ନା ଆମେ ଅନ୍ୟମାନଙ୍କ ଉପରେ ରହିଛୁ, ଏବଂ ଯେଉଁମାନେ ଧ୍ୱଂସ କରିବାକୁ ଚାହୁଁଛନ୍ତି ସେମାନେ କହୁଛନ୍ତି ଆମକୁ ସେମାନେ କାହିଁକି ଅକ୍ତିଆରରେ ରଖିବେ। ଏବଂ କେତେବେଳେ ଏ ଦୁଇ ଜଣଙ୍କ ଭିତରେ ସମନ୍ୱୟ ଆସିବ? କେତେବେଳେ ଜଣେ ଧ୍ୱଂସ କରିବାକୁ ଚାହିଁବନି, କେତେବେଳେ ଜଣେ ଚାହିଁବ ଯେ ମୁଁ ଧ୍ୱଂସ କରିବି? ଏଇ ଯେଉଁ ଜିନିଷ ଏଇମାନଙ୍କ ଭିତରେ ସମନ୍ୱୟ କେତେବେଳେ ଆସିବ ନା ଯେତେବେଳେ ଉଭୟଙ୍କୁ ନିଜର ଅନ୍ତରାତ୍ମା ପରିଚାଳିତ କରିବ। ଯେତେବେଳେ ଅନ୍ତରାତ୍ମା ପରିଚାଳିତ କରିବ ସେତେବେଳେ ଏ ପ୍ରକାର ପରିସ୍ଥିତି ଆସିବ। ଅତେ ଯେପର୍ଯ୍ୟନ୍ତ ପୃଥିବୀରେ ଅନ୍ତରାତ୍ମା ଏକ ମୁଖ୍ୟ ଅଂଶ ଗ୍ରହଣ ନ କରିଛି ମନୁଷ୍ୟ ଚେତନାରେ, ସାମାଜିକ ଚେତନାରେ, ଦେଶର ଚେତନାରେ, ସେ ପର୍ଯ୍ୟନ୍ତ ପୃଥିବୀରେ ଭବିଷ୍ୟତ କିଛି ନାହିଁ। ଏ ପୃଥିବୀର ଭବିଷ୍ୟତ ହେଉଛି ଭାରତ। କାହିଁକି ନା ଭାରତ ହିଁ ବିଶ୍ୱାସ କରେ ଏକ ବୃହତ୍ତର ସତ୍ତା ଅଛି। ଭାରତର ପ୍ରତ୍ୟେକ ପାଠଶାଠ ପଢ଼ିନଥିବା ଲୋକମାନେ ଏ ବିଶ୍ୱାସ କରନ୍ତି ଏକ ବୃହତ୍ତର, ଏକ ଉଚ୍ଚତର ସତ୍ତା ଏ ପୃଥିବୀକୁ ପରିଚାଳିତ କରନ୍ତି, ଏବଂ ଯାହାର ଲକ୍ଷ୍ୟ ହେଉଛି ଏବଂ ଯିଏ ହେଉଛନ୍ତି ପ୍ରେମମୟ, ଯାହାଙ୍କ ଭିତରେ ମିଥ୍ୟାଚାର ନାହିଁ, ଯାହାଙ୍କର ଅନ୍ତର୍ନିହିତ ଆଟିଚ୍ୟୁଡ଼। ସେଥିପାଇଁ ଭାରତୀୟ ସଂସ୍କୃତିରେ କ'ଣ କରାହେଇଛି ନା ଆଟିଚ୍ୟୁଡ଼କୁ ବହୁତ ଏକା ଜିନିଷ ହେଇଥିବ, ଏକା କାମ କରିଥିବେ, କିନ୍ତୁ ଏହାର ଆଟିଚ୍ୟୁଡ଼ କ'ଣ? ତାର ଆଟିଚ୍ୟୁଡ଼ ତାରି ଉପରେ ସବୁକିଛି ନିର୍ଭର କରେ। ସେଥିପାଇଁ ଆମେ କହୁଛୁ କ'ଣ ନା ସତ୍ୟ ରଜ ତମ ଗୁଣ ହେଉଛି। କେଉଁ ଆଟିଚ୍ୟୁଡ଼ରେ ସେ କାମଟା କରିଛି? ସତ୍ୟରେ ରଜରେ ନେଇ କାମ କରିଛି କି ତମ ଗୁଣକୁ ନେଇ କରିଛି? ସେଥିପାଇଁ ଦେଖିବେ ମହାଭାରତରେ ଅର୍ଜୁନଙ୍କୁ ଯୁଦ୍ଧ କରିବାକୁ କହିଲେ, ଆମେ ଏମିତି ଯୁଦ୍ଧ କରିବାକୁ କାହିଁ କହିଲେ? ଆଟିଚ୍ୟୁଡ଼ ଯୋଗୁଁ ସେଠି ଆମେ କହିଲେ ଯୁଦ୍ଧ କରିବାଟା ଠିକ୍ ଅଛି। ଯଦି ଆଟିଚ୍ୟୁଡ଼ ଥାଆନ୍ତା ଯେ ମୁଁ ତାଙ୍କୁ ମାରିକିରି ମୁଁ ଜୟ କରିବି ଏବଂ ସେମାନଙ୍କୁ ପଦାନତ କରିବି, ସେଟା ଆଟିଚ୍ୟୁଡ଼ ନଥିଲା। ଇଏ ଯେଉଁ ଜିନିଷଟା ଦେଖେଇଲେ, ଇଏ ଜିନିଷର ସ୍ଥାନ ହେଉଛି ଭାରତରେ। ଏବଂ ପୃଥିବୀର ଆଜି ଯେଉଁ ପ୍ରୋବ୍ଲେମ୍ ଚାଲିଛି, ଶ୍ରୀରମ୍ଭ କହିଲେ ଇଏ ପୃଥିବୀର ଏଇ ଯେଉଁ ପ୍ରୋବ୍ଲେମ୍ଟା ଚାଲିଛି, ଏହାର ଚେତନାର ପରିବର୍ତ୍ତନ ନହେଲେ ପୃଥିବୀରେ କିଛି ବି ପରିବର୍ତ୍ତନ ହେବନି ଏବଂ ପୃଥିବୀ ଏକ ଧ୍ୱଂସାଭିମୁଖେ ଚାଲିବ। ପୃଥିବୀ ଏକ ଧ୍ୱଂସାଭିମୁଖେ ହେବ ଯେପର୍ଯ୍ୟନ୍ତ ଯଦି ପୃଥିବୀ ଭିତରେ ଆମମାନଙ୍କର ଚେତନାର ପରିବର୍ତ୍ତନ ହେବନି। ଏବଂ ଚେତନାର ପରିବର୍ତ୍ତନ କେତେବେଳେ ହେବ ନା ବ୍ୟକ୍ତି ଯେତେବେଳେ ଅନ୍ତର୍ ଭିତରେ ଏକ ଅନ୍ତର ଚେତନା ଅଛି ବୋଲି ଜାଣିଲେ ତ, ତାକୁ ବିଶ୍ୱାସ କଲେ ତ। ଏ ଜିନିଷର ମୌଳିକ ସୂତ୍ର ଭାରତରେ ଅଛି ଏବଂ ଭାରତରେ ସେଇଟା ପ୍ରିଜର୍ଭ ଆଜି ପର୍ଯ୍ୟନ୍ତ ଏତେ ପରାଧୀନ ପରେ ବି ଭାରତରେ ସେ ଜିନିଷଟା ରହିଛି। ଏବଂ ଶ୍ରୀରମ୍ଭ କହିଲେ କ'ଣ ନା ଭାରତର ଆଧ୍ୟାତ୍ମିକତାଟାକୁ ପୃଥିବୀ ଅପେକ୍ଷା କରିଛି। ଭାରତର ଆଧ୍ୟାତ୍ମିକତା ଯେତେବେଳେ ପୃଥିବୀକୁ ଯିବ, ଭାରତର ଆଧ୍ୟାତ୍ମିକତା ପୃଥିବୀକୁ ଗଲେ ପୃଥିବୀର ଚେତନାର ବିକାଶ ହେବ। ଖାଲି ବିକାଶ ହେବନି, ପୃଥିବୀରେ ଯେଉଁ ଆମୂଳଚୂଳ ପରିବର୍ତ୍ତନ ପାଇଁ ଶ୍ରୀରମ୍ଭ ଲକ୍ଷ୍ୟ ରଖିଛନ୍ତି ଯେ ପୃଥିବୀରେ ଏକ ଅତିମାନବ ଜାତି ପ୍ରତିଷ୍ଠା ହେବ, ଏବଂ ଯେଉଁ ଅତିମାନବ ଜାତିରେ ପ୍ରତିଷ୍ଠା ଫଳରେ ମନୁଷ୍ୟ ଜାତିର ଯେଉଁ ଯେଉଁ ଅସୁବିଧା ଅଛି ଏବଂ ପୃଥିବୀର ଯେଉଁ ଯେଉଁ ଅସୁବିଧା ଅଛି
ସେ ସମସ୍ତର ସମାଧାନ ହେବ। ଯେଉଁ ଅତିମାନବ ଜାତି ହେବ, ଏ ଯେଉଁ ସୁପ୍ରାମେଣ୍ଟାଲ ମାନିଫେଷ୍ଟେସନ୍ ହେବ, ସୁପ୍ରାମେଣ୍ଟାଲାଇଜେସନ୍ ହେବ, ୟାର ସ୍ଥାନ ବି ଭାରତରେ। ଏଇଟା ଅନ୍ୟ କେଉଁଠି ହେଇପାରିବନି। କାହିଁକି ନା ଭାରତରେ ସେ ପ୍ରିପାରେସନ୍ ଅଛି, ଭାରତରେ ପ୍ରିପାରେସନ୍ ଅଛନ୍ତି ଏବଂ ଭାରତରେ ସେ କାର୍ଯ୍ୟ ହେବ। ଶ୍ରୀରମ୍ଭ କହିଲେ ପୃଥିବୀରେ ଯେତେ ଅସୁବିଧା ଅଛି ତାର ଗୋଟେ ରିପ୍ରେଜେଣ୍ଟେସନ୍ ହେଉଛି ଭାରତରେ ଅଛି। ଏମିତି ପୃଥିବୀରେ କୌଣସି ଅସୁବିଧା ନାହିଁ ଯେଉଁଟାକି ଭାରତରେ ନାହିଁ। ଆମକୁ ଲାଗୁଛୁ ଯେ ଭାରତରେ ଏତେ ଅସୁବିଧା ସବୁ ଅଛି କାହିଁକି। ଯଦି ଏଇଟା ଆଧ୍ୟାତ୍ମିକ ତାହେଲେ ସବୁ ପ୍ରକାର ଖରାପ ଭାରତରେ ରହିଲା କାହିଁକି। ମା କହିଲେ ଇଏ ସବୁ ଅସୁବିଧା ପୃଥିବୀରେ ଅଛି କାହିଁକି ନା ତା ରୂପାନ୍ତର ଭାରତରେ ହେବ। ପୃଥିବୀର ସମସ୍ତ ଅସୁବିଧାର ରିପ୍ରେଜେଣ୍ଟେଟିଭ ଭାରତରେ ଅଛନ୍ତି। ଯେତେ ପ୍ରକାର ଅସୁବିଧା ଆପଣ ଦେଖିବେ ପୃଥିବୀର ସବୁ ଜିନିଷ ଭାରତରେ ଅଛି କାହିଁକି ନା ଏଠି ତାର ରୂପାନ୍ତର ହେବ। ଏଥିରେ ଏଇଠି ଭାରତରୁ ହିଁ ତାର ସଲ୍ୟୁସନ୍ ବାହାରିବ, ଭାରତରୁ ସଲ୍ୟୁସନ୍ ବାହାରିବ। ଶ୍ରୀରମ୍ଭ କହିଲେ ଭାରତ ନିଜ ପାଇଁ ବଞ୍ଚିବନି, ଭାରତ ସମଗ୍ର ମାନବ ଜାତି ପାଇଁ ବଞ୍ଚିବ। ଖାଲି ମାନବ ଜାତି ନୁହେଁ, ସମଗ୍ର ବିଶ୍ୱ ପାଇଁ ବଞ୍ଚିବ। ସର୍ବଭୂତେ ହିତେ ରତା, ସମସ୍ତଙ୍କ ପାଇଁ ଭାରତ ହିଁ ସବୁ ପ୍ରକାର ବ୍ୟବସ୍ଥା କରିପାରିବ, ଅନ୍ୟଠି ନାହିଁ। କାହିଁକି ନା ଭାରତର ଯେଉଁ ମୌଳିକ ବସ୍ତୁ ଅଛି ଅନ୍ତରାତ୍ମାର ଆବିଷ୍କାର ଏବଂ ଚେତନାର ରୂପାନ୍ତର, ଏ ଦୁଇଟା ଜିନିଷ ଭାରତରେ ହେଇପାରିବ, ଅନ୍ୟ କେଉଁଠି ହେଇପାରିବନି। ଏବଂ ଯେତେବେଳେ ଏକ ସମାଜ ଆଧ୍ୟାତ୍ମିକ ସମାଜରେ ପରିବର୍ତ୍ତନ ହେବ, ସ୍ପିରିଚୁଆଲ ସୋସାଇଟି ହେବ, ଯେଉଁଠିକି ବ୍ୟକ୍ତି ଆଧ୍ୟାତ୍ମିକ ମାର୍ଗ ଦ୍ୱାରା ପରିଚାଳିତ ହେବ, ନିଜର ଚୈତସତ୍ତ୍ୱ ଦ୍ୱାରା ପରିଚାଳିତ ହେବ, ନିଜର ଅନ୍ତରାତ୍ମା ଦ୍ୱାରା ପରିଚାଳିତ ହେବ ଏବଂ ସେହି ପ୍ରକାର ବ୍ୟକ୍ତିମାନେ ଦେଶ ଶାସନ କରିବେ, ସେହି ପ୍ରକାର ବ୍ୟକ୍ତିମାନେ କରିବେ, ତାଙ୍କ ଭିତରେ ରହିବ ପ୍ରକୃତ ଲିବର୍ଟି, ପ୍ରକୃତ ଫ୍ରେଟର୍ନିଟି ଏବଂ ପ୍ରକୃତ ଇକ୍ୱାଲିଟି। ଯେପର୍ଯ୍ୟନ୍ତ ସେ ଜଣେ ବ୍ୟକ୍ତି ପାଖରେ ଏ ପ୍ରକାର ଚେତନାର ପରିବର୍ତ୍ତନ ହେଇନାହିଁ, ନିଜର ଅନ୍ତରାତ୍ମା ଆବିଷ୍କାର କରିନାହିଁ, ବାହାରେ ଯେତେ ଲିବର୍ଟି ଇକ୍ୱାଲିଟି ଫ୍ରେଟର୍ନିଟି କହନ୍ତୁ ନା ନାହିଁ, ସେ ସବୁ ମିଛ। ପଶ୍ଚାତରେ ଥାଏ ନିଜର ଅହଂକାର ଏବଂ ନିଜର ସୁବିଧାବାଦୀ ଏବଂ ନିଜର ନିଜର ପାୱାରକୁ ଜାହିର କରିବା ପାଇଁ ବିଭିନ୍ନ ବାଟରେ ସେମାନେ, ଏବଂ ଏହାର ଏଣ୍ଡ କ'ଣ, ଏଣ୍ଡ ହେଉଛି ପୃଥିବୀର ଧ୍ୱଂସ। ପୃଥିବୀ ଯଦି ରହିବାକୁ ଚାହୁଁଛି ତାହେଲେ ରୂପାନ୍ତର ଅନିବାର୍ଯ୍ୟ, ଏବଂ ରୂପାନ୍ତର କାର୍ଯ୍ୟ କେବଳ ଭାରତରୁ ଆରମ୍ଭ ହେବ, ଭାରତ ଦ୍ୱାରା ହେବ, ଭାରତରୁ ଆରମ୍ଭ ହେବ, ଭାରତ ସମଗ୍ର ପୃଥିବୀ ପାଇଁ ବଞ୍ଚିବ। ଏଇଥିପାଇଁ ମା ଶ୍ରୀରମ୍ଭ କହିଲେ ଯେ ସେମାନେ ମା ପୃଥିବୀ କି କୌଣସି ଦେଶକୁ ଗଲେନି, ଭାରତକୁ ଆସିଲେ, ଶ୍ରୀରବିନ୍ଦଙ୍କ ସହିତ କାମ କଲେ ଏବଂ ଶ୍ରୀରବିନ୍ଦଙ୍କ କାର୍ଯ୍ୟ କରିବା ପାଇଁ ପୃଥିବୀରେ ରହିଲେ। ଏବଂ ମା କହିଲେ ଭାରତ ପାଇଁ ଶ୍ରୀରବିନ୍ଦ ତାଙ୍କ ଶରୀର ଛାଡ଼ିଦେଲେ ଏବଂ ମୁଁ ବି ମୋ ଜୀବନ ପରିତ୍ୟାଗ କରିବାକୁ ପ୍ରସ୍ତୁତ ଅଛି ଭାରତ ପାଇଁ। କାହିଁକି ନା ସେମାନେ ଜାଣିଛନ୍ତି ପୃଥିବୀର ଭବିଷ୍ୟତ ହେଉଛି ଭାରତ। ମାଙ୍କୁ ଜଣେ ପଚାରିଲେ ମା ଯଦି ଭାରତର କୌଣସି ପରିସ୍ଥିତି ଧ୍ୱଂସ ହୁଏ ତାହେଲେ କ'ଣ ହେବ, ନା ଭାରତ ଯଦି କୌଣସି ପରିସ୍ଥିତି ଧ୍ୱଂସ ହୋଇଯାଏ ତାହେଲେ ପୃଥିବୀ ଧ୍ୱଂସ ଅନିବାର୍ଯ୍ୟ, ଆଉ ପୃଥିବୀକୁ କେହି ରକ୍ଷା କରିପାରିବେନି। ବନ୍ଧୁଗଣ, ଇଏ ଏକ ଗୁରୁ ଦାୟିତ୍ୱ। ଆମମାନଙ୍କୁ ବହୁତ ଆନନ୍ଦ ଲାଗୁଥିବ ଯେ ମା କହିଛନ୍ତି ଭାରତ ହେଉଛି ପୃଥିବୀର ଗୁରୁ, ପୃଥିବୀର ଗୁରୁ ଶୂନ୍ୟରେ ହେଇଯାନ୍ତି ନାହିଁ। ମା କହିଲେ ତିନିଟା ଷ୍ଟେପ୍ରେ, ଶ୍ରୀରବିନ୍ଦ ମା ଦୁଇଜଣ ଯାଇକି ଏକଥା କହିଛନ୍ତି, ତିନିଟି ଷ୍ଟେପ୍ରେ ଏକଥା ହେବ। ଆମର ପୂର୍ବ ଆଧ୍ୟାତ୍ମିକତାର ରିକଭରି, ଆମର ଯେଉଁ ଅନ୍ତର୍ନିହିତ ଆଧ୍ୟାତ୍ମିକତା ଅଛି, ବିଭିନ୍ନ ଦିଗ ଅଛି, ଆମର ତାନ୍ତ୍ରିକ ଦିଗ ଅଛି, ଆମର ବୈଦାନ୍ତିକ ଯୋଗ ଅଛି, ଆମର ଭକ୍ତି ଯୋଗ ଅଛି, ବହୁତ ପ୍ରକାର ସିଷ୍ଟମ ହେବ ଆଧ୍ୟାତ୍ମିକ, ତା'ର ପୁନରୁଦ୍ଧାର ହେବ। ଦ୍ୱିତୀୟ ଷ୍ଟେଜ୍ରେ କ'ଣ ହେବ ନା ସେମାନଙ୍କର ବିଭିନ୍ନ ପ୍ରକାର ଲିଟରେଚର୍, ନୂଆ ନୂଆ ଚିନ୍ତାଧାରା, ନୂଆ ଜଗତ, ନୂଆ ଧର୍ମ, ଏସବୁ ଜିନିଷ ଆସ୍ତେ ଆସ୍ତେ ତିଆରି ହେଇଯିବ। ଲିଟରେଚର୍, ଆର୍ଟ, ସବୁ ନୂଆ ଜିନିଷ ହେବ। ଏବଂ ତୃତୀୟରେ କ'ଣ ହେବ ନା ଏକ ବିଶ୍ୱବ୍ୟାପୀ ଏକ ନୂତନ ଧର୍ମ ପ୍ରତିଷ୍ଠା ହେବ, ଯେଉଁ ଧର୍ମ କି ଇଣ୍ଟିଗ୍ରେସନ୍ ଆଣିବ, ସବୁ ଧର୍ମ ଭିତରେ ସମନ୍ୱୟ ଆଣିବ, ସମସ୍ତ ବିଶ୍ୱାସ ଭିତରେ ସମନ୍ୱୟ ଆଣିବ ଏବଂ ଏ ପୃଥିବୀରେ ଏକ ନୂତନ ମାନବ ଜାତିର, ଏକ ଅତିମାନବ ଜାତିର ପ୍ରତିଷ୍ଠା କରିବ, ଚେତନା ରୂପାନ୍ତର କରିବ, ଏହାର ଆରମ୍ଭ ଭାରତରେ ହେବ ଏବଂ ଇଏ ଏକ ଗୁରୁ ଦାୟିତ୍ୱ, ଆମମାନଙ୍କୁ ଏ ଗୁରୁ ଦାୟିତ୍ୱ ସମ୍ଭାଳିବାକୁ ପଡ଼ିବ ଏବଂ ଏ ଗୁରୁ ଦାୟିତ୍ୱ ଆମମାନଙ୍କୁ କରିବାକୁ ପଡ଼ିବ, ପୃଥିବୀ ପାଇଁ କରିବାକୁ ପଡ଼ିବ, ଭଗବାନଙ୍କ ପାଇଁ କରିବାକୁ ପଡ଼ିବ। ଏବଂ ମାଙ୍କୁ ପଚାରିଲେ ମା ଭାରତର ସବୁଠୁ ଅସୁବିଧା ଜିନିଷଟା କ'ଣ ଅଛି ନା ଭାରତର ଅନ୍ତରାତ୍ମା ଆବିଷ୍କାର କେହି କରୁନାହାନ୍ତି, ସେଇଟା ହେଲା ଭାରତର ମେନ୍ ଅସୁବିଧା। ଭାରତର ଯେଉଁମାନେ ଅଛନ୍ତି, ଭାରତର ଯେଉଁମାନେ ନେତା ଅଛନ୍ତି, ଭାରତର ଯେଉଁମାନେ ଲୋକମାନେ ଅଛନ୍ତି, ଭାରତର ଅନ୍ତରାତ୍ମାକୁ ସେମାନେ ଜାଣିନାହାନ୍ତି, ଅର୍ଥାତ୍ ଭାରତକୁ ସେମାନେ ଚିହ୍ନିନାହାନ୍ତି। ମା କହିଲେ ଭାରତକୁ ଚିହ୍ନିବା ଲାଗେ, ଭାରତକୁ ଭଲ ପାଅ, ଭାରତର ବାତାବରଣକୁ ଭଲ ପାଅ, ଭାରତର ବୃକ୍ଷକୁ ଭଲ ପାଅ, ଭାରତର ପବନକୁ ଭଲ ପାଅ, ଭାରତର ନଦୀକୁ ଭଲ ପାଅ, ଭାରତର ଲୋକମାନଙ୍କୁ ଭଲ ପାଅ, ଭାରତର ଧର୍ମକୁ ଭଲ ପାଅ,
ଭାରତକୁ ଭଲ ପାଅ ଏବଂ ତାପରେ କ'ଣ କରିବ ନା ତୁମେ ତୁମର ଅନ୍ତରାତ୍ମାକୁ ଆବିଷ୍କାର କର। ତୁମେ ଯଦି ତୁମର ଅନ୍ତରାତ୍ମାକୁ ଆବିଷ୍କାର କରିବ ତେବେ ଯାଇ ଭାରତ ମାତ୍ର ଅନ୍ତରାତ୍ମା ଆବିଷ୍କାର କରିବାକୁ ପଡ଼ିବ। ଅର୍ଥାତ୍ ବ୍ୟକ୍ତି ନିଜ ଚେତନାର ଅଗ୍ରଗତି ନକଲେ ଭାରତ ମାତ୍ର ଅନ୍ତରାତ୍ମା ଆବିଷ୍କାର କରିପାରିବ ନାହିଁ ଏବଂ ଯେପର୍ଯ୍ୟନ୍ତ ଜଣେ ଭାରତ ମାତ୍ର ଆବିଷ୍କାର କରିପାରି ନାହିଁ ଅନ୍ତରାତ୍ମା ଆବିଷ୍କାର କରିପାରି ନାହିଁ ସେ ଭାରତର ସେବା କରିପାରିବ ନାହିଁ। ବନ୍ଧୁଗଣ, ସେଥିପାଇଁ ଯେଉଁମାନେ ରାଜନୀତିରେ ପଶିଛନ୍ତି ଯେପର୍ଯ୍ୟନ୍ତ ସେମାନଙ୍କର ଶୁଦ୍ଧିକରଣ ହେଇନି, ଯେପର୍ଯ୍ୟନ୍ତ ସେମାନେ ନିଜର ଅନ୍ତରାତ୍ମା ବିଷୟରେ ଅଜ୍ଞାତ ଅଛନ୍ତି, ସେ ପର୍ଯ୍ୟନ୍ତ ଏହିପରିକି ନିମ୍ନ ଚେତନାର ଦ୍ୱାରା ପୃଥିବୀ ଶାସନ ହେବ ଏବଂ ଗାଁମାନଙ୍କୁ ଅସୁବିଧାରେ ପକାଇବ। ସମୟ ଆସିଛି ସମସ୍ତେ ସତର୍କ ହେବା, ଅନ୍ତରାତ୍ମାର ଆବିଷ୍କାର କରିବା, ଭାରତର ଅନ୍ତରାତ୍ମାକୁ ଆବିଷ୍କାର କରିବା ଏବଂ ମାଙ୍କର ଏବଂ ଶ୍ରୀରମଙ୍କ ଯେଉଁ ଲକ୍ଷ୍ୟ ଅଛି ଯେ ଭାରତ ପୃଥିବୀରେ ଗୁରୁ ହେବ ସେଥିପାଇଁ ନିଜକୁ ଉପଯୁକ୍ତ କରିବା। ଜୟ ମା, ଜୟ ମା, ଜୟ ମା। କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଏବଂ ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ପ୍ରଣାମ, ଅଭିନନ୍ଦନ, ସ୍ୱାଗତ ଏବଂ ବନ୍ଦେ ମାତରମ। ଏ ଯେଉଁ ବିଷୟବସ୍ତୁ ସେ ସମ୍ପର୍କରେ ଯେତେବେଳେ ଆମେ ଆଲୋଚନା କରିବାକୁ ଯାଉ ଯେ ଭାରତ ହେଉଛି ବିଶ୍ୱଗୁରୁ, ମୋର ମନେ ପଡ଼େ ସବୁଜ ଯୁଗର କବି ବୈକୁଣ୍ଠନାଥ ପଟ୍ଟନାୟକଙ୍କର ଏକ ପଂକ୍ତି, ସକଳ ଜୀର୍ଣ୍ଣ ପୁରାତନ ପଡ଼େ ଝରି ପୌଷପତ୍ର ବାତ୍ୟା ନିଏରେ ତଡ଼ି, ସକଳ ଜୀର୍ଣ୍ଣ ପୁରାତନ ପଡ଼େ ଝରି ପୌଷପତ୍ର ବାତ୍ୟା ନିଏରେ ତଡ଼ି, ହସେ ପୁଣି ଉଷା ଶୁଭେ ଆଲୋକର ଗାନ ନବ ନବ ରୂପେ ଏ ଭାରତ ଭୂମି ବିକଶିତ ଭଗବାନ। ଯୁଗେ ଯୁଗେ ଇଣ୍ଡିଆ ଇଜ୍ ଦି ଚୁଜନ୍ ପ୍ଲେସ୍, ଅବଶ୍ୟ ସେ ସମ୍ପର୍କରେ ଶ୍ରୀ ଅରବିନ୍ଦ ବହୁତ ବାର କହିଛନ୍ତି, ଆମେ ସେଠିକି ପଛରେ ଯିବା। କିନ୍ତୁ ବୈକୁଣ୍ଠନାଥ ପଟ୍ଟନାୟକର ପଂକ୍ତି ସତରେ ଚମତ୍କାର। ଯୁଗେ ଯୁଗେ ଭଗବାନ ଭାରତକୁ ହିଁ ବାଛିଛନ୍ତି, ତାଙ୍କର ଅବତରଣର ଭୂମି ହିସାବରେ ଭଗବାନ ବାଛିଛନ୍ତି ଭାରତବର୍ଷକୁ। ତେଣୁ ଭାରତ ଭୂମି ଏଭଳି ଏକ ଭୂମି, ଏକ ଏଭଳି ଏକ ପାବନ ଭୂମି, ଏଭଳି ଏକ ପବିତ୍ର ଭୂମି ଯେଉଁଟାକି ଭଗବାନଙ୍କର ଚୁଜୁମ୍ ପ୍ଲେସ୍, ନିର୍ବାଚିତ କ୍ଷେତ୍ର। ସେମିତି ରବୀନ୍ଦ୍ରନାଥଙ୍କର ଗୀତାଞ୍ଜଳିରେ ଆମେ ପଢ଼ୁଛେ, ହେ ମୋର ଚିତ୍ତ ପୁଣ୍ୟ ତୀର୍ଥେ ଜାଗରେ ଧୀରେ ଏଇ ଭାରତେର ମହାମାନବୀର ସାଗର ତୀରେ, ହେଥାଏ ଦାଣ୍ଡାଏ ଦୁବାହୁ ବାଡ଼ାଏ ନବୀନର ଦେବତାରେ ଉଦାର ଛନ୍ଦେ ପରମାନନ୍ଦେ ବନ୍ଦନ କରିତାରେ। ଅନେକ ଅନେକ ମନୀଷୀ ସେମାନେ ଇନ୍ ନୋ ଅନସର୍ଟନ୍ ଟର୍ମସ୍ ଭାରତର ଜୟଗାନ କରିଛନ୍ତି। ଏବଂ ଏ ଭାରତ ବିଶ୍ୱଗୁରୁ ହେବ ବା ବିଶ୍ୱଗୁରୁ ହେଇଛି ଏ ସମ୍ପର୍କରେ ଅନେକ କଥା ସେମାନେ କହିଯାଇଛନ୍ତି। ଯଦି ଆମେ ଇତିହାସକୁ ପର୍ଯ୍ୟବେକ୍ଷଣ କରିବା, ଯେଉଁ ଇତିହାସ ଆମେ ପଢ଼ୁଛେ ଏବଂ ଯେଉଁ ଇତିହାସ ଆମ ପାଖରେ ଠିଆ ହେଇଛି, ପ୍ରକୃତରେ ଇତିହାସର ଭୂମିକା, ନିର୍ଦ୍ଦିଷ୍ଟ ଭୂମିକା ଏକ ରହିଛି। ଜର୍ଜ ସାନ୍ତାୟନ କହନ୍ତି, ଜଣେ ଫିଲୋସଫର, ଇଟାଲିଆନ୍ ଫିଲୋସଫର, ଯେ ଦି ମ୍ୟାନ୍ ହୁ ଡଜେଣ୍ଟ ରିମେମ୍ବର ହିଷ୍ଟ୍ରି ଇଜ୍ କଣ୍ଡେମ୍ଡ ଟୁ ରିପିଟ୍ ଇଟ୍। ଯେଉଁ ବ୍ୟକ୍ତି ଇତିହାସକୁ ମନେ ରଖିପାରିନି ସେ ଅଭିଶପ୍ତ ହୁଏ ସେଇ ଇତିହାସକୁ ରିପିଟ୍ କରିବା ପାଇଁ, ପୁନରାବୃତ୍ତି କରିବା ପାଇଁ। ତା'ର କାରଣ ହିଷ୍ଟ୍ରି ରିପିଟ୍ସ ଇଟ୍ ସେଲ୍ଫ, ଇତିହାସର ପୁନରାବୃତ୍ତି ହୁଏ ଏବଂ ଇତିହାସ ଆମକୁ ଚିତେଇ ଦିଏ କେଉଁଠି ଆମର ମିଷ୍ଟେକ୍, କେଉଁଠି ଆମର ତ୍ରୁଟି, କେଉଁଠି ଆମର ବିଚ୍ୟୁତି ଅଛି। ଇତିହାସର ଭୂମିକା ଅବଶ୍ୟ ସୀମାବଦ୍ଧ, କିନ୍ତୁ ସେହି ପର୍ଯ୍ୟନ୍ତ ସୀମାବଦ୍ଧ ଯେ ଇତିହାସରେ ଯେଉଁ ଭୁଲ ଭଟକା ଯୋଗୁଁ ଆମର ବେଳେବେଳେ ଆମ ଇତିହାସ କଳଙ୍କିତ ହୋଇଛି ବିଭିନ୍ନ ଚରିତ୍ରମାନଙ୍କ ଦ୍ୱାରା, ଆମେ ୱି ମଷ୍ଟ ଟେକ୍ କେୟାର୍, ଆମେ ଯତ୍ନବାନ ହେବା ଯେମିତି ସେ ପ୍ରକାର ତ୍ରୁଟିର ପୁନରାବୃତ୍ତି ନ ହୁଏ। ଯଦି ଆମେ ଦେଖିବା ଭାରତର ଇତିହାସକୁ ଅନୁଧ୍ୟାନ କରିବା, ତାହେଲେ ପ୍ରାୟ ଦ୍ୱାଦଶ ଶତାବ୍ଦୀର ଶେଷ ପର୍ଯ୍ୟନ୍ତ ଭାରତ ଅତ୍ୟନ୍ତ ଏକ ଉନ୍ନତ ବିକଶିତ ରାଷ୍ଟ୍ର ଥିଲା। ଆମେ ସବୁ କ୍ଷେତ୍ରରେ ଗୋଟେ ବିକାଶ ଲାଭ କରିଥିଲୁ, ଶିକ୍ଷା, ସମାଜ, ଦର୍ଶନ, ସାହିତ୍ୟ ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ବାଣିଜ୍ୟ, ବ୍ୟବସାୟ ଏବଂ ଆମେ ଫାଇନାନ୍ସିଆଲି ବା ଇକୋନୋମିକାଲି ଭେରି ଷ୍ଟ୍ରଙ୍ଗ ଥିଲୁ, ଅତ୍ୟନ୍ତ ଦକ୍ଷ ଥିଲୁ। କିନ୍ତୁ ପ୍ରଥମେ ଆରମ୍ଭ ହେଲା, ଯଦି ଆପଣମାନଙ୍କୁ ଟିକେ ମନେ ପକାଇ ଦେବାକୁ ଚାହେଁ, ପୃଥ୍ୱୀରାଜ ଚୌହାନ ହେଉଛନ୍ତି ଭାରତର ଶେଷ ସ୍ୱାଧୀନ ରାଜା।
ଏବଂ ଯେତେବେଳେ ତାଙ୍କର ଦୁଇ ଭାଇଙ୍କ ଭିତରେ ଆସିଲା ଯୁଦ୍ଧର କଥା ଆରମ୍ଭ ହେଲା ପୃଥ୍ୱୀରାଜ ଏବଂ ଜୟଚନ୍ଦ୍ର 1191 ପ୍ରଥମ ତିରୁରି ଯୁଦ୍ଧ କାରଣ ଯାହା ହଉ ନା କାହିଁକି ଦୁଇ ଭାଇଙ୍କ ଭିତରେ ଲଢ଼େଇ ଆରମ୍ଭ ହେଲା ଯୁଦ୍ଧ ଆରମ୍ଭ ହେଲା ଏବଂ ଜୟଚନ୍ଦ୍ର ଯାଇକରି ମହମ୍ମଦ ଘୋରୀଙ୍କୁ ନିମନ୍ତ୍ରଣ କଲେ ସାନ ଭାଇକୁ ପରାସ୍ତ କରିବା ପାଇଁ ମହମ୍ମଦ ଘୋରୀ ଆସିଲେ ପ୍ରଥମ ତିରୁରି ଯୁଦ୍ଧ 1191 ଯେଉଁଥିରେ ଜୟଚନ୍ଦ୍ର ପରାଜିତ ହେଲେ ମହମ୍ମଦ ଘୋରୀ ମଧ୍ୟ ପରାଜିତ ହେଲେ ଏବଂ ମହମ୍ମଦ ଘୋରୀ ଆଫଗାନିସ୍ତାନ ପଳାଇଗଲେ ପୁଣି ପରବର୍ତ୍ତୀ ବର୍ଷ ନୂଆ ସୈନ୍ୟ ସବୁ ଧରି ନୂଆ ଅସ୍ତ୍ରଶସ୍ତ୍ର ଧରି ମହମ୍ମଦ ଘୋରୀ ପୁଣି ଆସିଲେ ପୁଣି ଜୟଚନ୍ଦ୍ରଙ୍କ ସହିତ ଯୁକ୍ତ ହେଲେ ଏବଂ ଏଥର ପୃଥ୍ୱୀରାଜ ପରାଜିତ ହେଲେ ପୃଥ୍ୱୀରାଜ ପରାସ୍ତ ହେଲେ ପରାଜିତ ହେଲେ ଏବଂ ପୃଥ୍ୱୀରାଜଙ୍କୁ ବନ୍ଦୀ କରିକି ନେଇଗଲେ ସେମାନେ ଆଫଗାନିସ୍ତାନ ଏବଂ ଇତିହାସ କହେ ଅବଶ୍ୟ ଆମେ ଯେଉଁ ଇତିହାସ ପଢ଼ୁଥିଲୁ ସେଥିରେ ଲେଖା ହେଇନି ଅନ୍ୟ ସବୁ ଇତିହାସମାନଙ୍କରେ ଲେଖା ହେଇଛି ପୃଥ୍ୱୀରାଜଙ୍କୁ ବହୁତ ଟର୍ଚର୍ କରି ବହୁତ ଅତ୍ୟାଚାର କରିକି ତାଙ୍କୁ ମାରିଥିଲେ ମହମ୍ମଦ ଘୋରୀ ଆଫଗାନିସ୍ତାନରେ ତାହେଲେ ଆମର ବିଷୟବସ୍ତୁ ସେୟା ନୁହେଁ ମୁଁ ଖାଲି ଏହା ଜଣାଇଦେବାକୁ ଚାହେଁ ଯେ 1192 ଯେତେବେଳେ ଦ୍ୱିତୀୟ ତିରୁରି ଯୁଦ୍ଧ ହେଲା ଏବଂ ପୃଥ୍ୱୀରାଜ ଚୌହାନ ପରାସ୍ତ ହେଲେ ଆମର କୁହାଯାଏ ଭାରତର ଶେଷ ସ୍ୱାଧୀନ ରାଜା ହେଉଛନ୍ତି ପୃଥ୍ୱୀରାଜ ଚୌହାନ ଏବଂ ସେଇଠୁ ଗୋଟେ ଆରମ୍ଭ ହେଲା ଡିଜେନେରେସନ୍ ଯାହାର ଓଡ଼ିଆ ତର୍ଜମା ହେଉଛି ଅବକ୍ଷୟ ଭାରତର ସାଂସ୍କୃତିକ କ୍ଷେତ୍ରରେ ଶିକ୍ଷା କ୍ଷେତ୍ରରେ ଗୋଟେ ଅବକ୍ଷୟ ଆରମ୍ଭ ହେଲା ଏବଂ ଗୋଟିଏ ବିଦେଶୀ ଆକ୍ରମଣକାରୀମାନେ ଇଏ ଭାରତକୁ ଟାର୍ଗେଟ୍ କଲେ ଜଣା ପରେ ଜଣେ ଏବଂ ମୋଗଲ ପଠାନ ହୁନ୍ ଗୋଟିକ ପରେ ଗୋଟିଏ ଜଣେ ଆସିଗଲେ ଭାରତକୁ ଏବଂ ଭାରତକୁ ଅତ୍ୟାଚାର କରିଗଲେ ଭାରତର ମେରୁଦଣ୍ଡ ଦୋହଲି ଗଲା ଯେଉଁଥିରେ ତେଣୁ ଇତିହାସ ତାର ସାକ୍ଷୀ ଯେ ଏଭଳି ଏକ ଘଟଣା ଘଟିଲା ତାର କାରଣ ହେଉଛି ଆମ ଭିତରେ ଏକତାର ଅଭାବ ଏବଂ 1192 ସଭା ଶେଷରେ ଏସବୁ ବିଦେଶୀ ଆକ୍ରମଣକାରୀମାନେ ଯେତେବେଳେ ଆସିଲେ ସଭା ଶେଷରେ ଆସିଲେ ଆମର ବ୍ରିଟିଶ ପ୍ରାୟ 1600 1947 ପ୍ରାୟତଃ 350 ବର୍ଷ ସେମାନେ ଶାସନ କଲେ ଆମ ଦେଶକୁ ଏବଂ ଯାହା କିଛି ଅବଶିଷ୍ଟ ଥିଲା ସେସବୁ ଚାଲିଗଲା ତାହେଲେ ଏ ଯେଉଁ 1192 1947 ପ୍ରାୟ 755 ବର୍ଷ 750 ବର୍ଷ ବିଦେଶୀ ଆକ୍ରମଣର ଅଧୀନରେ ଥିଲା ଭାରତବର୍ଷ ସବୁଠୁ ମଜାର କଥା ହେଉଛି ଯେ 750 ବର୍ଷ ସେମାନେ ଯେଉଁ ବିଦେଶୀ ଶାସକମାନେ ଭାରତର ସଂସ୍କୃତିକୁ ନଷ୍ଟ କରିବା ପାଇଁ ପ୍ରଚଣ୍ଡ ପ୍ରୟାସ କରିଛନ୍ତି କିନ୍ତୁ ତା ସତ୍ତ୍ୱେ ବି ଇଏ ସଂସ୍କୃତି ବିଲୁପ୍ତ ହୋଇଯାଇ ନାହିଁ ଏତେ ଶହ ବର୍ଷର ଶାସନ ପରେ ବି ଆଜି ଆମ ପାଖରେ ବେଦ ଅଛି ଉପନିଷଦ ଅଛି ଭଗବତ ଗୀତା ଅଛି ପୁରାଣ ଅଛି ଯାହା ଯାହା ଆମର ସଂସ୍କୃତିର ପରିଚାୟକ ବୋଲି ଆମେ ମାନୁ ସେସବୁ ଆମ ପାଖରେ ଅଛି କାହିଁକି ଏବଂ ତାର ଉତ୍ତର ଦେଉଛନ୍ତି ଶ୍ରୀ ଅରବିନ୍ଦ ଚମତ୍କାର ଢଙ୍ଗରେ ସେ କହୁଛନ୍ତି ତାର ଏଇଥିପାଇଁ ଭାରତର ସଂସ୍କୃତି ତିଷ୍ଠି ରହିଛି ଭାରତର ସଂସ୍କୃତି ତିଷ୍ଠି ରହିବାର ଅନ୍ୟତମ କାରଣ ହେଉଛି ଭାରତର ସଂସ୍କୃତିର ଆଧାର ହେଉଛି ଆଧ୍ୟାତ୍ମିକତା ଭାରତର ସଂସ୍କୃତିର ଆଧାର ହେଉଛି ଆଧ୍ୟାତ୍ମିକତା ତେଣୁ ଯେହେତୁ ଆଧ୍ୟାତ୍ମିକତା ଗୋଟେ ଉଚ୍ଚସ୍ତରର କଥା ଏବଂ ଇଏ ଏକ ଗଭୀର ସତ୍ୟ ୟା ଭିତରେ ରହିଛି ତେଣୁ ୟାର ବିଲୁପ୍ତି ହେବାର ଚାନ୍ସ ନାହିଁ ତେଣୁ 755 ବର୍ଷ ବା 750 ଉର୍ଦ୍ଧ ବର୍ଷ ଧରି ଆମେ ଯେହେତୁ ଏଇ କବଳରେ ରହିଛୁ ତଥାପି ବି ଆମର ସଂସ୍କୃତି ସେମିତି ବିଲୁପ୍ତ ହୋଇଯାଇନାହିଁ ତାର କାରଣ ହେଉଛି ସ୍ପିରିଚୁଆଲିଟି ଭାରତର ସଂସ୍କୃତିର ଆଧାର ଯେଉଁ ଫାଉଣ୍ଡେସନ୍ସ ଅଫ୍ ଇଣ୍ଡିଆନ୍ କଲଚର୍ ଶ୍ରୀ ଅରବିନ୍ଦଙ୍କର ଯେଉଁ ବହି ଅଛି ସେଥିରେ ସେ କହୁଛନ୍ତି ଭାରତର ସଂସ୍କୃତିର ଆଧାର ହେଉଛି ଆଧ୍ୟାତ୍ମିକତା ଯେହେତୁ ଆଧ୍ୟାତ୍ମିକତା ଜୀବନର ଗଭୀରତର ସତ୍ୟକୁ ବହନ କରେ ଏବଂ ସତ୍ୟର ବିଲୟ ନାହିଁ ସତ୍ୟର ବିଲୁପ୍ତି ନାହିଁ ତେଣୁ ସେଇଥିପାଇଁ ଆମର ସଂସ୍କୃତି ଏଯାବତ୍ ତିଷ୍ଠି ରହିଛି ଏବଂ ତିଷ୍ଠି ରହିବ ମଧ୍ୟ ଶ୍ରୀରାମଦେବ ଗୋଟେ ଜାଗାରେ କହୁଛନ୍ତି ୱି ଆର୍ ନୋ ଅର୍ଡ଼ିନାରୀ ରେସ୍ ଆମେ ସାଧାରଣ ଜାତି ନୁହୁଁ ୱି ଆର୍ ଏ ପିପୁଲ୍ ଆନ୍ସିଏଣ୍ଟ ଆଜ୍ ଆୱର୍ ହିଲ୍ସ ଆଣ୍ଡ ରିଭର୍ସ ଆଣ୍ଡ ୱି ହାଭ୍ ବିହାଇଣ୍ଡ ଅସ୍ ଏ ହିଷ୍ଟ୍ରି ଅଫ୍ ମ୍ୟାନିଫୋଲ୍ଡ ଗ୍ରେଟନେସ୍ ନଟ୍ ସର୍ପାସ୍ଡ ବାଇ ଏନି ଅଦର୍ ରେସ୍ ଇଏ ନଦୀ ଯେତିକି ପୁରାତନ ଇଏ ପର୍ବତ ଯେମିତି ପୁରାତନ
ଆମର ସଂସ୍କୃତି ଆମର ଜାତି ସେମିତି ପୁରାତନ ଏବଂ ଆମେ ଏତେ ମହାନତାକୁ ଛାଡ଼ି ଆସୁଛୁ ପଛରେ ବା ଆମର ଏ ସଂସ୍କୃତିର ପଛରେ ଏତେ ସବୁ ମହାନତା ରହିଛି ଯେ ଯେଉଁଟାକି ଅନ୍ୟ କୌଣସି ଜାତି ଅନ୍ୟ କୌଣସି ଦେଶ ତାକୁ ଅତିକ୍ରମ କରିଯାଇପାରିବ ନାହିଁ ବା ସେଭଳି ଏକ ଷ୍ଟାଚ୍ୟୁରକୁ ଆସିବା ସମ୍ଭବ ନୁହେଁ ଅନ୍ୟ ଜାତି ପ୍ରତିରେ ୱି ଆର୍ ଦି ଡିସେଣ୍ଡେଣ୍ଟସ୍ ଅଫ୍ ଦୋଜ୍ ହୁ ପରଫର୍ମଡ୍ ତପସ୍ୟା ଆଣ୍ଡ ଅଣ୍ଡରୱେଣ୍ଟ ଅନହର୍ଡ ଅଫ୍ ଅଷ୍ଟିଓରିଟିଜ୍ ଫର୍ ଦି ସେକ୍ ଅଫ୍ ସ୍ପିରିଚୁଆଲ୍ ଗେନ୍ ଆଣ୍ଡ ଅଫ୍ ଦେୟାର ଓନ୍ ୱିଲ୍ ସବମିଟେଡ୍ ଆଣ୍ଡ ଅଫ୍ ଦେୟାର ଓନ୍ ୱିଲ୍ ସବମିଟେଡ୍ ଟୁ ଅଲ୍ ଦି ସଫରିଂସ୍ ଅଫ୍ ହ୍ୱିଚ୍ ହ୍ୟୁମାନିଟି ଇଜ୍ କ୍ୟାପେବୁଲ୍ ଆମେ ହେଉଛୁ ସେଇ ବ୍ୟକ୍ତିବିଶେଷମାନଙ୍କର ଉତ୍ତରାଧିକାରୀ ଯେଉଁମାନେ ତପସ୍ୟା କରୁଥିଲେ ଆଧ୍ୟାତ୍ମିକ ଗେନ୍ କିଛି ଆଧ୍ୟାତ୍ମିକ ଫଳ ପାଇବା ପାଇଁ ସେମାନେ ତପସ୍ୟା କରୁଥିଲେ ଏବଂ ଅତ୍ୟନ୍ତ ଅନେକ କଷ୍ଟ ସ୍ୱୀକାର କରିଥିଲେ ଏବଂ ଏଇ ଯେଉଁ କଷ୍ଟ ସ୍ୱୀକାର କରିଥିଲେ ସେଇ କଷ୍ଟ ମଣିଷ ଜାତି ପାଇଁ ବା ମଣିଷ ଜାତି ସେମିତି କଷ୍ଟ ନ ପାଉ ସେଇ ଉଦ୍ଦେଶ୍ୟ ସେମାନେ ଏତେ କଷ୍ଟ ସ୍ୱୀକାର କରି ତପସ୍ୟା କରିଥିଲେ ଏବଂ ସେଇ ତପସ୍ୟା ଯେଉଁମାନେ କରିଥିଲେ ସେଇ ସନ୍ନ୍ୟାସୀମାନଙ୍କର ସେହି ମହାନ ବ୍ୟକ୍ତିମାନଙ୍କର ଆମେ ହେଉଛୁ ଉତ୍ତରାଧିକାରୀ ୱି ଆର୍ ଦି ଚିଲଡ୍ରେନ୍ ଅଫ୍ ଦୋଜ୍ ମଦର୍ସ ହୁ ଆସେଣ୍ଡେଡ୍ ୱିଥ୍ ଏ ସ୍ମାଇଲ୍ ଦି ଫ୍ୟୁନେରାଲ୍ ଫାୟାର୍ ଦ୍ୟାଟ୍ ଦେ ମାଇଟ୍ ଫଲୋ ଦେୟାର୍ ହଜବ୍ୟାଣ୍ଡ୍ସ ଟୁ ଅନଦର୍ ୱାର୍ଲ୍ଡ ଆମେ ହେଉଛୁ ସେଇ ମା'ମାନଙ୍କର ସନ୍ତାନ ଯେଉଁ ମା'ମାନେ ଦିନେ ସ୍ୱାମୀର ମୃତ୍ୟୁ ପରେ ତା'ର ଯେତେବେଳେ ଚିତା ଜଳୁଥିଲା ସେ ଚିତାଗ୍ନି ଭିତରେ ହସି ହସି ପ୍ରବେଶ କରୁଥିଲେ ହସି ହସି ତାଙ୍କୁ ବାଧ୍ୟ କରାଯାଉନଥିଲା ପରବର୍ତ୍ତୀ କାଳରେ ହୁଏତ ଡାଇଲ୍ୟୁସନ୍ ଆସିଲା ସେଇଟା ଅଲଗା କଥା କିନ୍ତୁ ହସି ହସି ସେମାନେ ପ୍ରବେଶ କରୁଥିଲେ ତା'ମାନେ ଆମେ କେଉଁ ମହାନ ଏକ ପରମ୍ପରାର ଦାୟାଦ ଆମେ ସବୁ ଚିନ୍ତା କରିବା ଦରକାର ଆମେ ଏକ ମହାନ ପରମ୍ପରାର ଦାୟାଦ ଯେଉଁ ଲୋକମାନେ ତପସ୍ୟା କରୁଥିଲେ ଆମେ ତାଙ୍କର ସନ୍ତାନ ତାଙ୍କର ଉତ୍ତରାଧିକାରୀ ଆମେ ମଧ୍ୟ ଉତ୍ତରାଧିକାରୀ ସେଇ ମା'ମାନଙ୍କର ଯିଏ ଦିନେ ହସି ହସି ସ୍ୱାମୀର ଚିତାରେ ଝାସ ଦେଉଥିଲା ଅତଏବ ୱି ଆର୍ ପିପୁଲ୍ ଟୁ ହୁମ୍ ସଫରିଂ ଇଜ୍ ୱେଲକମ୍ ଆଣ୍ଡ ହୁ ହାଭ୍ ଏ ସ୍ପିରିଚୁଆଲ୍ ଷ୍ଟ୍ରେଙ୍ଗଥ୍ ୱିଦିନ୍ ଦେମ୍ ଗ୍ରେଟର୍ ଦାନ୍ ଏନି ଫିଜିକାଲ୍ ଫୋର୍ସ ଆମେ ସେଇ ଜାତି ଆମ ପାଇଁ ଏନି ସଫରିଂ ଏନି ଯନ୍ତ୍ରଣା ଏ ଯେକୌଣସି ଯନ୍ତ୍ରଣା ଆମ ପାଇଁ ସ୍ୱାଗତ ଯୋଗ୍ୟ ଆମେ ଯନ୍ତ୍ରଣାରୁ ମୁହଁ ଫେରାଇ ନେଉନୁ ଏବଂ ଆମର ଏମିତି ଏକ ଆଧ୍ୟାତ୍ମିକ ଶକ୍ତି ଆମ ଭିତରେ ଅଛି ଯେଉଁଟାକି ଅନ୍ୟାନ୍ୟ ଅନେକ ଫିଜିକାଲ୍ ଯେଉଁ ଫୋର୍ସ ରହିଛି ଭୌତିକ ଶକ୍ତି ରହିଛି ତାଠୁ ଅନେକ ଅଧିକ ୱି ଆର୍ ପିପୁଲ୍ ଇନ୍ ହୁମ୍ ଗଡ୍ ହାଜ୍ ଚୋଜନ୍ ଟୁ ମ୍ୟାନିଫେଷ୍ଟ ହିମ୍ସେଲ୍ଫ ମୋର୍ ଦାନ୍ ଏନି ଅଦର୍ ଆଟ୍ ମେନି ଗ୍ରେଟ୍ ମୋମେଣ୍ଟସ୍ ଅଫ୍ ଆୱାର୍ ହିଷ୍ଟ୍ରି ଯେଉଁଥିରୁ ମୁଁ ପ୍ରଥମେ ଆରମ୍ଭ କରିଥିଲି ଆଲୋଚନା ଯେ ସକାଳ ଜେନ ପୁରାତନ ପଡ଼େ ଝରି ପୌଷ ପତ୍ର ବାତ୍ୟା ନିଏରେ ତଳି ହସେ ପୁଣି ଉଷା ଶୁଭେ ଆଲୋକର ଗାନ ନବନବ ରୂପେ ଭାରତ ନବନବ ରୂପେ ଏ ଭାରତ ଭୂମି ବିକଶିତ ଭଗବାନ ତେଣୁ ଆମେ ଏଭଳି ଏକ ଜାତି ଯେଉଁ ଜାତିକି ଭଗବାନ ନିର୍ବାଚନ କରିଛନ୍ତି ନିଜକୁ ଅଭିବ୍ୟକ୍ତ କରିବା ଲାଗି ନିଜକୁ ପ୍ରକାଶ କରିବା ଲାଗି ଏବଂ ଇତିହାସର ଅନ୍ୟାନ୍ୟ କୌଣସି ମୁହୂର୍ତ୍ତ ଅପେକ୍ଷା ଆମେ ଏକ ମୂଲ୍ୟବାନ ମୁହୂର୍ତ୍ତରେ ରହିଛୁ ଏକ ଏକ ଚମତ୍କାର ମୁହୂର୍ତ୍ତରେ ଆମେ ଆସିକି ପହଞ୍ଚୁ ଗୋଟେ ଡିସାଇସିଭ୍ ମୁହୂର୍ତ୍ତ ଯେଉଁଟାକି ମା' କହୁଛନ୍ତି ଇଟ୍ ଇଜ୍ ଏ ଡିସାଇସିଭ୍ ମୋମେଣ୍ଟ ଇଏ ଗୋଟେ ସିଦ୍ଧାନ୍ତମୂଳକ ସମୟ ଇତିହାସର ଏମିତି ଏକ ମୋଡ଼ରେ ଆମେ ଆସିକି ପହଞ୍ଚିଛୁ ଅବଶ୍ୟ ଆମ ଭିତରେ ଅବକ୍ଷୟ ଆସୁଛି ଆମେ କିଛି ତଳକୁ ଖସି ଆସିଛୁ କିନ୍ତୁ ସେଇଟା ଶେଷ କଥା ନୁହେଁ ସେଇଟା ବିଲକୁଲ ଶେଷ କଥା ନୁହେଁ ଯଦି ଆମେ ଭାବିବା ଯେ ଭାରତ ତା'ର ଶେଷ କଥା କହିସାରିଛି ତାହେଲେ ବିଲକୁଲ ନୁହଁ ଶ୍ରୀ ଅରବିନ୍ଦ ତା ସମ୍ପର୍କରେ କହିଛନ୍ତି ଯେ ଭାରତ ଏପର୍ଯ୍ୟନ୍ତ ତା'ର ଶେଷ କଥା କହିପାରିନାହିଁ କହିସାରିନାହିଁ ତାଙ୍କରି ଲାଙ୍ଗୁଏଜ୍ରେ ଯଦି ଆମେ କହିବା ଇଣ୍ଡିଆ ଅଫ୍ ଦି ଏଜେସ୍ ଇଜ୍ ନଟ୍ ଡେଡ୍ ନର୍ ହାଜ୍ ସି ସ୍ପୋକନ୍ ହର୍ ଲାଷ୍ଟ କ୍ରିଏଟିଭ୍ ୱାର୍ଡ଼୍ ଭାରତ ମୃତ ନୁହେଁ ଇଣ୍ଡିଆ ଇଜ୍ ଅଫ୍ ଦି ଏଜେସ୍ ଯୁଗ ଯୁଗର ଭାରତ ଶତାବ୍ଦୀ ଶତାବ୍ଦୀର ଭାରତ ବର୍ଷ ବର୍ଷର ଭାରତ ଇଏ ବିରାଟ ଏଇ ସମୟର ଭାରତ ଇଏ ମୃତ ନୁହେଁ କିମ୍ବା ସିଏ ତା'ର ଶେଷ ସୃଜନୀ କଥା କହିସାରିନାହିଁ ସି ଲିଭ୍ସ ଆଣ୍ଡ ହାଜ୍ ଷ୍ଟିଲ୍ ସମଥିଙ୍ଗ ଟୁ ଡୁ ଫର୍ ହର୍ସେଲ୍ଫ ଆଣ୍ଡ ଦି ହ୍ୟୁମାନ୍ ପିପୁଲ୍ସ ସିଏ ଏପର୍ଯ୍ୟନ୍ତ ତା'ର ପୃଥିବୀରେ ଗୋଟେ ବିରାଟ ଭୂମିକା ନେବାର ଅଛି ସେ ବିରାଟ ଭୂମିକାକୁ ସିଏ ତୁଲେଇବ କେବଳ ନିଜ ପାଇଁ ନୁହେଁ ସମଗ୍ର ବିଶ୍ୱ ପାଇଁ
ସମଗ୍ର ମାନବ ଜାତି ପାଇଁ ଏପର୍ଯ୍ୟନ୍ତ ବହୁତ କଥା ଭାରତର କରିବାର ଅଛି। ତେଣୁ ସେ ମରିନାହିଁ କିମ୍ବା ତାର ଶେଷ କଥା ସେ ବିଲକୁଲ କହିନାହିଁ। ଅତେ ସେଇ ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ ଭାରତ ବିଶ୍ୱଗୁରୁ ହେବ, ଶ୍ରୀ ଅରବିନ୍ଦ ଅନ୍ୟତ୍ର ଏତେ ଚମତ୍କାର ଢଙ୍ଗରୁ ସେ କହୁଛନ୍ତି, ଇଣ୍ଡିଆ କ୍ୟାନ୍ ନଟ୍ ପେରିସ୍, ଆୱାର ରେସ୍ କ୍ୟାନ୍ ନଟ୍ ବିକମ୍ ଏକ୍ସଟିଙ୍କ୍ଟ, ଇଏ ଭାରତ ନଷ୍ଟ ହୋଇଯିବ ନାହିଁ, ଇଏ ଭୂମି ଇଏ ଏକ୍ସଟିଙ୍କ୍ଟ ହୋଇଯିବ ନାହିଁ, ବିରଳ ହୋଇଯିବନି। ଯେମିତି ଅନେକ ଉଭେଇ ଯାଇଛନ୍ତି, ଅନେକ ଡାଇନୋସର୍ସ କିମ୍ବା ଅନ୍ୟାନ୍ୟ ଜନ୍ତୁମାନେ ଯେମିତି ଉଭେଇ ଯାଇଛନ୍ତି ପୃଥିବୀ ପୃଷ୍ଠରୁ, ସେମିତି ହେବନି ଭାରତର ଅବସ୍ଥା। ତା'ର କାରଣ ବିକଜ୍ ଏବଂ ଅଲ୍ ଦି ଡିଭିଜନ୍ସ ଅଫ୍ ମ୍ୟାନ୍କାଇଣ୍ଡ ଇଟ୍ ଇଜ୍ ଟୁ ଇଣ୍ଡିଆ ଦ୍ୟାଟ୍ ଇଜ୍ ରିଜର୍ଭଡ୍ ଦି ହାଇଏଷ୍ଟ ଆଣ୍ଡ ଦି ମୋଷ୍ଟ ସ୍ପ୍ଲେଣ୍ଡିଡ୍ ଡେଷ୍ଟିନି, ଦି ମୋଷ୍ଟ ଏସେନ୍ସିଆଲ୍ ଟୁ ଦ ଫ୍ୟୁଚର୍ ଅଫ୍ ଦି ହ୍ୟୁମାନ୍ ରେସ୍। ଯେତେ ଜାତି ଅଛନ୍ତି, ଯେତେ ଦେଶ ଅଛନ୍ତି, ୟା ଭିତରେ କେବଳ ଭାରତର ହିଁ ଗୋଟେ ଭୂମିକା, ଗୋଟେ ବିରାଟ ଭୂମିକା ରହିଛି ଏବଂ ଭାରତ ପାଖରେ ସେ ସାମର୍ଥ୍ୟ ରହିଛି ଏବଂ ଭାରତକୁ ନିର୍ବାଚିତ କରାଯାଇଛି, ଯେଉଁଥିରେ ଉଚ୍ଚତମ ଉଚ୍ଚତମ ଉଚ୍ଚତର ବି ନୁହେଁ, ଉଚ୍ଚତମ ଆଇଡ଼ିଆଲ ଆଦର୍ଶ ଏଇଠି ବିକଶିତ ହେବ ଏବଂ ମଣିଷ ଜାତିର ଭବିଷ୍ୟତ ଏଇଠି ନିର୍ଦ୍ଧାରିତ ହେବ। ଅନ୍ୟ ଅର୍ଥରେ କହିଲେ କି ଭାରତ ନିର୍ଦ୍ଧାରଣ କରିବ ମଣିଷ ଜାତିର ଭବିଷ୍ୟତ। ଯଦି ତାହା ସତ୍ୟ, ତାହେଲେ ଭାରତ ବିଶ୍ୱଗୁରୁ ନୁହେଁ କି? ଯେଉଁ ଗୋଟେ ଭବିତବ୍ୟ ଅଛି, ଯେଉଁ ବିରାଟ ଭବିତବ୍ୟର କଥା ଆମେ ଯେଉଁମାନେ ମା ଏବଂ ଶ୍ରୀ ଅରବିନ୍ଦଙ୍କୁ ବିଶ୍ୱାସ କରୁ, ଯେଉଁ ଏକ ବିପୁଳ ବିଶାଳ ଏକଦମ ବିକଶିତ ଭବିତବ୍ୟର ବାର୍ତ୍ତା ପ୍ରତିଶ୍ରୁତି ଆମକୁ ଦେଇଛନ୍ତି, ସେଇଟା ଏଇଠି ସମ୍ଭବ ହେବ, ଏଇଠି ସମ୍ଭବ ହେବ ଏବଂ ତାହା ହେଉଛି ଏକ ସ୍ପ୍ଲେଣ୍ଡିଡ୍ ଡେଷ୍ଟିନି, ଏକ ଚମତ୍କାର ନିୟତି। ପୃଥିବୀର ନିଜ ପାଇଁ ହୁଏତ ହେଇପାରେ, କିନ୍ତୁ ସେଇଟା ସମଗ୍ର ମାନବ ଜାତି ପାଇଁ ଭାରତ କରୁଛି, ନିଜ ପାଇଁ ନୁହେଁ। ଇଟ୍ ଇଜ୍ ସି ହୁ ମଷ୍ଟ ସେଣ୍ଡ ଫୋର୍ଥ ଫ୍ରମ୍ ହରସେଲ୍ଫ ଦି ଫ୍ୟୁଚର ରିଲିଜିଅନ୍ ଅଫ୍ ଦି ଏଣ୍ଟାୟର ୱାର୍ଲ୍ଡ, ଦି ଇଟର୍ନାଲ ରିଲିଜିଅନ୍ ହ୍ୱିଚ୍ ଇଜ୍ ଟୁ ହାର୍ମୋନାଇଜ୍ ଅଲ୍ ରିଲିଜିଅନ୍ ସାଇନ୍ସ ଆଣ୍ଡ ଫିଲୋସଫିଜ୍ ଆଣ୍ଡ ମେକ୍ ମ୍ୟାନ୍କାଇଣ୍ଡ ୱାନ୍ ସୋଲ୍। ଇଏ ହେଉଛି କେବଳ ଭାରତ ଯିଏ ଏଇ କଥାଟାକୁ କରିବା ପାଇଁ ସମର୍ଥ ହେବ ଏବଂ ଭାରତ ପାଖରେ ହିଁ ଏ ଜିନିଷର ସମ୍ଭାବନା ରହିଛି। ଏ ଭାରତରୁ ଏକ ମେସେଜ୍ ଯିବ, ଏକ ସନ୍ଦେଶ ଯିବ, ଯେଉଁଟାରେ ରହିଥିବ ଏକ ଫ୍ୟୁଚର ରିଲିଜିଅନ୍ ଅଫ୍ ଦି ଏଣ୍ଟାୟର ୱାର୍ଲ୍ଡ, ଏ ସମଗ୍ର ପୃଥିବୀର ଏକମାତ୍ର ଧର୍ମ ହେବ ଏବଂ ସେହି ଧର୍ମ ସେ ହେଉଛି ଇଟର୍ନାଲ ରିଲିଜିଅନ୍, ଏକ ଚିରନ୍ତନ ଧର୍ମ, ଏକ ସନାତନ ଧର୍ମର କଥା ଅନ୍ୟତ୍ର ଶ୍ରୀ ଅରବିନ୍ଦ କହୁଛନ୍ତି, ଏକ ଶାଶ୍ୱତ ଧର୍ମ। ଏବଂ ଏ ଧର୍ମ କୌଣସି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ପାଖରେ ଆବଦ୍ଧ ରହିବ ନାହିଁ, ଏ ସମଗ୍ର ମାନବ ଜାତିର ଗୋଟିଏ ଧର୍ମ ହେବ ଏବଂ ସିଏ ହେବ ଶାଶ୍ୱତ ଧର୍ମ। ଏବଂ ଇଏ ଏମିତି ଏକ ଧର୍ମ ରହିବ, ଇଏ ଧର୍ମରେ ଗୋଟେ ସମନ୍ୱୟ ଆସିବ, ଗୋଟେ ସିନ୍ଥେସିସ୍ ଆସିବ, ଗୋଟେ ସଙ୍ଗତି ଆସିବ। ତା ଭିତରେ କ'ଣ ନା ଧର୍ମ, ବିଜ୍ଞାନ ଏବଂ ଦର୍ଶନ, ଇଏ ସବୁର ଏକ ଅପୂର୍ବ ସମନ୍ୱୟ ସ୍ଥାପିତ ହେବ ଏବଂ ସମଗ୍ର ମଣିଷ ଜାତି ଗୋଟିଏ ଆତ୍ମା ହେବେ, ଆତ୍ମାର ସ୍ତରରେ ଅବସ୍ଥାନ କରିବେ। ଏବଂ ଏ କଥା କେବଳ ସମ୍ଭବ ହେବ ଭାରତବର୍ଷରେ, ଅନ୍ୟତ୍ର ନାହିଁ, ଭାରତବର୍ଷରେ ସମ୍ଭବ ହେବ। ଆପଣ ଭାରତବର୍ଷରେ ଆଉ ଟିକିଏ ପୁଣି ଥରେ ଇତିହାସକୁ ଯିବାର ପ୍ରୟାସ ମୁଁ କରିବି। ଆମେ ଯଦି ଦେଖିବା ଯେ ଯେଉଁ 1757 ପଲାଶୀ ଯୁଦ୍ଧ ହୋଇଥିଲା ଏବଂ 1757 ପରେ ପରେ ପଲାଶୀ ଯୁଦ୍ଧକୁ କୁହାଯାଏ ଆମର ସ୍ୱାଧୀନତା ସଂଗ୍ରାମର ପ୍ରଥମ ସ୍ଫୁରଣ, ତାକୁ ଦୃଢ଼ ଅବସ୍ଥାରେ ବ୍ରିଟିଶ ଦମନ କଲା ଏବଂ 1757 ପରେ ପରେ ଆମେ ଦେଖିବା ଗୋଟେ ଲଲ୍ ଆସିଲା ଏବଂ ତା'ପରେ ପରେ 1772ରେ ଜନ୍ମ ହେଉଛି ରାଜା ରାମମୋହନ ରାୟଙ୍କ। ତେଣୁ ଭାରତର ଯଦି ଗୋଟେ ରେନାସାଁ ଦେଖିବା, ଗୋଟେ ଗୋଟେ କ୍ରମନ୍ୱେଷ ଦେଖିବା 1772ରୁ 1872 ଶହେ ବର୍ଷ, କାରଣ ଭାରତର ଯେଉଁ ଅବକ୍ଷୟ ଆରମ୍ଭ ହୋଇଛି ଏ ଅବକ୍ଷୟିଷ୍ଣୁ ସମାଜରୁ ପୁଣି ଆଉ ଥରେ ଗୋଟିଏ ପରେ ଗୋଟିଏ ମନୀଷୀ ଯେଉଁ ସୃଷ୍ଟି ହେଲେ ବା ଜନ୍ମ ନେଲେ ପୃଥିବୀ ଏ ଭାରତବର୍ଷରେ, ଇଏ ପ୍ରଥମ ସ୍ଫୁରଣ ଆରମ୍ଭ ହେଲା 1772 ରାଜା ରାମମୋହନ ରାୟ ଏବଂ 1872 ଜନ୍ମ ନେଉଛନ୍ତି ଶ୍ରୀ ଅରବିନ୍ଦ। ଏଇ 1772ରୁ 1872 ଏ ଶହେ ବର୍ଷ ଭିତରେ ଅନେକ ମନୀଷୀ ଆସିଛନ୍ତି ଭାରତ ଭୂମିକି, ରାଜା ରାମମୋହନ ରାୟ, ସ୍ୱାମୀ ବିବେକାନନ୍ଦ, ରାମକୃଷ୍ଣ ପରମହଂସ,
ମୁଁ ଡିଟେଲକୁ ଯାଉନି କେଉଁ ଇୟର୍ରେ କିଏ ଜନ୍ମ ନେଇଥିଲେ, ଯଦିଓ ସେ ଲିଷ୍ଟ ବି ଅଛି, ତେଣୁ ଆମେମାନେ ସମସ୍ତେ ସେ ଭିତରେ ଅନୁଧ୍ୟାନ କରିବା। ତେଣୁ ଯେଉଁ ରେନାସାଁ ଗୋଟେ କୁହାଯାଏ, ରେନାସାଁ ଇଜ୍ ଏ ଫ୍ରେଞ୍ଚ ୱାର୍ଡ଼, ତାର ଅର୍ଥ ହେଉଛି ଗୋଟେ ଯେଉଁ ଅବକ୍ଷୟ ଆସିଗଲା ସେଇଥିରୁ ଯେତେବେଳେ ଗୋଟେ ପୁନର୍ବିକାଶ ଆରମ୍ଭ ହେବ ତାକୁ ଆମେ କହୁ ରେନାସାଁ। ଏହି ରେନାସାଁ 1772 ଆରମ୍ଭ ହେଲା ଏବଂ 1872 କଲମିନେଟ୍ କଲା ଯେତେବେଳେ ଶ୍ରୀ ଅରବିନ୍ଦ ଜନ୍ମ ନେଲେ। ଏବଂ ଶ୍ରୀ ଅରବିନ୍ଦଙ୍କର ଜନ୍ମ ଇଏ ଭାରତ ପାଇଁ ଗୋଟେ ଭଗବାନଙ୍କର ବା ଯଦି ଗୋଟେ ଆମେ କହିବା ଦିବ୍ୟ ଭୂମିରୁ ଏକ ବିରାଟ ଆଶୀର୍ବାଦ। କାରଣ ମାନବ ଜାତିକି ନୂଆ ଦିଗ୍ଦର୍ଶନ ଯେଉଁ ଆମେ ଦେଉଛୁ, ଯେଉଁ ଆମେ ଦେଖୁଛୁ, ଯେଉଁଟାକୁ ଶ୍ରୀ ଅରବିନ୍ଦ ଏବଂ ମା ଆମେ କହୁ ଆମକୁ କହିଛନ୍ତି, ସିଏ କେବଳ ଏଇଠି ସମ୍ଭବ ହେଇଛି ଭାରତବର୍ଷରେ ଏବଂ ଶ୍ରୀ ଅରବିନ୍ଦ ଦେଇଛନ୍ତି। ଏପର୍ଯ୍ୟନ୍ତ ଅନେକ ଫିଲୋସଫର, ଅନେକ ଦାର୍ଶନିକ, ଅନେକ ଚିନ୍ତାନାୟକ ପୃଥିବୀ ପାଇଁ ଗୋଟେ ଭଲ ପରିଣତିର କଥା କହିନାହାନ୍ତି। ସିଏ କହୁଛନ୍ତି ଏ ପୃଥିବୀ ଯେଉଁଭଳି ଚାଲିଛି ବା ଯେମିତି ଅବସ୍ଥାରେ ଆମେ ଆସିକି ପହଞ୍ଚିଛୁ, ଏଠି ଗୋଟେ ମଣିଷ ଜାତିର ଏକ ଉଜ୍ଜଳ ଭବିଷ୍ୟତ ରହିଛି ବା ଉଜ୍ଜଳ ଭବିତବ୍ୟ ରହିଛି, ତା ସେ କଥା ଆମେ କାହିଁ ଭାବିପାରୁନୁ। କିନ୍ତୁ ଏକମାତ୍ର ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଏ ମଣିଷ ଜାତିର ଏକ ଦିବ୍ୟ ଭବିତବ୍ୟ ରହିଛି। ବର୍ଟ୍ରାଣ୍ଡ ରସେଲ୍ ଏବଂ କାର୍ଲ ମାର୍କ୍ସ, ଅନ୍ୟାନ୍ୟ ଅନେକ ଦାର୍ଶନିକ, ବୈଜ୍ଞାନିକ ଏବଂ କିଛି ବୈଜ୍ଞାନିକ ମଧ୍ୟ ଫୋରକାଷ୍ଟ କଲେଣି ଯେ ମଣିଷ ଜାତିର ବା ଏ ସମଗ୍ର ବିଶ୍ୱବ୍ରହ୍ମାଣ୍ଡର ଏକ ଉଜ୍ଜଳ ଭବିଷ୍ୟତ ନାହିଁ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ଏକ ପ୍ରତିଶ୍ରୁତିମୟ ଭବିତବ୍ୟ ମଣିଷ ଜାତିକି ଅପେକ୍ଷା କରି ରହିଛି। ଖାଲି ମଣିଷ ଜାତି ଟିକେ ସଚେତନ ହେବ ଏବଂ ସଚେତନ ହେଲେ ସେ ଭବିତବ୍ୟ ଏଠି ଆମେ ଆମ ଏ ଭାରତ ଭୂମିରେ ଦେଖିବା ଯେ ସେ ଭବିତବ୍ୟର ରୂପରେଖ କ'ଣ। ଏବଂ ତା ସମ୍ପର୍କରେ ବହୁତ କଥା କହିଛନ୍ତି, ତା ସମ୍ପର୍କରେ ବହୁତ କଥା କହିଛନ୍ତି। ଯେଉଁ ଆମେ ହ୍ୟୁମାନ୍ ସାଇକେଲରେ ଦେଖୁଛୁ ଯେ ଶ୍ରୀ ଅରବିନ୍ଦ ଯେତେବେଳେ କହୁଛନ୍ତି ଯେ ମଣିଷ ଜାତିର ଯେଉଁ ଅବକ୍ଷୟ ଘଟିଛି, କାରଣ ଦୁଇ ଦୁଇଟା ବିଶ୍ୱଯୁଦ୍ଧକୁ ସେ ଦେଖିଛନ୍ତି। ଦୁଇ ଦୁଇଟା ବିଶ୍ୱଯୁଦ୍ଧକୁ ଆମେ ଶୁଣିଛେ ବା ପୃଥିବୀ ଅଙ୍ଗେ ନିଭେଇଛି। ପ୍ରଥମ ବିଶ୍ୱଯୁଦ୍ଧ ହେଲା ପରେ ଯେତେବେଳେ ମୃତ୍ୟୁ ସଂଖ୍ୟା ବଢ଼ିଲା, ଗୋଟେ ଲିଗ୍ ଅଫ୍ ନେସନ୍ସ ତିଆରି ହେଲା ଏବଂ ପରବର୍ତ୍ତୀ କାଳରେ ମଣିଷ ଜାତି ଭାବିଲା ଯେ ଯୁଦ୍ଧରେ ଏତେ ଧନଜୀବନ କ୍ଷୟ ହେଉଛି, ବୋଧହୁଏ ଆଉ କିଛି ଆଉ ବିଶ୍ୱଯୁଦ୍ଧ ହେବନି। କିନ୍ତୁ ତାକୁ ଖତେଇ ହେଲା ଭଳିଆ ଦ୍ୱିତୀୟ ବିଶ୍ୱଯୁଦ୍ଧଟିଏ ହେଲା ଏବଂ ଏ ଦ୍ୱିତୀୟ ବିଶ୍ୱଯୁଦ୍ଧ ପ୍ରଥମ ବିଶ୍ୱଯୁଦ୍ଧ ଅପେକ୍ଷା ଅଧିକ ଭୟଙ୍କର ହେଲା। ଅସଂଖ୍ୟ ଲୋକ ମଲେ ଏବଂ ମରିବାର ନୂଆ ନୂଆ ପ୍ରଣାଳୀ ମଣିଷ ଆବିଷ୍କାର କଲା ଏବଂ ତା'ର ମୁଖ୍ୟ ଆଇମିନ୍ ସେ ଯେଉଁ ଖଳନାୟକ ହେଲେ ଆଡଲ୍ଫ ହିଟଲର। ମଣିଷକୁ କେମିତି ମରାଯାଇପାରିବ ଏବଂ କେଉଁ ପ୍ରକାରରେ ମରାଯାଇପାରିବ ତା'ର ଉପାୟ ବାହାରିଲା। ଏସବୁ ପରେ ସ୍ୱାଭାବିକ ଏଇଟା ଗୋଟେ ମଣିଷ ଚିନ୍ତାରେ, ମଣିଷର ଚିନ୍ତା ଆଉ ଚେତନାରେ ଏଇଟା ଆସିବା ସ୍ୱାଭାବିକ ଯେ ଏମିତି କ'ଣ ସମ୍ଭବ। କିନ୍ତୁ ଆମକୁ ଶ୍ରୀ ଅରବିନ୍ଦ କହିଲେ ଏଇ ଯେଉଁ ହିଂସା ରହିଛି, ଯାହା ଯାହା ଘଟିଛି, ଇଟ୍ ଇଜ୍ ବିକଜ୍ ତା'ର କାରଣ ଶ୍ରୀ ଅରବିନ୍ଦଙ୍କୁ ପଚରାଯାଇଛି ଯେ ଏଇ ଦୁଇ ଦୁଇଟା ବିଶ୍ୱଯୁଦ୍ଧ ପରେ ସତରେ କ'ଣ ସମ୍ଭବ, କିଛି କିଛି କ'ଣ ଆଶା କରାଯାଇପାରେ ମଣିଷ ଜାତି ପାଇଁ ଗୋଟେ ପଜିଟିଭ୍ର। ଶ୍ରୀ ଅରବିନ୍ଦ କହୁଛନ୍ତି ଅଫକୋର୍ସ ନିହାତି କରାଯାଇପାରେ। ଯଦି ଆଜି ହିଂସା ଆସିଛି ତା'ର କାରଣ ହେଉଛି ମ୍ୟାନ୍ କାଇଣ୍ଡ ଇଜ୍ ଅଣ୍ଡର ଗୋଇଂ ଆନ୍ ଇଭଲ୍ୟୁସନାରୀ କ୍ରାଇସିସ୍, ମଣିଷ ଏକ ବିବର୍ତ୍ତନଗତ ସଙ୍କଟ ଭିତରେ ଦେଇ ଗତି କରୁଛି। ତେଣୁ ଯେଉଁ ବିବର୍ତ୍ତନଗତ ସଙ୍କଟ ଏଇଟା ହେଉଛି ଗୋଟେ ଟ୍ରାଞ୍ଜିସନାଲ୍ ଫେଜ୍, ବିବର୍ତ୍ତନ ଚେଞ୍ଜ ହେଉଛି, ଗୋଟେ ପରିବର୍ତ୍ତନର ବୋର୍ଡ଼ରେ ଆମେ ଠିଆ ହେଇଛେ। ତେଣୁ ଯେତେବେଳେ ଆମେ ପରିବର୍ତ୍ତନର ବା ଗୋଟେ ଇତିହାସରେ ଏମିତି ଏକ ମୋଡ଼ରେ ଆମେ ତିଆରି ହେଇଛେ ଯେଉଁଠୁ ଗୋଟେ ପରିବର୍ତ୍ତନ ଆସୁଛି, ସେ ପରିବର୍ତ୍ତନଟା ନିଶ୍ଚିତ ଭାବରେ ପେନ୍ଫୁଲ୍ ହେବ, ଏତେ ସହଜ ନୁହେଁ। ସାଧାରଣତଃ ପରିବର୍ତ୍ତନ ଯେମିତି ସମ୍ବଳ ଗୋଟେ ପ୍ରଜାପତି ହୁଏ ଏବଂ ଠିକ୍ ପ୍ରଜାପତି ହେବା ପୂର୍ବରୁ ସେ ସମ୍ବଳଟିରୁ ଖୋଳପା ଭିତରେ ପଶିଯାଏ ଏବଂ ତା ଭିତରେ ସେ ଅସଂଖ୍ୟ ଯନ୍ତ୍ରଣାର ସମ୍ମୁଖୀନ ହୁଏ, ସେ ଖାଏନି, ପିଏନି, କିଛି କରେନି ଏବଂ ତା ଭିତରେ ପର ସୃଷ୍ଟି ହୁଏ, ତା'ର ଉପର ଖୋଳପା ଛାଡ଼ିଯାଏ, ପ୍ରଚଣ୍ଡ କଷ୍ଟ ସେ ପାଏ। ଆଉ ସେହି ସମୟରେ ଯଦି ସେ ଯେଉଁ ଖୋସାଟାକୁ କିଏ ଜଣେ ନଷ୍ଟ କରିଦିଏ ତାହେଲେ ମରିଯାଏ ସମ୍ବଳଟି ଭିତରେ। କିନ୍ତୁ ସେ ଖୋସା ଭିତରେ ରହେ, କିଛିଦିନ ପରେ ଛୋଟିଆ କଣାଟିଏ ହେଇଛି, ସୁନ୍ଦର ପ୍ରଜାପତିଟିଏ ଉଡ଼ିଆସେ। ତେଣୁ ସମ୍ବଳରୁ ପ୍ରଜାପତି ଇଏ ଏକ ବିବର୍ତ୍ତନ, ଏକ ରୂପାନ୍ତର, ଯେଉଁ ଟ୍ରାନ୍ସଫର୍ମେସନ୍ର କଥା ଶ୍ରୀ ଅରବିନ୍ଦ କହୁଛନ୍ତି ସେଇଟା ସମ୍ଭବ ହେବ ଏଇଠି। ଅତଏବ ଭାରତ ହିଁ ପ୍ରକୃତରେ
ବିଶ୍ୱଗୁରୁ ଯଦି ଆମେ ମାଆଙ୍କ କଥା କହିବା ଯେ ଏ ସମ୍ପର୍କରେ ମା ମଧ୍ୟ କହୁଛନ୍ତି ଇଣ୍ଡିଆ ଇଜ୍ ଦି ଓନ୍ଲି ପ୍ଲେସ୍ ଇନ୍ ଦି ୱାର୍ଲଡ ହୁଇଚ୍ ଇଜ୍ ଷ୍ଟିଲ୍ ଆୱେର୍ ଦ୍ୟାଟ୍ ସମଥିଙ୍ଗ ଏଲ୍ସ ଦାନ୍ ମ୍ୟାଟର ଏକ୍ଜିଷ୍ଟ ମାଆ କହୁଛନ୍ତି ଭାରତ ହେଉଛି ଏକମାତ୍ର ଜାଗା ଏକମାତ୍ର ସ୍ଥାନ ଯିଏକି ସଚେତନ ଯେ କେବଳ ଜଡ଼ ନୁହେଁ ଜଡ଼ ଅପେକ୍ଷା ଅନ୍ୟ ଗୋଟେ କିଛି ଜିନିଷ ରହିଛି ଏବଂ ସେଇ ଜିନିଷଟି ହେଉଛି ମଣିଷ ଜାତିର ନିୟାମକ ଖାଲି ଜଡ଼କୁ ନେଇକି ଚଳିଲେ ହେବନି ଯେଉଁଟାକି ପାଶ୍ଚାତ୍ୟ ଦର୍ଶନ ଆମେ ଲାଇଫ୍ ଡିଭାଇନ୍ରେ ପଢ଼ୁଛେ ଯେଉଁ ଟୁ ନେଗେସନ୍ସ କଥା ଶ୍ରୀଅରବିନ୍ଦ କହୁଛନ୍ତି ଦି ମ୍ୟାଟେରିଆଲିଷ୍ଟିକ୍ ଡିନାଏଲ୍ ଦି ରିଫ୍ୟୁଜାଲ୍ ଅଫ୍ ଦି ଆସେଟିକ୍ ପ୍ରାଚ୍ୟରେ ଆସେଟିକ୍ ମାନେ ସନ୍ନ୍ୟାସୀ ରିଫ୍ୟୁଜ୍ କରୁଛି ମ୍ୟାଟରକୁ ଏବଂ ପାଶ୍ଚାତ୍ୟରେ କ'ଣ ହେଉଛି ନା ଜଡ଼ବାଦୀ ଆତ୍ମାକୁ ରିଫ୍ୟୁଜ୍ କରୁଛି ଆତ୍ମାକୁ ଗ୍ରହଣ କରୁନାହିଁ ତାହେଲେ ଏଇ ଦୁଇ ପ୍ରାନ୍ତରେ ଦୁଇଟି ପ୍ରାନ୍ତରେ ଦୁଇଟି ଯେଉଁ ରହିଛି ବିଶ୍ୱାସ ଇଏ ଦୁଇଟାକୁ ମିଶିବାକୁ ପଡ଼ିବ ମ୍ୟାଟର ସାଲ୍ ରିଭିଲ୍ ଦି ସ୍ପିରିଟ୍ ସ୍ପେସ୍ ସାବିତ୍ରୀରେ ଶ୍ରୀଅରବିନ୍ଦ ଦେଖୁଛନ୍ତି ଏବଂ ଏଇଟା ମା କହୁଛନ୍ତି ଭାରତ କେବଳ ଏ ବିଷୟରେ ସଚେତନ ଦି ଅଦର କଣ୍ଟ୍ରିଜ୍ ହାଭ୍ କ୍ୱାଇଟ୍ ଫର୍ଗଟନ୍ ଇଟ୍ ୟୁରୋପ ଆମେରିକା ଆଣ୍ଡ ଏଲ୍ସୱେୟାର ମା କହୁଛନ୍ତି ଅନ୍ୟ ଜାତିମାନେ ଏହାକୁ ଭୁଲି ସାରିଛନ୍ତି ଇଂଲଣ୍ଡ ହଉ ଆମେରିକା ହଉ ଅନ୍ୟାନ୍ୟ ୟୁରୋପିଆନ୍ କଣ୍ଟ୍ରିଜ୍ ହଉ ସେମାନେ ଭୁଲି ସାରିଛନ୍ତି ଦ୍ୟାଟ୍ ଇଜ୍ ହ୍ୱାଇ ସି ଷ୍ଟିଲ୍ ହାଜ୍ ଏ ମେସେଜ୍ ଟୁ ପ୍ରିଜର୍ଭ ଆଣ୍ଡ ଡେଲିଭର୍ ଟୁ ଦି ୱାର୍ଲଡ ଏବଂ ସେଇଥିପାଇଁ ଭାରତ ପାଖରେ ଅଛି ଏକ ସନ୍ଦେଶ ଯେଉଁଟାକୁ ସେ ସମଗ୍ର ପୃଥିବୀକୁ ଦେବ ସେ ପ୍ରିଜର୍ଭକରି ରଖିଛି ତାକୁ ସାହିତ୍ୟିକରେ ରଖିଛି ଆଣ୍ଡ ଡେଲିଭର୍ ଟୁ ଦି ୱାର୍ଲଡ ସମଗ୍ର ପୃଥିବୀକୁ ଏ ସନ୍ଦେଶ ଦେବ ବଟ୍ ଆଟ୍ ପ୍ରେଜେଣ୍ଟ ସି ଇଜ୍ ସ୍ପ୍ଲାସିଙ୍ଗ ଆଣ୍ଡ ଫ୍ଲାଉଣ୍ଡରିଙ୍ଗ ଇନ୍ ଦି ମଡ଼ଲ କିନ୍ତୁ ବର୍ତ୍ତମାନ ପଙ୍କ ଭିତରେ ଟିକେ ପଶିଛି ସେ ଝୁଣ୍ଟୁଛି ବାରମ୍ବାର ନଥିଙ୍ଗ ଇଜ୍ କଂକ୍ରିଟ୍ ନଥିଙ୍ଗ ଇଜ୍ କ୍ଲିୟର୍ କିନ୍ତୁ ଭାରତ ପାଖରେ ସେ ଜିନିଷ ରହିଛି ମା ପୁଣି କହୁଛନ୍ତି ଶ୍ରୀଅରବିନ୍ଦ ହାଜ୍ ସୋନ୍ ଦ୍ୟାଟ୍ ଦି ଟ୍ରୁଥ୍ ଡଜ୍ ନଟ୍ ଲାଏ ଇନ୍ ରନିଙ୍ଗ ଆୱେ ଫ୍ରମ୍ ଦି ଅର୍ଥ ଲାଇଫ୍ ବଟ୍ ଇନ୍ ରିମେନିଙ୍ଗ ଇନ୍ ଇଟ୍ ଶ୍ରୀଅରବିନ୍ଦ କହୁଛନ୍ତି ଯେ ଇ ପୃଥିବୀରୁ ପଳାୟନ ନୁହେଁ ଏ ପୃଥିବୀ ଭିତରେ ରହିକରି ହିଁ ଆମେ କିଛି ଗୋଟେ କରିପାରିବା ଏବଂ ଜୀବନର ଅର୍ଥ ବୁଝିବାକୁ ହେଲେ ଜୀବନର ପଳାୟନ ନୁହେଁ ବରଂ ଏ ଜୀବନ ସହିତ ସଂଶ୍ଲିଷ୍ଟ ହୋଇକି ଆମେ ଯାହା କରିପାରିବା ଏବଂ ଅନ୍ୟତ୍ର ମା ଗୋଟେ ଜାଗାରେ କହୁଛନ୍ତି ଇଣ୍ଡିଆ ହାଜ୍ ବିକମ୍ ଦି ସିମ୍ବଲିକ୍ ରିପ୍ରେଜେଣ୍ଟେସନ୍ ଅଫ୍ ଅଲ୍ ଦି ଡିଫିକଲ୍ଟିଜ୍ ଅଫ୍ ମଡ଼ର୍ନ ମ୍ୟାନ୍ କାଇଣ୍ଡ ଯଦି ବର୍ତ୍ତମାନ ଆଜିର ମଣିଷ ସମଗ୍ର ପୃଥିବୀରେ କିଛି ସମସ୍ୟା ଫେସ୍ କରୁଛି ଏଇ ସମସ୍ୟା ପ୍ରଥମେ ଭାରତରେ ହିଁ ଆସିବ ଖାଲି ସେତିକି ନୁହେଁ ଏବଂ ଏ ଭାରତରେ ହିଁ ତା'ର ସମାଧାନ ରହିଛି ଯେଉଁ ସମସ୍ୟା ଭାରତରେ ଆସିବ ସେହି ସମସ୍ୟା ସମଗ୍ର ମଣିଷ ଜାତିର ଏବଂ ସେହି ସମସ୍ୟାର ସମାଧାନ ଏଇଠି ଭାରତବର୍ଷରେ ହେବ ତେଣୁ ଭାରତବର୍ଷ ସବୁବେଳେ ହିଁ ଏବଂ ଇଏ ବିଶ୍ୱଗୁରୁ ହୋଇକରି ହୁଏତ ଅତୀତରେ ଥିଲା କିନ୍ତୁ ବର୍ତ୍ତମାନ ବି କିଛି ଅସୁବିଧା ହୋଇଯାଇ ନାହିଁ ହୁଏତ ଫର୍ ଦି ଟାଇମ୍ ବିଙ୍ଗ ଟେମ୍ପୋରାରୀ ଗୋଟେ ସାମୟିକ ଭାବରେ ଆମର କିଛି ସ୍ଖଳନ ଘଟିଛି କିନ୍ତୁ ଅଲ୍ଟିମେଟଲି ତାହା ହିଁ ସମ୍ଭବ ହେବ ଏବଂ ସିଏ ହେବ ବିଶ୍ୱଗୁରୁ ଏବଂ ଅନ୍ୟ ବିଷୟରେ ବିଶେଷ କହିବା ପ୍ରୟୋଜନ ନାହିଁ ଶ୍ରୀଅରବିନ୍ଦଙ୍କର ସ୍ୱପ୍ନ ଏବଂ ପାଗଳାମୀ ବିଷୟରେ ନିହାତି ଭାବରେ ଏଇଟା ସର୍ବତ୍ର ସବୁଠି ଆଲୋଚନା ହେଉଛି ତେଣୁ ଭାରତ ବିଶ୍ୱଗୁରୁ ହେବ ଏ ସମ୍ପର୍କରେ ଆମର ବିଶ୍ୱାସ ରହିବା ଦୃଢ଼ ହେବା ନିହାତି ଦରକାର ଏବଂ ଆମେମାନେ ପ୍ରୟାସରତ ହେବା ସେ ଦିଗରେ କେମିତି ଆମେ ଯାଇପାରିବା କେବଳ ଗୁରୁ ହେବା ଆମର ଲକ୍ଷ୍ୟ ହେବନି ସେ ଅଟୋମେଟିକାଲି ସେଇଟା ହେବ କିନ୍ତୁ ଯାହା ଆମକୁ ମା ଏବଂ ଶ୍ରୀଅରବିନ୍ଦ କହିଯାଇଛନ୍ତି ସେ ସମ୍ପର୍କରେ ଆମେ ସଚେତନ ହେବା ଏବଂ ଆମର ସାଧନା ଜାରି ରହିବ ପୁଣି ଥରେ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ବନ୍ଦେ ମାତରମ୍ ନମସ୍କାର